ଯାହାର କି ଆମେ 2 ନମ୍ବର ପେପର ପଢିବା ଆଉ 2 ନମ୍ବର ୟୁନିଟ ପଢିବା, ୟୁନିଟ ବା ଏକକ, ଯେଉଁଥିରେ ରହିଛି ସାକ୍ଷାତକାର ଓ ଭାଷଣ କଳା। ଏଇ ଆମର ଅଧ୍ୟାୟର ତାର ଶୀର୍ଷକ ହେଉଛି ଯୋଗାଯୋଗମୂଳକ ମାତୃଭାଷା, ମାନେ ଯାହା ମାଧ୍ୟମରେ ଆମେ ଯୋଗାଯୋଗ କରୁଛୁ, ଯୋଉଟାକି ଆମ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ମାଧ୍ୟମରେ ଆମେ ଆମର ଭାବ, ଆମର ଯୋଉ ଭାବ ବିନିମୟ ପାଇଁ ବିଶେଷ ସହାୟକ ହୋଇଥାଏ। ସେଇ ଅଧ୍ୟାୟରେ ଆମର ଆଜି 2 ନମ୍ବର ଏକକ ସାକ୍ଷାତକାର ଓ ଭାଷଣ କଳା, କେମିତି ଆମେ ସାକ୍ଷାତକାର ନେଇଥାଉ। ଆପଣମାନେ ଜୀବନରେ ଅନେକ ଗୁଡ଼ାଏ ସାକ୍ଷାତକାର ଦେଖିଥିବେ, କୋଉଟା ସାହିତ୍ୟିକ ସାକ୍ଷାତକାର, କୋଉଟା ଆମର ଯୋଉ ସମ୍ବାଦପତ୍ର ପାଇଁ ସାକ୍ଷାତକାର ନିଆଯାଉଛି, କୌଣସି ସାହିତ୍ୟିକ ଯୋଉ ସମ୍ମିଳନୀ ପାଇଁ ସାକ୍ଷାତକାର ନିଆଯାଉଛି, ତ ସେ ସାକ୍ଷାତକାର କେତେ ପ୍ରକାର, କ'ଣ କ'ଣ, ଆଉ ସାକ୍ଷାତକାର ନେଲା ସମୟରେ କୋଉ ସତର୍କତା ଅବଲମ୍ବନ କରିବା କଥା, ସେଇ ସବୁ ଆମେ ଏଇ ଅଧ୍ୟାୟରେ ପଢିବା। ଆଉ ଗୋଟେ ପଢିବା ଭାଷଣ କଳା, କାହିଁକି ନା ଭାଷଣ ଗୋଟେ କଳା, ଆମେ କେମିତି ଭାବରେ ଭାଷଣ ଦଉଛୁ ସେଇ ଜିନିଷଟି ଆମ ଉପରେ ନିର୍ଭର କରେ, ଯେ ପରିସ୍ଥିତି, କୋଉ ପରିସ୍ଥିତିରେ ଆମେ ରହିଛୁ ସେଇ ଅନୁଯାୟୀ ଆମର ଭାଷଣଟି ହେଇଥାଏ। ଆମର ଯଦି ଗୋଟେ ଶୋକ ସଭାକୁ ଯିବେ ଆଉ ଆପଣ ଭାରି ହାସ୍ୟରସାତ୍ମକ ଭାଷଣ ଦେବେ, ତାହେଲେ କେହି ପସନ୍ଦ କରିବେ ନାହିଁ। ଗୋଟେ ଆଧ୍ୟାତ୍ମିକ ହାସ୍ୟରସାତ୍ମକ, ବିଶେଷ ଭାବରେ ହାସ୍ୟରସାତ୍ମକ ଭାଷଣ ଦେବେ, ତାହେଲେ କେହି ପସନ୍ଦ କରିବେ ନାହିଁ। ତ ଏଇ ଭାଷଣର ଭାଷା କେମିତି ହେବା କଥା, ଭାବ କେମିତି ହେବା କଥା, ଆଉ ଭାଷଣ କହିଲା ସମୟରେ କେମିତି ଆମେ କରିବା କଥା, ସେଇ ସବୁ ଏଇ ଏକକରେ ଆମେ ପଢିବା। ତ ଏଇ ଏକକ ର ଯାହାକୁ ଆମେ ଆଲୋଚକ ହିସାବରେ ପାଇଛୁ, ସେ ହେଉଛନ୍ତି ଡକ୍ଟର ଘନଶ୍ୟାମ ଦେବ, ଯିଏକି ଆମ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ପରାମର୍ଶ ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲୁ, ଆଉ ସାର୍ ସମ୍ମତି ମଧ୍ୟ ପ୍ରଦାନ କରିଥିଲେ। ତାଙ୍କର ଅନେକ ଗୁଡ଼ାଏ ଯୋଉ ପ୍ରବନ୍ଧ, ଉଚ୍ଚକୋଟୀର ପ୍ରବନ୍ଧ, ଖୁବ୍ ସୁନାମଧନ୍ୟ ପତ୍ରପତ୍ରିକା ମାନଙ୍କରେ ପ୍ରକାଶିତ ହୋଇଛି, ଆଉ ଜଣେ ଛାତ୍ରବତ୍ସଳ ଅଧ୍ୟାପକ ହିସାବରେ ମଧ୍ୟ ତାଙ୍କର ବେଶ ପରିଚିତି ରହିଛି। ତ ମୁଁ ସାର୍ଙ୍କୁ ଅନୁରୋଧ କରିବି ତାଙ୍କର ଆଲୋଚନାଟି ଆଗେଇ ନେବେ। ଡକ୍ଟର ଘନଶ୍ୟାମ ଦେବ, ଧନ୍ୟବାଦ। ମୁଁ ଡକ୍ଟର ସୁନୀତି ଦେବତା ମ୍ୟାଡମ, ଆଜିର ଭର୍ଚୁଆଲ କ୍ଲାସକୁ ମୁଁ ଆମର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ACC ପାଠ୍ୟକ୍ରମରେ ଆମେ ଆଲୋଚନା କରିବା ଯୋଗାଯୋଗମୂଳକ ମାତୃଭାଷା ଏବଂ ସାକ୍ଷାତକାର ଓ ଭାଷଣ କଳା ଉପରେ ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ, ତେଣୁ ଯେହେତୁ ଆମେ ସମାଜରେ ରହୁଛୁ, ସମାଜରେ ବସବାସ କରୁଛୁ, ସେହି ଦୃଷ୍ଟିରୁ ସାମାଜିକ ହେଉ ବା ରାଜନୈତିକ ହେଉ ବା ଅର୍ଥନୈତିକ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି କୌଣସି ନା କୌଣସି ଅନ୍ୟମାନଙ୍କ ସାଙ୍ଗରେ ଯୋଗାଯୋଗ କରିବା, ତାହେଲେ ଆମର କହିବା ଶୈଳୀଟା, ଆମର ଯୋଉ ସାକ୍ଷାତକାର ଶୈଳୀଟା ନିଆରା ହେବା ଦରକାର। କାରଣ ତାହାରି ମାଧ୍ୟମରେ ହିଁ ଆମେ ନିଜର ବ୍ୟକ୍ତିତ୍ୱକୁ ଅନ୍ୟମାନଙ୍କ ଠାରେ ପ୍ରକାଶ କରିଥାଉ। ଏବଂ ଆମେ ଯଦି କେବଳ ଯଦି ସାକ୍ଷାତକାରର କଥା କହିବା, ତାହେଲେ ସାକ୍ଷାତକାରରେ ଜଣେ ପ୍ରଶ୍ନକର୍ତ୍ତା ଏବଂ ଉତ୍ତରଦାତା ଉଭୟଙ୍କର ଭୂମିକା ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏହି ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ସାକ୍ଷାତକାର ବିଷୟକୁ ଯଦି ଆମେ ଆଲୋଚନା କରିବା, ତାର ବିଭିନ୍ନ କୌଶଳକୁ ଆମେ ଦେଖିବା, ଏବଂ ତାର କୌଶଳ ଗୁଡିକ ହେଲା ଯେ ଜଣେ ପ୍ରଶ୍ନକର୍ତ୍ତା ଏକାଧିକ ଲୋକଙ୍କୁ ସାକ୍ଷାତକାର ନେଇପାରେ ଏବଂ ଏକାଧିକ ବ୍ୟକ୍ତିବିଶେଷ ଜଣଙ୍କର ସାକ୍ଷାତକାର ନେଇପାରନ୍ତି। ଠିକ ସେହିପରି ସାକ୍ଷାତକାର ଦେବା ବ୍ୟକ୍ତି ଅଭିଜ୍ଞ ଥିବାର କଥା ହେଇଥିବାର କଥା, ଗୋଟେ ଜଣେ ସମ୍ମାନନୀୟ ସମାଜରେ ଜଣେ ସମ୍ମାନନୀୟ ବ୍ୟକ୍ତି ହେଇଥିବାର କଥା, ଜଣେ ଉଚ୍ଚ ପଦ ମଧ୍ୟ ପାଇଥିବାର କଥା, ତାଙ୍କର ଅଭିଜ୍ଞତା ଥିବାର କଥା, ଏବଂ ଯିଏ ସାକ୍ଷାତକାର ନେଉଛି ପ୍ରଶ୍ନକର୍ତ୍ତା, ସେ ସେହି ସମୟରେ ସାକ୍ଷାତକାର ନେବା ସମୟରେ ନମ୍ର ଏବଂ ଭଦ୍ର ମଧ୍ୟ
ହୋଇଥିବା ଦରକାର। ସାକ୍ଷାତକାରରେ ଉଭୟ ପ୍ରଶ୍ନକର୍ତ୍ତା ଏବଂ ଉତ୍ତରଦାତା ଉଭୟଙ୍କର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସାକ୍ଷାତକାରଟିକୁ ଦୁଇ ଭାଗରେ ବିଭକ୍ତ କରାଯାଏ ବା ଦୁଇ ପ୍ରକାର ଭାବରେ ନିଆଯାଇଥାଏ। ଗୋଟିଏ ହେଲା ପରୋକ୍ଷ ଏବଂ ଆଉ ଗୋଟିଏ ହେଲା ପ୍ରତ୍ୟକ୍ଷ। ପରୋକ୍ଷ କ'ଣ? ପରୋକ୍ଷ ହେଲା ଯେ ଆମେ ଯଦି ଜଣେ ଜଣେ ଯିଏ ସାକ୍ଷାତକାର ନେଉଛି ସେଇ ଜଣେ ବ୍ୟକ୍ତି ବିଶେଷ ଜଣେ ଯଦି ଡାଇରେକ୍ଟଲି ସିଧାସଳଖ ଯଦି ତାଙ୍କ ପାଖକୁ ନ ଯାଇ କୌଣସି ଫୋନ୍ ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ ଯୋଗାଯୋଗ କରିକି ତାଙ୍କଠୁ ସାକ୍ଷାତକାର ନିଏ ସେଟା ହେଲା ପରୋକ୍ଷ ସାକ୍ଷାତକାର। କିନ୍ତୁ ଆମେ ଯଦି ସିଧାସଳଖ ତାଙ୍କ ପାଖକୁ ଯିବା ତାଙ୍କ ସାଙ୍ଗରେ ଅଙ୍ଗାଙ୍ଗୀ ଭାବରେ ସାମ୍ନାସାମ୍ନି ଭାବରେ ସାକ୍ଷାତକାର ତାଙ୍କର ନେବା ସେଟା ହେଲା ପ୍ରତ୍ୟକ୍ଷ ସାକ୍ଷାତକାର। ଆପଣମାନେ ମନେ ରଖନ୍ତୁ ପରୋକ୍ଷ ସାକ୍ଷାତକାର ଏବଂ ପ୍ରତ୍ୟକ୍ଷ ସାକ୍ଷାତକାର ଏ ଦୁଇଟା ସାକ୍ଷାତକାର। ଏବଂ ଆଉ ଗୋଟେ କଥା କହିବି ଏ ଜାଗାରେ ଯେ ଅନେକ ସମୟରେ କ'ଣ ହୁଏ ସାକ୍ଷାତକାର ନେଲା ବେଳକୁ ଆମକୁ ଅନେକ ଗୁଡ଼ିଏ ଜିନିଷକୁ ଧ୍ୟାନ ରଖିବାକୁ ପଡ଼େ। ଆମେ ଯାହାଙ୍କର ସାକ୍ଷାତକାର ନେଉଛେ ଆପଣମାନେ ଜାଣି ରଖିଥିବେ ଯାହାଙ୍କର ସାକ୍ଷାତକାର ନେଉଛି ସେ ଜଣେ ନିଶ୍ଚିତ ରୂପେ ଗୋଟେ ସମ୍ମାନନୀୟ ବ୍ୟକ୍ତି ବିଶେଷ ହେଇଥିବେ ସମାଜର ଏବଂ ଯୋଉ ସାକ୍ଷାତକାର ଆମେ ନେବା ତାର ଯୋଉ ନିଷ୍କର୍ଷ ବାହାରିବ ଯୋଉ ଫଳ ବାହାରିବ ସେ ସାକ୍ଷାତକାରରେ ଯାହା ଆଲୋଚନା ହେବ ସେଇ ବିଷୟଟିକୁ ଆମେ ସମାଜରେ ଉପସ୍ଥାପନ କରିବା ସମାଜକୁ ଆମେ ଦେଖେଇବା ସମାଜ ଆଗରେ ଆମେ ତାକୁ ପ୍ରଦର୍ଶାଇବା ଏବଂ ଏପରି ଆମେ ସେଇ ସାକ୍ଷାତକାରଟିକୁ ଆମେ ଗୋଟେ ନିଷ୍କର୍ଷ ନେବା ତାହା ଭ୍ରମାତ୍ମକ ନ ହୋଇଥିବ ତାହା କ'ଣ ହେଇଥିବ ସମାଜର କେମିତି ଭଲ ଉଦ୍ଦେଶ୍ୟରେ ସେଟା କାମ ଦେବ ସେଇ ଉଦ୍ଦେଶ୍ୟକୁ ନେଇକି ଆମେ ସାକ୍ଷାତକାର ନେବା। ଧରନ୍ତୁ ଆପଣ ଜଣଙ୍କର ସାକ୍ଷାତକାର ନେଲେ ଆପଣଙ୍କ ଠୁ ସେ ସିନିୟର ହେଇଥିବେ ଆପଣ ଏମିତି ପ୍ରଶ୍ନ କରିବେ ନାହିଁ ଯଦ୍ୱାରା ତାଙ୍କ ସେ ଚିନ୍ତାରେ ପଡ଼ିବେ କି ଆପଣଙ୍କ ଉପରେ କ୍ରୋଧିତ ହେବେ। ଆପଣ ଅତି ସରଳ ଭାବରେ ଅତି ନିରାଡମ୍ବର ଭାବରେ ଅତି ଖୋଲା ଭାବରେ ତାଙ୍କ ସହିତ ନମ୍ର ଭାବରେ ଭଦ୍ର ଭାବରେ ଆପଣ ତାଙ୍କ ସହିତ ବାର୍ତ୍ତାଳାପ କରିବେ। ସାକ୍ଷାତକାର ତ କୁହାଯିବନି ବାର୍ତ୍ତାଳାପ, ବାର୍ତ୍ତାଳାପ ସାକ୍ଷାତକାର ଅନ୍ୟ ନାମ ହେଲା ବାର୍ତ୍ତାଳାପ। ବାର୍ତ୍ତାଳାପ ମାଧ୍ୟମରେ ହିଁ ଆପଣ ଭଲ ଭାବରେ ସାକ୍ଷାତକାରଟିକୁ ନେଇପାରିବେ ଏବଂ ଆପଣ ଯାହା ଆଶା କରୁଛନ୍ତି ସେ ବ୍ୟକ୍ତି ବିଶେଷଙ୍କ ଠାରୁ ଆପଣ ତାହା ପାଇପାରିବେ। ଏଇଟା ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ, ସାକ୍ଷାତକାର ହେଲା ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆପଣମାନେ ଜାଣିଥିବେ ବିଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତକାର ନିଆଯାଏ। ଗୋଟେ ହେଲା ଧରନ୍ତୁ ସମାଜରେ କୌଣସି ଅର୍ଥନୀତି ଉପରେ କିଛି ଅସୁବିଧା ହେଲା କି ଅର୍ଥନୀତି ଉପରେ ଗୋଟେ ବିଚାର ବିମର୍ଶ ନିଆଗଲା ଜଣଙ୍କ ପାଖକୁ, ତ ଆମେ କ'ଣ କରିବା ଜଣେ ଅର୍ଥନୀତିଜ୍ଞ ପାଖକୁ ଯିବାକୁ ପଡ଼ିବ, ଆମକୁ ତାଙ୍କର ସାକ୍ଷାତକାର ନେବାକୁ ପଡ଼ିବ। ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାର ଯୋଉ ବିଶେଷଜ୍ଞ ଅଛନ୍ତି ତାଙ୍କଠୁ ହିଁ ସେହି ବିଷୟ ଉପରେ ଆମେ ସାକ୍ଷାତକାର ନେଇପାରିବା। ଅର୍ଥନୀତି ଉପରେ ଅର୍ଥନୀତିଜ୍ଞ, ଭାଷା ଉପରେ ଯଦି କିଛି ଅସୁବିଧା ହେଲା ଭାଷାବିତ୍ ଉପରେ ଭାଷାବିତ୍ଙ୍କର ସାକ୍ଷାତକାର ନେଇପାରିବା। ଠିକ ସେହିପରି ଆମେ ଯଦି କୌଣସି ସମାଜ ଉପରେ ସମାଜ ତତ୍ତ୍ୱବିତ୍ଙ୍କର ସାକ୍ଷାତକାର ନେଇପାରିବା। ତ ବିଭିନ୍ନ ପ୍ରକାର ବିଭାଗ ଅଛି ଏବଂ ସେହି ବିଷୟରେ ଯାହାଙ୍କର ଅଭିଜ୍ଞତା ଅଛି ଆମେ ତାଙ୍କର ସାକ୍ଷାତକାର ନେଇପାରିବା। ସେଟା ପ୍ରତ୍ୟକ୍ଷ ଭାବରେ ନେଉ ବା ପରୋକ୍ଷ ଭାବରେ ନେଉ। ଠିକ ସେହିପରି ଆମେ ଯେତେବେଳେ ସାକ୍ଷାତକାର ନେବା ସେହି ସମୟରେ ଗୋଟେ କଥା ଆପଣମାନେ ଜାଣିଥିବେ ଯେ ସାଙ୍ଗରେ ନେଇକିରି ଯିବା କ'ଣ ବିଭିନ୍ନ ପ୍ରକାର ମେଟେରିଆଲ୍ସ ଗୁଡ଼ାକ, ଟେପ୍ ରେକର୍ଡ ହେଲା, ଖାତା ହେଲା, କଲମ ହେଲା, ଏସବୁ ନେଇକି ଯିବା ଏବଂ ସାକ୍ଷାତକାର ନେବା। ଯାହାଙ୍କର ସାକ୍ଷାତକାର ନେବା, ସାକ୍ଷାତକାର ନେଲା ପରେ ବହୁତ ଜିନିଷ ଏଡିଟ୍ କରାଯାଏ, କେତେ ଜିନିଷକୁ ବାଦ ଦିଆଯାଏ, କେତେ ଜିନିଷ ରଖାଯାଏ, ସେଇ ଜିନିଷକୁ ଆମେ ଲକ୍ଷ୍ୟ କରିବା। ଆପଣମାନେ ଯଦି ଯାହାଙ୍କର ସାକ୍ଷାତକାର ନେଉଛନ୍ତି ସେ ଯଦି ତାଙ୍କର ମଧ୍ୟ କେତେ କାଂଶରେ ପରାମର୍ଶ ନିଆଯାଏ ଯେ କେଉଁ ଜିନିଷକୁ ରଖିବା କେଉଁ ଜିନିଷ କାଟିବା, ଦରକାର ପଡ଼ିଲେ ବିଭିନ୍ନ ପ୍ରକାର ଫଟୋ ଚିତ୍ର ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେମାନେ ସାକ୍ଷାତକାର ନେଇପାରିବା ଏବଂ
ଟିଭି କୁ ବା ଖବର କାଗଜରେ ଆମେ ଦେଇପାରିବା। ଏବଂ ସବୁବେଳେ ଦୃଷ୍ଟି ରଖିବା ଯେତେବେଳେ ଆମେ ସାକ୍ଷାତକାର ନଉଛେ ସେଟା ସିଧା ସଳଖ ଭାବରେ ସମାଜ ଉପରେ ପ୍ରଭାବିତ କରେ। ସେ ସାକ୍ଷାତକାର ଆପଣ କିଭଳି ଭାବେ ସାକ୍ଷାତକାର ନେବେ, କୋଉ ଉଦ୍ଦେଶ୍ୟରେ ସାକ୍ଷାତକାର ନେବେ ଏବଂ ସେ ଭିତରେ ଆଲୋଚନା ହେଇଥିବାର ବିଷୟଟା କେମିତି ଥିବାର କଥା, ସେଇ ସବୁ ସମସ୍ତ ବିଷୟକୁ ଆପଣମାନେ ଏମିତି ଭାବରେ ଉପସ୍ଥାପନ କରିବେ ସମାଜ ଆଗରେ ଯାହା ସମାଜର ଗୋଟେ ଭଲ ହେବ, ମଙ୍ଗଳ ହେବ, ସମାଜ ତାକୁ ଗ୍ରହଣ କରିବ। ଆପଣମାନେ ଜାଣିଥିବେ ଯେତେବେଳେ ଭାରତ ସ୍ୱାଧୀନ, ଭାରତ ଯେତେବେଳେ ସ୍ୱାଧୀନ ହେଇନଥିଲା ସେଇ ସମୟର କଥା, ବିଭିନ୍ନ ସେ ସମୟରେ ଯୋଗାଯୋଗ ସେଭଳି ଭାବରେ ସୁଦୃଢ଼ ନଥିଲା। ସେ ସମୟରେ କଣ ହଉଥିଲା, କେତେ କାଂଶରେ କୋଉ କ୍ୱଚିତ ଜାଗାରେ ପ୍ରେସ ଥିଲା, ଯୋଉଟାକି ଗୋଟେ ଗୋଟେ ପେଜର ଗୋଟେ ଛପା ହେଇକି ବିଭିନ୍ନ ଲୋକଙ୍କୁ ବଣ୍ଟା ହଉଥିଲା ଏବଂ ସେଇ ଜିନିଷ ପଢିକି ଲୋକେ କଣ କରୁଥିଲେ, ତାଙ୍କ ଭିତରେ ଗୋଟେ ଦେଶାତ୍ମକ ଭାବନା ଆସୁଥିଲା। ଆପଣ ଭାବନ୍ତୁ ତ ସେ ଲେଖାରେ କେତେ ଦମ ଥିଲା, କେତେ ଦୃଢ଼ତା ଥିଲା ଲେଖାରେ, ତ ଜଣେ ଖଣ୍ଡିଏ ପଢି ଦେଇକି ନିଜକୁ ଉତ୍ସର୍ଗ କରୁଥିଲା, ତ ସେଟା ଗୋଟେ ସମୟ ଥିଲା। ତ ଆମେ ଗୋଟେ ଏଇ ସମୟରେ ଯୋଉ ଟେକ୍ନିକାଲ ଟେକ୍ନୋଲୋଜି ସମୟରେ ଆମେ କଣ କରିବା, ସାକ୍ଷାତକାର ଯେତେବେଳେ ନେବା ଆମେ ଭାବି ଚିନ୍ତିକି ନେବା। ବିଭିନ୍ନ ପ୍ରକାର ସମାଜରେ ବିଭିନ୍ନ ପ୍ରକାର ଗୋଷ୍ଠୀର ବ୍ୟକ୍ତି ବିଶେଷ ରହୁଛନ୍ତି, ଏବେ ଏଭଳି ଆମେ ଉପସ୍ଥାପନାକୁ ଦେଖିକିରି ନେବା ଯେଭଳି ସମାଜରେ କିଛି ବିଶୃଙ୍ଖଳିତ ନ ହବ, କିଛି ଅସୁବିଧା ନ ହବ, ସେ ଆମର ସାକ୍ଷାତକାର ମାଧ୍ୟମରେ କାହାରି କିଛି ଅସୁବିଧା ନ ହବାର କଥା, ଏସବୁକୁ ଦୃଷ୍ଟିରେ ଦେବାର କଥା। ଆଚ୍ଛା ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆମେ ଯେତେବେଳେ ସାକ୍ଷାତକାର ନେବା, ସାକ୍ଷାତକାର ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କେମିତି କରିବା, ସାକ୍ଷାତକାର ନେବା ପୂର୍ବରୁ ଆମେ କଣ କରିବା, ଯାହାଙ୍କର ସାକ୍ଷାତକାର ନିଆଯାଉଛି ସେ ଏକ ନିର୍ଦ୍ଦିଷ୍ଟ ବିଷୟ ସମ୍ପର୍କରେ କେତେ ମାତ୍ରାରେ ଅବଗତ ତାହା ଆମେ ଜାଣିବାକୁ ପଡ଼ିବ ଆମକୁ। ଧରନ୍ତୁ ଆପଣ ଗୋଟେ କ୍ରିକେଟ ଉପରେ ସାକ୍ଷାତକାର ନେଲେ, ଯାହାଙ୍କୁ କ୍ରିକେଟ ବାବଦରେ ସି ଅକ୍ଷର ଜଣା ନଥିବ, ତାଙ୍କୁ ଯଦି ଆମେ କ୍ରିକେଟ ବାବଦରେ ବିରାଟ କୋହଲି ବାବଦରେ ଯଦି ପଚାରିବା ଜାଣିବେ, ଧୋନି ବାବଦରେ ପଚାରିବା ଜାଣିବେ, ଜାଣିବେ ନାହିଁ। ତ ଆମେ କଣ କରିବା, ଯୋଉ ବ୍ୟକ୍ତି ବିଶେଷ ସେହି ବିଷୟରେ ଅଭିଜ୍ଞ ଥିବେ ସେହି ବ୍ୟକ୍ତି ବିଶେଷଙ୍କଠୁ ହିଁ ଆମେ ସେହି ସାକ୍ଷାତକାର ସେହି ବିଷୟରେ ନେବା, ତାହେଲେ ଯାଇ ସେହି ସାକ୍ଷାତକାର ଗୋଟେ ସୁଫଳ ପାଇବା। ଏହା ହେଲା ତାର ଗୋଟେ ପୂର୍ବ ପ୍ରସ୍ତୁତି ଯେ ଆମେ ଯାହାଙ୍କର ସାକ୍ଷାତକାର ନେବା ସେ ବ୍ୟକ୍ତି ସେ ବିଷୟରେ କେତେ ଅବଗତ ଅଛନ୍ତି, କେତେ ଜାଣିଛନ୍ତି, ଏଇଟା ହେଲା ଫାଷ୍ଟ ଷ୍ଟେଜ। ଦ୍ୱିତୀୟତଃ ହେଲା ଯେ ସାକ୍ଷାତକାର ନେବା ବ୍ୟକ୍ତିଙ୍କ ଯୋଗ୍ୟତା କେତେ ଅଛି, ତାଙ୍କ ସେଇ ବିଷୟରେ ଅଭିଜ୍ଞତା କେତେ ଅଛି, ତାଙ୍କର କୃତିତ୍ୱ କେତେ ଅଛି, କାରଣ ଯାହା ତାହାଙ୍କର ଯଦି ସାକ୍ଷାତକାର ନେବା ତାଙ୍କୁ ଯଦି ସମାଜ ଜାଣିନଥିବ ଲାଭ କ'ଣ, ସେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇଥିବାର କଥା, ଯଦ୍ୱାରା ତାଙ୍କର କଥାକୁ ମାନ୍ୟ କରାଯିବ ବା ସମାଜ ଗ୍ରହଣ କରିବ। ତାପରେ ଆଉ ଗୋଟେ କଥା ହେଲା, ସାକ୍ଷାତକାର ନେବା ସଡନ୍ଲି ସିଧାସଳଖ ଗଲେ ହବ ନାହିଁ, ସାକ୍ଷାତକାର ଯେତେବେଳେ ନେବା ତାର ପୂର୍ବରୁ ଆମେ ତାଙ୍କ ସହିତ ଯୋଗାଯୋଗ କରିବା, ତାଙ୍କୁ ଖବର ଦେବା, ଉଦ୍ଦେଶ୍ୟ କହିବା ଯେ ସାର୍ ଆପଣଙ୍କର ସାକ୍ଷାତକାର ନେବା ପାଇଁ ଆମେ ଚାହୁଁଛୁ, ତାଙ୍କର ପରାମର୍ଶ ନେବା। ଆଗରୁ ପୂର୍ବ ପ୍ରସ୍ତୁତି, ସାକ୍ଷାତକାର ପୂର୍ବ ପ୍ରସ୍ତୁତି ହେଲା ଯେ ତାଙ୍କ ସହିତ ଯୋଗାଯୋଗ କରିବା। ଦୁଇ ନମ୍ବର ହେଲା କ'ଣ, ଯାହାଙ୍କ ଠାରୁ ସାକ୍ଷାତକାର ଗ୍ରହଣ କରାଯିବ ତାଙ୍କ ସହିତ ନିର୍ଦ୍ଧାରିତ ଗୋଟେ ସମୟଟେ ନେବା, ମାଗିବା ସମୟ ଏବଂ ସ୍ଥାନ, ସେ ଯୋଉ ଜାଗାରେ କମ୍ଫର୍ଟେବୁଲ, ଯୋଉ ଜାଗାରେ ସେ ନିଜକୁ ଭଲ ତାମାନେ କମ୍ଫର୍ଟେବୁଲ ମନେ କରିବେ ସେଇ ଜାଗାକୁ ଆମେ ତାଙ୍କୁ କହିବା। ଏଇଟା ନୁହେଁ ଯେ ଆମେ ଆପଣ ଆସିବେ ସାର୍ ଆମ ଘର ଅଛି ନା ଆମର ଷ୍ଟୁଡିଓ ଅଛି ଆପଣ ଆସିବେ ସାକ୍ଷାତକାର, ନାହିଁ, ସେ ତାଙ୍କୁ ଯୋଉ ଜାଗା ସୁଇଟେବୁଲ ଲାଗିବ, ତାଙ୍କୁ ଯୋଉ ଜାଗା ଭଲ ଲାଗିବ ଆମେ ତାଙ୍କ ହିଁ ପରାମର୍ଶ ନେବା। ସେ ଯଦି କହିବେ ମୁଁ ଯିବି ଠିକ ଅଛି, ନାଇଁ ତମେ ଆସ ଘରକୁ ଠିକ ଅଛି, ତାହେଲେ ଯାଇ ଆମେ ସାକ୍ଷାତକାର ନେବା ବ୍ୟକ୍ତିଙ୍କର ଭାବନାକୁ ଆମେ ସମ୍ମାନ ଦେବା, ବୁଝିହେଲା। ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ସାକ୍ଷାତକାର ଯିବାକୁ ବାହାରିବା, ତା ପୂର୍ବର କଥା ଏଇଟା, ସାକ୍ଷାତକାର ନେବା ପୂର୍ବର କଥା, ଆମେ ସାଙ୍ଗରେ ଟେପ୍ ରେକର୍ଡ ଅଡିଓ
ପାଇଁ ଯୋଉ ରେକର୍ଡିଂ କରାଯାଏ, ଭିଡ଼ିଓ କ୍ୟାମେରା, ଟିପା ଖାତା, ଏସବୁ ନିଶ୍ଚିତ ଭାବରେ ନେବା, କାରଣ ଏଇଟା ହେଉଛି ଆମର ପ୍ରମାଣ ଯାହାକୁ ଆମେ ଆବଦ୍ଧ କରି ଆଣିବା, ପୁଣି ତାହାକୁ ପରବର୍ତ୍ତୀ ସମୟରେ ବିଭାଜନ କରିକି ଆମେ ପ୍ରସ୍ତୁତ କରିବା ସାକ୍ଷାତକାରଟିକୁ। ଏଇଟା ହେଲା ସାକ୍ଷାତକାର ନେବା ପୂର୍ବରୁ କେତୋଟି ଜାଣି ରଖିବାର କଥା। ଆଚ୍ଛା, ସାକ୍ଷାତକାର ନେବାର ପୂର୍ବର କଥା ହେଲା ଏସବୁ ମନେ ରଖିଲେ। ସାକ୍ଷାତକାର ନେବା ସମୟର କଥା, ଯେତେବେଳେ ଚାଲିଛି ପ୍ରୋସେସିଂ ଚାଲିଛି, ସାକ୍ଷାତକାର ଯେତେବେଳେ ଆମେ ନେଉଛେ ସେଇ ସମୟରେ କ'ଣ କରିବା, କେତୋଟି ଜାଣି ରଖିବାର କଥା ହେଲା। ସର୍ବପ୍ରଥମେ ମନେ ରଖିବାକୁ ହେବ ଯେ ସାକ୍ଷାତକାର ନେବା ସମୟରେ ସାକ୍ଷାତକାରୀ ଏବଂ ଯାହାଙ୍କ ଠାରୁ ସାକ୍ଷାତକାର ଗ୍ରହଣ କରାଯିବ ଉଭୟଙ୍କ ଭିତରେ ଯଦି ବିରକ୍ତି ଭାବ, ବେପରୁଆ ଭାବ, ଅହଂକାର, ଅଭଦ୍ରାମୀ ଭଳି କେତେକ ଆଚରଣ ଦେଖାଯାଏ, ତେବେ ତାହା ସାକ୍ଷାତକାର ସମ୍ପୂର୍ଣ୍ଣ ଭାବେ ବିଶୃଙ୍ଖଳିତ କରିଥାଏ। ଫଳରେ ପ୍ରସାରଣ ବେଳେ ପାଠକ ବା ଦର୍ଶକଙ୍କୁ ଉଚିତ ଖୋରାକ ଯୋଗାଇବା ବଦଳରେ ଏକ ଭ୍ରମାତ୍ମକ ତଥ୍ୟ ଯୋଗାଇଥାଏ। ବୁଝିହେଲା, ଆମେ ଯେତେବେଳେ ସାକ୍ଷାତକାର ନେଉଛେ ସେହି ପରିବେଶ ଯେମିତି ବିଶୃଙ୍ଖଳିତ ନ ହୁଏ, ବା ଯାହାଙ୍କଠୁ ଆଶା କରୁଛୁ ସାକ୍ଷାତକାର ତାଙ୍କୁ କୌଣସି ଏଭଳି ପ୍ରଶ୍ନ ଆମେ ନ କରିବା ଯଦ୍ୱାରା ତାଙ୍କର ଚିନ୍ତା ବଢ଼ିଯିବ ବା ସେ ବିରକ୍ତି ଭାବ ପୋଷଣ କରିବେ। ବୁଝିହେଲା, ଏଟା ଗୋଟେ ସାକ୍ଷାତକାର ନେବା ସମୟର ଉଦାରତା, ତାର ବିଶେଷ ଗୋଟେ ଗୁଣ ଏଟା। ବୁଝିହେଲା। ଆଚ୍ଛା, ସାମ୍ନାସାମ୍ନି ବସିଥିବା ବ୍ୟକ୍ତିଙ୍କୁ ନିଜର ମତ ଦେବା ପାଇଁ ପର୍ଯ୍ୟାପ୍ତ ସମୟ ଦେବା। ଯେତେବେଳେ ଆମେ ଯାହାଙ୍କଠୁ ଆମେ ଆଶା କରୁଛୁ, କିଛି ପ୍ରଶ୍ନ କରୁଛୁ, ସଡନ୍ କହିଲେ ଗୋଟେ ପ୍ରଶ୍ନଟେ, ହଁ ଠିକ ଅଛି ଠିକ ଅଛି, ତାପରେ ଏହାର ପ୍ରଶ୍ନ ନାହିଁ, ଆମେ ସବୁବେଳେ ସାକ୍ଷାତକାରକୁ ଗୋଟେ ବାର୍ତ୍ତାଳାପ ଉଦ୍ଦେଶ୍ୟରେ ଗ୍ରହଣ କରିବା। ଗୋଟେ ଆଲୋଚନା ହଉଛି, ଗୋଟେ ନିଜ ଭିତରେ ଗୋଟେ କଥାବାର୍ତ୍ତା ହଉଛି, ସେଭଳି ମନୋଭାବ ରଖିଲେ ଯାଇ ସେ ସାକ୍ଷାତକାରଟା ଅତି ଫଳପ୍ରଦ ହେଇପାରିବ। ବୁଝିହେଲା। ଆମକୁ ସବୁବେଳେ ମନେ ରଖିବାକୁ ହେବ ଯେ ସାକ୍ଷାତକାରର ପ୍ରକୃତ ଉଦ୍ଦେଶ୍ୟ ହେଲା ଯେ ଏହା ସମାଜ ଉପରେ ତାର ପ୍ରଭାବ ପଡ଼େ, ସମାଜ ସେ ଦେଖିକି ତାର ଆଗ ପଛ ବିଚାର କରିକି ସମାଜ ତାକୁ ହିଁ ଗ୍ରହଣ କରେ, ଏବଂ ସେ ପ୍ରକାର ଭାବରେ ସମାଜ ସେ ବ୍ୟକ୍ତି ବିଶେଷଙ୍କର ବା ସେ ବିଷୟ ଉପରେ ସେ ଆକ୍ଷେପ କରିଥାଏ, ଏଇଟା ତାର ଉଦ୍ଦେଶ୍ୟ। ଆପଣ ମାନେ ଆଜିକାଲି ସମୟ ହେଲା ଟେକ୍ନୋଲୋଜି ସମୟ, ଆମେ ଜଣେ କହିଲେ ଯେତେ ଗ୍ରହଣ କରୁନା, ଟିଭି ଯଦି କହିଲା, ରେଡିଓ ଯଦି କହିଲା, ମୋବାଇଲ ଯଦି କହିଲା, ତାର କଥାକୁ ବେଶୀ ଗ୍ରହଣ କରୁଛି। ତ ଆମେ ଯେତେବେଳେ ପ୍ରସାରଣ କରିବା ସେହି ସାକ୍ଷାତକାରଟିକୁ ଏମିତି ଭାବରେ ପ୍ରସାରଣ କରିବା ଯଦ୍ୱାରା ସମାଜ ତା ଦ୍ୱାରା ଉପକୃତ ହେଇପାରିବ, ଆଦୃତ ହେଇପାରିବ, ଫଳପ୍ରଦ ହେଇପାରିବ, ସମାଜରେ କିଛି ଭଲ ପ୍ରଭାବ ପଡ଼ିପାରିବ, ସେହି ଉଦ୍ଦେଶ୍ୟ ନେଇକି ଆମେ ସାକ୍ଷାତକାର ନେବା। ଆଚ୍ଛା, ଆଉ ଗୋଟେ ଆପଣମାନଙ୍କୁ କହୁଛି, ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ବେଳେବେଳେ କ'ଣ ହୁଏ, ଏଇଟା ତ ଗୋଟେ ବିଶେଷଜ୍ଞଙ୍କର କଥା ହେଲା, ଆମେ କେତେବେଳେ ଗୋଟେ ଗୋଟେ ସମାଜରେ ଗୋଟେ ଗୋଟେ କ'ଣ ହୁଏ, ଗୋଟେ ଅଜବ ଧରଣର ଗୋଟେ ଘଟଣା ଘଟେ। ମୁଁ ଆପଣଙ୍କୁ ଉଦାହରଣ ଦଉଛି, କୋଉ ପ୍ରକାର ଘଟଣା, ଧରନ୍ତୁ ସମାଜରେ ତ ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର ଘଟଣା ଗୁଡାକ ଘଟୁଛି, କିଏ ଯଦି ଯୌନ ନିର୍ଯାତନା ହଉଛି, କିଏ ପୋଲିସ ଦ୍ୱାରା ନିର୍ଯାତନା ହଉଛି, କିଏ ବରିଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ନିର୍ଯାତନା ହଉଛି, ହେଲା, ତ ଏମିତି ଧରଣର ଯଦି ଆମେ ଯଦି ସାକ୍ଷାତକାର ନେବା, ଧରନ୍ତୁ ଆପଣ ବାଇକ୍ରୁ ପଡ଼ିଗଲେ ରାସ୍ତାରେ, କୌଣସି କାରଣବଶତଃ ଆପଣ ପଡ଼ିଗଲେ, ଆପଣଙ୍କୁ ଯାଇକି ସିଧାସାଧା କହିପାରିବେ କି ଆପଣଙ୍କୁ କେମିତି ଲାଗୁଛି, ଆପଣ କେମିତି ଏଇଟା ଏସବୁ ଏଇଟା ଗୋଟେ ସାକ୍ଷାତକାରର ଏଇଟା ଗୋଟେ ଭଲ କଥା ନୁହେଁ। ତ ଏହାର ମଧ୍ୟ ବିଭିନ୍ନ ପ୍ରକାର ତାର ନିୟମ ଅଛି, ଏହି ପ୍ରକାର ବାତାବରଣରେ ଆମେ କିଭଳି ଭାବରେ ସାକ୍ଷାତକାର ନେବା ତାର ଅଲଗା ପ୍ରକାର କୌଶଳ ଅଛି। ତାର କୌଶଳ କ'ଣ, ନା ଆପଣ କ'ଣ କରିବେ ଯେ ଏପରି ଘଟଣାରେ ପୀଡ଼ିତ ଥିବା ବ୍ୟକ୍ତି ସହ ସମ୍ବେଦନଶୀଳ ଆଚରଣ କରିବା କଥା ନୁହେଁ, ତାମାନେ ଯାଇକିରି ସଡନ୍ ଯାଇକିରି କେମିତି ଅଛ କ'ଣ ନ କହିକି ତାଙ୍କୁ ଅନାବଶ୍ୟକ ପ୍ରଶ୍ନ ନ ପଚାରିକି କ'ଣ କରିବା, ତାଙ୍କୁ ଗୋଟେ ମାନବୀୟ ଦୃଷ୍ଟିକୋଣ ରହେ, ପହିଲା ପ୍ରଥମେ ତାଙ୍କ ସାହିରେ ଆମେ ଅନ୍ତରଙ୍ଗ ହେବା, ତାଙ୍କୁ ସେଇ ଘଟଣା ବାବଦରେ ଆମେ ତାଙ୍କୁ ବୁଝାଇବା, ତାଙ୍କ ସହିତ ଆନ୍ତରିକତା ଅର୍ପଣ କରିବା,
ପ୍ରଥମ କଥା ଏଇଟା ହେଲା। ଗୋଟେ ଉଦାହରଣ ଦଉଛି ଆପଣଙ୍କୁ ଯୋଉ କହିଲେ ଦୁର୍ଘଟଣାର କଥା, ଠିକ ସେହିପରି ଯେତେବେଳେ ପୀଡିତ ଜଣକ କଥାବାର୍ତ୍ତାରେ ତୁମ ସହ ପୁରାପୁରି ଯେତେବେଳେ ମଜିଯିବ, ଯେତେବେଳେ ଜଣେ ଘଟିତ ହେଇଛି ଘଟଣାରେ ତାଙ୍କ ଆନ୍ତରିକତା ତମେ ଦେଖେଇବ, ଆନ୍ତରିକତାରେ ଯେତେବେଳେ ସେ ଆପଣଙ୍କୁ ଭରସା କରିବ ଆପଣଙ୍କ ଉପରେ, ସେ ଯଦି ଗୋଟେ ମାନବୀୟତା ଦୃଷ୍ଟିଭଙ୍ଗୀରେ ହଁ ବୋଲି ସେ ଯଦି ନିଜକୁ ଯଦି ବିଶ୍ୱାସ କରିବ, ତାହେଲେ ଯାଇ ଆପଣ କିଛି ପଚାରି ପାରିବେ ସେଇ ସମୟରେ, ବୁଝିହେଲା। ଆଚ୍ଛା ଆପଣ ଆମମାନଙ୍କୁ କହୁଛି ଯେ ଏଟା ଗୋଟେ କେତେଟା କୌଶଳ କଥା କହିଲି, ଏବଂ ସାକ୍ଷାତକାର କେତେ ପ୍ରକାର ଓ କଣ କଣ ସେ ବିଷୟରେ ଏବେ ଆମେ ଆଲୋଚନା କରିବା। ଦେଖନ୍ତୁ ସାକ୍ଷାତକାର ବିଭିନ୍ନ ପ୍ରକାର ନେଇ ନିଆଯାଇଥାଏ, ମୁଁ ଯାହା ସବୁ କହିଲି ସାକ୍ଷାତକାର, ଆପଣମାନେ ଏଟା ସାମ୍ବାଦିକ ମାନେ ବା ବିଭିନ୍ନ ପ୍ରକାର ଯୋଉ ରିସର୍ଚ୍ଚ କରନ୍ତି ଗବେଷଣା କରନ୍ତି ସେ ଉଦ୍ଦେଶ୍ୟରେ ମୁଁ କହିଲି ଯାହା ସାକ୍ଷାତକାର କଥା କହିଲି, ଏବଂ ତାର ପ୍ରକାର ଭେଦ ଉପରେ ଆମେ ଆଲୋଚନା କରିବା। ସାକ୍ଷାତକାରର କେମିତି ସାକ୍ଷାତକାର ନିଆଯାଏ, ବିଭିନ୍ନ ପ୍ରକାର ସାକ୍ଷାତକାର ନିଆଯାଏ, ମୁଁ ଗୋଟେ ଗୋଟେ କରି କହିବି। ଗୋଟେ ହେଲା ବୃତ୍ତିଗତ ସାକ୍ଷାତକାର, ଗୋଟେ ହେଲା ବୃତ୍ତିଗତ ସାକ୍ଷାତକାର, ଆଉ ଗୋଟେ ହେଲା କଣ ସାରସ୍ୱତ ସାକ୍ଷାତକାର, ତିନି ନମ୍ବର ହେଲା କଣ ବିଶେଷଜ୍ଞଙ୍କ ସାକ୍ଷାତକାର, ଫୋନ ସାକ୍ଷାତକାର, ସୌଜନ୍ୟ ମୂଳକ ସାକ୍ଷାତକାର, ବିଭିନ୍ନ ପ୍ରକାର ସାକ୍ଷାତକାର ନିଆଯାଇଥାଏ, ଆକସ୍ମିକ ସାକ୍ଷାତକାର। ଆମେ ଗୋଟେ ପର୍ଯ୍ୟାୟ ଅନୁଯାୟୀ ଗୋଟେ ଗୋଟିକୁ ଆଲୋଚନା କରିବା କୋଉ ସାକ୍ଷାତକାର କେମିତି ନିଆଯାଏ। ପ୍ରଥମେ ମୁଁ କହିଲି କଣ ବୃତ୍ତିଗତ ସାକ୍ଷାତକାର, ବୃତ୍ତିଗତ ସାକ୍ଷାତକାର କଣ, ବୃତ୍ତିଗତ ସାକ୍ଷାତକାର ହେଲା ଇଂଲିଶରେ ଆମେ ଇଣ୍ଟରଭ୍ୟୁ କହୁ, ଏହାର ଆବଶ୍ୟକତା ଆପଣମାନେ ଜାଣିଛନ୍ତି ଏବେକାର ସମୟରେ ଇଣ୍ଟରଭ୍ୟୁର ଗୁରୁତ୍ୱ କେତେ ଅଛି। ଆମେ ବିଭିନ୍ନ ପ୍ରକାର ନିଯୁକ୍ତି କ୍ଷେତ୍ରରେ ବିଭିନ୍ନ ସରକାରୀ ହଉ କିମ୍ବା ବେସରକାରୀ ହଉ ବିଭିନ୍ନ କ୍ଷେତ୍ରରେ ଆମେ କ'ଣ କରୁ ସାକ୍ଷାତକାର ଦେବାକୁ ପଡ଼େ ଆମକୁ, ତ ଆମେ ସେହି ସାକ୍ଷାତକାରକୁ କେମିତି ଭାବରେ ସୁଫଳ କରିବା, କେମିତି ଭାବରେ ନିଜକୁ ପ୍ରିପେୟାର କରିବା, କେମିତି ପ୍ରସ୍ତୁତ କରିବା ସେ ଉପରେ ଆମେ ଟିକେ ଆଲୋଚନା କରିବା। ଆଚ୍ଛା ବୃତ୍ତିଗତ ସାକ୍ଷାତକାର ଆମେ କ'ଣ ଧ୍ୟାନ ଦେବା, ଏହା ସବୁବେଳେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରକାଶିତ କରିଥାଏ। ଯେତେବେଳେ ଆପଣ କୌଣସି ନିଯୁକ୍ତି କ୍ଷେତ୍ରରେ ସାକ୍ଷାତକାର ଦେବା ପାଇଁ ଯାଉଛନ୍ତି, ଆପଣଙ୍କର ବ୍ୟକ୍ତିତ୍ୱକୁ ସାକ୍ଷାତକାର ମାଧ୍ୟମରେ ଯୋଉ ବୋର୍ଡ ଥାନ୍ତି, କମିଟି ଥାନ୍ତି, ଯୋଉମାନେ ଆପଣଙ୍କର ସାକ୍ଷାତକାର ନେବେ, ସେମାନେ ଆପଣଙ୍କର ସାକ୍ଷାତକାର ମାଧ୍ୟମରେ ହିଁ ଆପଣଙ୍କୁ ଜାଣିପାରିବେ, ଆପଣଙ୍କର ଜ୍ଞାନ କେତେ ଦୂର ଅଛି, ଆପଣଙ୍କର ସାମାଜିକ ଜ୍ଞାନ, ଅର୍ଥନୈତିକ ଜ୍ଞାନ ବା ସେହି ବିଷୟ ଉପରେ ଆପଣଙ୍କର ଜ୍ଞାନ କେତେ ଅଛି ସେ ବିଷୟ ଉପରେ ସେମାନେ ଜାଣିପାରିବେ। ତ ଏଥି ନିମନ୍ତେ ଆମକୁ ନିଶ୍ଚିତ ଭାବରେ କିଛି ନା କିଛି ପ୍ରସ୍ତୁତି କରିବାକୁ ପଡ଼ିବ, ଏବଂ ତାହା କ'ଣ ସେ ସବୁ ହେଲା ଯେ କେତେକ କ୍ଷେତ୍ରରେ କ'ଣ ହୁଏ, ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଦେଇଥିବେ, ବହୁତ ଗୁଡ଼ାଏ ଦେଇଥିବେ, କେତେକ କ୍ଷେତ୍ରରେ କ'ଣ ହୁଏ ଯେ ରିଟିନ୍ ଲିଖିତ ପରୀକ୍ଷା ଏବଂ ମୌଖିକ ପରୀକ୍ଷା ଭାବାବୟସ ଉଭୟ ଥାଏ। ଏହା ଯଦି 70% ମାର୍କ ଥିବ ତା 20% ମାର୍କ ଥିବ ଆମର ମୌଖିକ ପରୀକ୍ଷାରେ ଭାବାବୟସରେ। ଆଉ ଗୋଟେ ଗୋଟେ କ୍ଷେତ୍ରରେ କ'ଣ ହୁଏ, କେବଳ ସାକ୍ଷାତକାର କରାଯାଏ, କେବଳ ଇଣ୍ଟରଭ୍ୟୁ କରାଯାଏ, ସେ ଜାଗାରେ ଲିଖିତ ପରୀକ୍ଷା ନଥାଏ। ତ ଯୋଉ ଜାଗାରେ ଉଭୟ ଥାଏ, ଲିଖିତ ପରୀକ୍ଷା ମଧ୍ୟ ଥାଏ ଏବଂ ମୌଖିକ ପରୀକ୍ଷା ମଧ୍ୟ ଥାଏ, ଆପଣ ଭାବିବେନି ଯେ 70% ତ ମୁଁ ଲିଖିତ ପରୀକ୍ଷା ଦେଇଦେଲି ଆଉ 20% କ'ଣ ଅଛି, ନା ସେ ଜାଗାରେ ମଧ୍ୟ ମୌଖିକ ପରୀକ୍ଷାର ଭାବାବୟସର ବହୁତ ମର୍ଯ୍ୟାଦା ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ କେତେ ମାତ୍ରାରେ କହିପାରୁଛନ୍ତି, କୋଉ ପ୍ରକାର ଆପଣ ସେ ବିଷୟକୁ ପ୍ରକାଶ କରିପାରୁଛନ୍ତି, ଆପଣଙ୍କର ଜ୍ଞାନ କେତେ ସେ ବିଷୟରେ, ସେଟା ନିତାନ୍ତ ଜାଣିବା ଆବଶ୍ୟକ। ତ ଆମେ କାହାକୁ ଏଡ଼େଇ ଦେଇପାରିବାନି, ନା ଲିଖିତ ପରୀକ୍ଷାକୁ ନା ମୌଖିକ ପରୀକ୍ଷାକୁ, ଉଭୟ ବହୁତ ଗୁରୁତ୍ୱପୂର୍ଣ୍ଣ, ବୁଝିହେଲା। ଆଚ୍ଛା ଆଉ ଗୋଟେ କଥା କହିବି, ଯେତେବେଳେ କେବଳ ସାକ୍ଷାତକାର କଥା କହୁଛି,
ଏଇଟା ତ ଲିଖିତ ମୌଖିକ କଥା ଗଲା, କେବଳ ସାକ୍ଷାତକାର କଥାରେ କ'ଣ ହୁଏ? ଆପଣମାନେ ଜାଣିଥିବେ ବହୁତ କମ୍ପାନୀ, ବହୁତ ଯୋଉ ଶିଳ୍ପ ଅଛି ବା ବିଭିନ୍ନ ଅନୁଷ୍ଠାନ ଗୁଡାକ ଅଛି, ବିଭିନ୍ନ ପ୍ରୋଜେକ୍ଟ ଗୁଡାକ ଆସେ, ତ ସେ ଜାଗାରେ କ'ଣ ହୁଏ? ସେ ଜାଗାରେ ଲିଖିତ ପରୀକ୍ଷା ଦେବାକୁ ପଡ଼େ ନାହିଁ। ସେ ଜାଗାରେ କ'ଣ ହୁଏ, ସେ ପ୍ରୋଜେକ୍ଟର ଯିଏ ହେଡ୍ ଥିବ, ଚିଫ୍ ଥିବ, ସେ ଜଣକୁ ସାକ୍ଷାତକାର ମାଧ୍ୟମରେ ସିଲେକ୍ସନ୍ କରିବେ, ମନୋନୀତ କରିବେ। ସେଟା ହେଲା ଏକକାଳୀନ ସାକ୍ଷାତକାର, ସେଥିରେ ଲିଖିତ ପରୀକ୍ଷା ନଥାଏ, ସେଥିରେ କେବଳ ସାକ୍ଷାତକାର ଥାଏ। ସାକ୍ଷାତକାର ମାଧ୍ୟମରେ ହିଁ ସେ ପ୍ରୋଜେକ୍ଟ ଉପରେ କିଏ କାମ କରିବ ସେ ପ୍ରୋଜେକ୍ଟ କର୍ତ୍ତା ନିର୍ଦ୍ଧାରଣ କରନ୍ତି। ଏଟା ହେଲା ଦୁଇ ପ୍ରକାର କଥା ହେଲା। ଆଚ୍ଛା, ଆଉ ଗୋଟେ କଥାକୁ ଯିବା ଆମେ, ଯେତେବେଳେ ଆମେ ବୃତ୍ତିଗତ ସାକ୍ଷାତକାର କଥା ଚାଲିଛି, ଆଲୋଚନା ଚାଲିଛି, ଆମେ କିଭଳି ଭାବରେ ପ୍ରସ୍ତୁତ ହେବା ବୃତ୍ତିଗତ ସାକ୍ଷାତକାରରେ? ପ୍ରଥମେ ଆମେ ମନେ ରଖିବେ ଯେ ସାକ୍ଷାତକାର ଯିବା ପୂର୍ବରୁ ଶାରୀରିକ ଓ ମାନସିକ ଉଭୟ ସ୍ତରରେ ପ୍ରସ୍ତୁତ ହୋଇଥିବା ଭଲ। କନଫିଡେନ୍ସ ଯୋଉ କହନ୍ତି, ଉଭୟ ଶାରୀରିକ ମଧ୍ୟ ଏବଂ ମାନସିକ ମଧ୍ୟ, ଏଇଟା ମୁଁ ଆଲୋଚନା କରୁଛି ବୃତ୍ତିଗତ ସାକ୍ଷାତକାର ବିଷୟରେ। ଆମକୁ ଉଭୟ ଶାରୀରିକ ବାବଦରେ ମଧ୍ୟ ଆଉ ମାନସିକ ମାଧ୍ୟମରେ ମଧ୍ୟ ଦୃଢ଼ ହେବାକୁ ପଡ଼ିବ, ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯିବା ସାକ୍ଷାତକାର ପାଇଁ ଯିବା ବେଳେ ଅନ୍ତତଃ ପରିଷ୍କାର ପରିଚ୍ଛନ୍ନ ପୋଷାକ ପରିଧାନ କରିବା ଆବଶ୍ୟକ, ଏଟା ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ଦିଗ ହେଲା, ନିଜର ସମସ୍ତ ତଥ୍ୟ ବା ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧୀୟ କାଗଜପତ୍ର ପ୍ରସ୍ତୁତ କରି ନିଜ ସାଙ୍ଗରେ ନେବା ନିତାନ୍ତ ଆବଶ୍ୟକ, ନିତାନ୍ତ ଜରୁରୀ। ଆପଣ ରାସ୍ତାରେ ଯାଇଥିବେ, ଅଧା ବାଟରେ ଦେଖିବେ ଗାଡି ଆପଣଙ୍କର ଡକୁମେଣ୍ଟସରେ କାଷ୍ଟ କାଷ୍ଟ ସାର୍ଟିଫିକେଟ୍ ନଥିବ, ମେଟ୍ରିକ ସାର୍ଟିଫିକେଟ୍ ନଥିବ, ଆପଣଙ୍କର ମାଇଣ୍ଡ ଖରାପ ହେଇଯିବ, ପୁଣି ମାନସିକ ଦୁଶ୍ଚିନ୍ତା ଆସିବ। ତ ଏସବୁ ପ୍ରାକ୍ ପ୍ରସ୍ତୁତି ଆମକୁ ଯେତେବେଳେ ବୃତ୍ତିଗତ ସାକ୍ଷାତକାର ଯିବାକୁ ପଡ଼ୁଛି, ହେଲା। ଆଉ ଗୋଟେ ଦିଗ ହେଲା, ସାକ୍ଷାତକାର ପ୍ରକୋଷ୍ଠରେ ହସ ହସ ମୁହଁରେ ପ୍ରବେଶ କରି ଉପସ୍ଥିତ ମାନଙ୍କୁ ଯଥାସମ୍ଭବ ସମ୍ମାନ ଜ୍ଞାପନ କରିବା ଉଚିତ, ହସ ହସ ମୁହଁରେ, ସ୍ମାଇଲିଂ ଫେସ୍ରେ। ଏଇଟା ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ରାଗିକି ଅଭିମାନ କରିକି ମୁହଁ ଫୁଲେଇକି ଆପଣ ଗଲା ରାତିରେ କ'ଣ କରିଥିଲେ ସେଟା ଭୁଲିଯିବେ ଟୋଟାଲି। ଆପଣ ଗୋଟେ ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣ ଭାବିବେନି ଯେ ଆପଣ ସାରଳା ଦାସ, ଆପଣ ଯାଇକିରି କହିଦେବେ ମୋତେ ମନୋନୀତ କରିଦେବେ। ଆପଣଙ୍କର ଭଳିଆ ଆଉ ଅନେକ ଶହ ଶହ ପିଲା ସାକ୍ଷାତକାର ପାଇଁ ଆସିଥିବେ, ତ ଆପଣଙ୍କୁ ସବୁ କ୍ଷେତ୍ରରେ ଏକ୍ସପ୍ରେସନ୍, ଫେସିଆଲ ଏକ୍ସପ୍ରେସନ୍ ଠୁ ନେଇକି ଆପଣଙ୍କର ଜ୍ଞାନ ଠୁ ନେଇକି ଆପଣଙ୍କର ପରିଧାନ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ମାର୍ଜିତ ରହିବାର କଥା, ବୁଝିହେଲା। ଆଉ ଗୋଟେ ଦିଗ ହେଲା, ଯଥାସମ୍ଭବ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା ଆବଶ୍ୟକ, ଯଥାସମ୍ଭବ ସବୁ ପ୍ରଶ୍ନ ତ ଉତ୍ତର ଦେଇ ହେବନି, କିନ୍ତୁ ଯଥାସମ୍ଭବ ଯଦି ଯୋଉ ପ୍ରଶ୍ନ ଆପଣ ଉତ୍ତର ଦେଇ ନ ପାରିଲେ ଚୁପ୍ ରହିବା ଆବଶ୍ୟକ ନୁହେଁ, ତାକୁ ଏଡ଼େଇ ଦେବେ। ମୁଁ ଜାଣିନି କି ବିଷୟରେ ମୋର ଟିକେ ଅଭିଜ୍ଞତା ନାହିଁ, ଏଭଳି ଭାବରେ କହିଦେବେ, ଚୁପଚାପ ବସିବେ ନାହିଁ। ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଜାଣୁନାହାନ୍ତି ଆପଣ ଚୁପଚାପ ବସିବେନି, ଆପଣ ଏଡ଼େଇ ଦେବେ, କ୍ଷମା କରିବେ ସାର୍ ମୁଁ ବାବଦରେ ଟିକେ ଅବଗତ ନାହିଁ। ବାସ୍, ଏଇଟା ହେଲା ଆଉ ଗୋଟେ ଦିଗତା। ଆଉ ଗୋଟେ ଦିଗକୁ ଯିବା ଯେ ଉତ୍ତର ଦେବା ବେଳେ ସିଧାସଳଖ ପ୍ରଶ୍ନକର୍ତ୍ତାଙ୍କ ମୁହଁକୁ ଚାହିଁ ଉତ୍ତର ଦେବା ଭଲ। ଆମେ ଯେତେବେଳେ ପ୍ରଶ୍ନକର୍ତ୍ତା ଆପଣ ଆମମାନଙ୍କୁ ପ୍ରଶ୍ନ କରିବେ, ଯୋଉ ବୋର୍ଡ ବସିଥିବେ, ଯୋଉ ଚାରିଜଣ ନା ପାଞ୍ଚ ଜଣ ନା ଛଅ ଜଣ ବସିଥିବେ, ତାଙ୍କ ସାମ୍ନାସାମ୍ନି ଆମେ ଚାହିଁବା, ଆମର ସେ ଜାଗାରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଆମର ଅଙ୍ଗଭଙ୍ଗୀ ଉପରେ। ଧରନ୍ତୁ ଆପଣଙ୍କୁ ପ୍ରଶ୍ନ ପଚାରିଲେ, ଆପଣ ସେ ଜାଗାରେ ମୁଣ୍ଡ କୁଣ୍ଡେଇବେ ନାହିଁ, ଏମିତି କରିବେ ନାହିଁ, କି ଉପରକୁ ଚାହିଁବେ ନାହିଁ, କି ଏମିତି ଏ ପ୍ରକାର ବାତାବରଣ ଏଇଟା ବିଶୃଙ୍ଖଳିତ କରିଥାଏ। ତାଙ୍କର ଯୋଉ ବିଚାରଧାରା ଆପଣଙ୍କ ଉପରେ ଥିବ, ତାଙ୍କର ଅଲଗା ପ୍ରକାର ବିଚାରଧାରା ଆସିବ, ବୁଝିହେଲା। ପୁରା ସ୍ମାର୍ଟନେସ୍ ଥିବ, ଷ୍ଟେଟ୍ ଥିବେ, ଆପଣ ଯାହା ପ୍ରଶ୍ନ କରିବେ ସିଧାସଳଖ ଉତ୍ତର ଦେବେ, ଏବଂ ଯାହା ନ ଜାଣିବେ ତାକୁ ଏଡ଼େଇ ଦେବେ, ଜାଣିନି କି ଅବଗତ ନାହିଁ ବୋଲି କହିଦେବେ ସେ ବାବଦରେ,
ବୁଝିହେଲା। ଆଉ ଗୋଟେ ଦିଗ ହେଲା ସାକ୍ଷାତକାର, ବୃତ୍ତିଗତ ସାକ୍ଷାତକାର ଆମେ ଆଲୋଚନା କରୁଛେ, ବୃତ୍ତିଗତ ସାକ୍ଷାତକାର ଆଉ ଗୋଟେ ଦିଗ ହେଲା ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନକୁ ମନ ଦେଇ ଶୁଣି ଭାବି ଚିନ୍ତି ଯଥାସମ୍ଭବ ଉତ୍ତର ଦେବା, ଉତ୍ତର ଦେବା ଉଚିତ। ଭାବି ଚିନ୍ତି ଯାହା ପଚାରୁଛନ୍ତି ସେ ବିଷୟରେ ଆମେ କହିବା, ଅନ୍ୟ ଏପଟ ସେପଟ ଏ କଥା ଆପଣଙ୍କୁ ଫକୀରମୋହନ ବାବଦରେ ପଚାରିବେ, ଆପଣ ଫକୀରମୋହନ ବାବଦରେ ନ କହିକି ଗଙ୍ଗାଧର ଆଡକୁ ପଳେଇବେ, ଗଙ୍ଗାଧର ମେହେରଙ୍କ ପାଖକୁ, ସେଟା ନୁହେଁ। ଯାହା ଆପଣଙ୍କୁ ପଚାରିବେ ସେ ବିଷୟରେ ହିଁ ଆପଣ କହିବେ ସିଧାସଳଖ, ବୁଝିହେଲା। ଆଉ ଗୋଟେ ଦିଗକୁ ଯିବା, ପ୍ରଶ୍ନର ଭୁଲ ଉତ୍ତର ଦେବା ଅପେକ୍ଷା ଉତ୍ତର ନ ଦେଇ ଏଡ଼େଇ ଯିବା ଭଲ। ସବ ଜାଣତା ଭଳିଆ ଆମେ ସେ ଭିତରେ ପ୍ରକାଶ କରିବା ନାହିଁ, ନିଜକୁ ଶୃଙ୍ଖଳିତ ରଖିବା, ନିଜକୁ ଗୋଟେ ଡିସିପ୍ଲିନ ମେଣ୍ଟେନ କରିବା। ଧରନ୍ତୁ ଜାଣିନଥିବେ ସେ ବିଷୟରେ, ଆପଣଙ୍କୁ ଜାଣି କହିବାର କିଛି ଆବଶ୍ୟକତା ନାହିଁ, ଆପଣ ସେ ବିଷୟରେ ଏଡ଼େଇ ଦେଇପାରିବେ। ଓଭର ସ୍ମାର୍ଟ କେତେବେଳେ ଆମେ ଆଚରଣ କରିବା ନାହିଁ ସେ ଜାଗାରେ, ହେଲା। ଆଉ ଗୋଟେ ଦିଗ ହେଲା ସାକ୍ଷାତକାର ସମୟରେ କ୍ରୋଧ ଓ ବିରକ୍ତିର ବଶବର୍ତ୍ତୀ ନ ହୋଇ ଅତି ଭଦ୍ର ଭାବରେ ଉତ୍ତର ଦେବା ଆବଶ୍ୟକ। କ୍ରୋଧ ଏବଂ ବିରକ୍ତି ଭାବ ଆପଣଙ୍କୁ ସେ ଯେକୌଣସି ଭାବରେ ପ୍ରଶ୍ନ ପଚାରି ପାରନ୍ତି, ଯେକୌଣସି ଆପଣ ସେ ଯଦି ସେ ସମୟରେ ଯଦି ସଟମ୍ପର ହେବେ, ଯଦି ବିରକ୍ତି ଭାବ ପୋଷଣ କରିବେ, ସେଟା ଠିକ କଥା ନୁହେଁ। କାରଣ ଆପଣଙ୍କ ସାମ୍ନାରେ ଯେଉଁମାନେ ବସିଛନ୍ତି ସେମାନେ ବିଶେଷ ଅଭିଜ୍ଞତା ଥିବା ବ୍ୟକ୍ତି ବିଶେଷ ଗୁଡ଼ା, ସେମାନେ ଆପଣଙ୍କର ସବୁ ପ୍ରକାର ପରୀକ୍ଷା କରିପାରନ୍ତି, ଆପଣଙ୍କର ଧୈର୍ଯ୍ୟ କେତେ ଅଛି, ଆପଣଙ୍କର ସହନଶୀଳତା କେତେ ଅଛି, ଆପଣଙ୍କର ସମସ୍ତ, ଆପଣ ଯେତେବେଳେ ଭିତରକୁ ପ୍ରବେଶ କରିବେ, ପ୍ରବେଶ କରିବାଠୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ଆପଣଙ୍କର ସବୁ କଥାକୁ ସେମାନେ ଲକ୍ଷ୍ୟ କରିବେ, ପରିଧାନ, ଆପଣଙ୍କର ମାନସିକତା, ଆପଣଙ୍କର ଧୈର୍ଯ୍ୟର ସୀମା, ଆପଣ କୋଉ ସବୁ ପ୍ରକାର ପରୀକ୍ଷା କରିବେ ସେମାନେ, ଆଇଏଏସ୍ ଓଏଏସ୍ ବିଭିନ୍ନ ପ୍ରକାର ଆଡମିନିଷ୍ଟ୍ରେଟିଭ ଯୋଉ ଅଛି, ସବୁ ପ୍ରକାର ସାକ୍ଷାତକାରରେ ଏଇଭଳି ହିଁ ତାର ନିୟମ ଅଛି, ଏଇଟା ହିଁ ସମସ୍ତେ ଲକ୍ଷ୍ୟ କରିବେ, ବୁଝିହେଲା। ଆଉ ଗୋଟେ ଦିଗ ହେଲା ଉତ୍ତର ଦେବା ସମୟରେ ନିଜର କଣ୍ଠସ୍ୱର ମଧ୍ୟ ଆକର୍ଷଣୀୟ ହେବା ଉଚିତ, ବୁଝିପାରିଲେ। ଯେତେବେଳେ ଆପଣ କହୁଛନ୍ତି ସେ ଯାହା ବି କହୁଛନ୍ତି ଗୋଟେ ସ୍ପଷ୍ଟ ଭାବରେ କହିବେ, ସରଳ ଭାବରେ କହିବେ, ଅତି ନିଖୁଣ ଭାବରେ କହିବେ ଏବଂ ଉଚ୍ଚ ସ୍ୱରରେ କହିବେ। ଏଟା ନୁହେଁ କି ଚୁପଚାପ କହିବେ, 10 ଜଣ ବି ଥାଇପାରନ୍ତି ସେ ଜାଗାରେ, ଅଧିକ 15 ଜଣ, ଗୋଟେ ଗୋଟେ ସାକ୍ଷାତକାରରେ 12-13 ଜଣ ମଧ୍ୟ ଥାନ୍ତି, ତ ସେ ଜାଗାରେ ଆମକୁ କେମିତି ଆମେ କହିବା ଶୈଳୀଟା କେମିତି କହିବା ଯେ ସମସ୍ତଙ୍କୁ ସବୁ ଶୁଣାଯିବ ଏବଂ ସ୍ପଷ୍ଟ ଭାବରେ ଶୁଣାଯିବ। ଭଏସ୍ରେ ଆମର ଗୋଟେ କ୍ଲିୟରିଟି ଥିବାର କଥା, ଗୋଟେ ସ୍ୱଚ୍ଛ ଥିବାର କଥା, ଭଏସ୍ଟା ଯାହା ବି କହୁଛି ଗୋଟେ ସ୍ୱଚ୍ଛ ହିସାବରେ କହିବାର କଥା, ଏଇଟା ଗୋଟେ ତାର ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଗ। ଆଉ ଗୋଟେ ଦିଗ ହଉଛି ନିଜର ଆଚରଣ ଓ ଉଚ୍ଚାରଣରେ କାହାକୁ ବିରକ୍ତ ନ କରି ବରଂ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ଜରୁରୀ। ଯେତେବେଳେ ଆମେ କମେଣ୍ଟ କହୁଛନ୍ତି ଏବଂ ଯେତେବେଳେ ଆପଣ ଯାଉଛନ୍ତି ପ୍ରସ୍ଥାନ ମଧ୍ୟ କରୁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଆଚରଣ ଶାଳୀନତା ରହିବାର କଥା, ଗୋଟେ ଭଦ୍ରାମୀ ରହିବାର କଥା। ଆପଣ ସିଧାସଳଖ, ସାର୍ ନମସ୍କାର, ସାର୍ ବସି, ଆପଣଙ୍କୁ ସେମାନେ ବସିବାକୁ କହୁନାହାନ୍ତି, ଆପଣ ବସିଦେଲେ, ଏସବୁ ଗୋଟେ ଶାଳୀନତା ଉପରେ ଆସୁଛି, ତ ଆପଣ ସେଇ ଦୃଷ୍ଟି ମଧ୍ୟ ଟିକେ ଦେଖିକି ରଖିବେ, ଏ ପ୍ରକାର କଥା ନ ହେବାର କଥା, ବୁଝିହେଲା, ଭଦ୍ରାମୀ। ଆଉ ଗୋଟେ ଦିଗ ହେଲା ପ୍ରଶ୍ନକର୍ତ୍ତା ଆଶା ରଖିଥିବା ସମୟ ମଧ୍ୟରେ ନିଜର ବକ୍ତବ୍ୟ ରଖିବା ଦରକାର, ବୁଝିହେଲା। ଯେତେବେଳେ ଆପଣଙ୍କୁ ପ୍ରଶ୍ନ କରାଯାଉଛି ଠିକ ସମୟ ସୀମା ମଧ୍ୟରେ ଆପଣ ତାର ଉତ୍ତର ଦେବେ, ବୁଝିହେଲା। ସେ ଜାଗାରେ ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷ ଥିବେ, ସେମାନେ ଭିନ୍ନ ଭିନ୍ନ ପ୍ରକାର ପ୍ରଶ୍ନ କରିବେ, କିଏ ସାମାଜିକ, କିଏ ସାଂସ୍କୃତିକ, କିଏ ଅର୍ଥନୈତିକ, ବିଭିନ୍ନ ପ୍ରକାର ପ୍ରଶ୍ନ କରିବେ। ଆପଣଙ୍କୁ ସହନଶୀଳତାର ସହିତ ଅତି ଧୈର୍ଯ୍ୟର ସହିତ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଅତି ନମ୍ର ଭାବରେ ଦେବାକୁ ପଡ଼ିବ ଆପଣଙ୍କୁ, ଏବଂ ଅଳ୍ପ ସମୟରେ ଦୀର୍ଘ ନ କରି ଆପଣଙ୍କର ଉତ୍ତରକୁ ଅତି ଦୀର୍ଘ ନ କରି ପ୍ରଶ୍ନ ଅନୁସାରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ, ବୁଝିହେଲା।
ଆଉ ତାର ଆଉ ଗୋଟେ ଶେଷ ଦିଗ ହେଲା ଯେ ସାକ୍ଷାତକାର ରେ ଯେଉଁ ଆପଣ ପ୍ରସ୍ଥାନ କରିବେ ସେହି ସମୟରେ ନିଜର ସମସ୍ତ କାଗଜପତ୍ର ଆଣି ପୁନର୍ବାର ସମସ୍ତଙ୍କୁ ଭଦ୍ର ଭାବରେ ବିଦାୟ ନେବେ। ଭଦ୍ର ଭାବରେ ଆମେ ଆପଣ ମାନେ ବୋଲି କହିକି ସେଠୁ ନମସ୍କାର କରିକି ଆପଣ ମାନେ ଯିବେ ଭଦ୍ର ଆମର ସହିତ ବୁଝିଗଲା। ଏଇଟା ହଉଛି ତାଙ୍କ ସାକ୍ଷାତକାରର ବୃତ୍ତିଗତ ସାକ୍ଷାତକାରର ବିଭିନ୍ନ ଦିଗ ଗୁଡାକ ମୁଁ କହିଲି। ଆଚ୍ଛା, ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର ହେଲା ସାରସ୍ୱତ ସାକ୍ଷାତକାର। ଏଇଟା ଗଲା, ଏଇଟା ହେଲା ବୃତ୍ତିଗତ ସାକ୍ଷାତକାର। ଆଉ ଗୋଟେ ଆସିଲା ସାରସ୍ୱତ ସାକ୍ଷାତକାର। ସାରସ୍ୱତ ସାକ୍ଷାତକାର ମାନେ କ'ଣ? ଆପଣ ମାନେ ଜାଣିଥିବେ ମୁଁ ଯୋଉ କହିଲି ବିଭିନ୍ନ ବିଶେଷଜ୍ଞ, ଅର୍ଥନୀତି ଅର୍ଥନୀତିଜ୍ଞ, ଭାଷାବିତ୍ ଭାଷା ଉପରେ, ରାଜନୀତି ରାଜନୀତିଜ୍ଞ ଉପରେ, ଠିକ ସେହିପରି ଯେଉଁମାନେ ଲେଖାଲେଖି କରନ୍ତି ଗାଳ୍ପିକ, ନାଟ୍ୟକାର, ଉପନ୍ୟାସିକ, ସମାଲୋଚକ, ସାହିତ୍ୟର ବିଭିନ୍ନ ବିଭାଗରେ ଯେଉଁମାନେ ରଚନା କରନ୍ତି ଲେଖାଲେଖି, ଆମେ ତାଙ୍କର ସାକ୍ଷାତକାର ଯଦି ନେଉଛେ ତାହା ହେଲା କ'ଣ? ସାରସ୍ୱତ ସାକ୍ଷାତକାର। ତାହା କିଭଳି ଭାବେ ନେବା ଏବଂ ତାହା ଦ୍ୱାରା ସମାଜରେ କ'ଣ ପ୍ରଭାବ ପଡ଼େ? ଆମେ ଯେତେବେଳେ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା ସାକ୍ଷାତ ବ୍ୟକ୍ତି ବିଶେଷଙ୍କର ସାକ୍ଷାତକାର ନେଉଛେ, ପୂର୍ବ ପ୍ରସ୍ତୁତି ଆପଣମାନଙ୍କୁ କହିଲି ସେହି ପୂର୍ବ ପ୍ରସ୍ତୁତି ହିଁ ରହିବ ସମସ୍ତଙ୍କର। ଏବଂ ଏହାଦ୍ୱାରା ଆପଣ କେବଳ ଲେଖନୀ ଉପରେ ହିଁ ବା ସାରସ୍ୱତ ଜଗତ ଉପରେ ହିଁ ଆପଣ ପ୍ରଶ୍ନ କରିବେ, ବୁଝିହେଲା। ଏବଂ ଏହାଦ୍ୱାରା କ'ଣ ହବ? ସମାଜ ଓ ସଂସ୍କୃତି ପ୍ରତି ଲୋକଙ୍କର ଦୃଷ୍ଟି ଭିନ୍ନ ପ୍ରକାର ହେବ। ଯେଉଁମାନେ ଲେଖିବାକୁ ଚାହୁଁଛନ୍ତି ଆଗକୁ, କବିତା ହେଲା, ଗଳ୍ପ ହେଲା, ଉପନ୍ୟାସ ହେଲା, ତାଙ୍କୁ ପ୍ରଭାବିତ କରିବ ସେହି ସାକ୍ଷାତକାର, ବୁଝିହେଲା। ସାରସ୍ୱତ ସାକ୍ଷାତକାର ମାଧ୍ୟମରେ ଯେଉଁମାନେ ସାରସ୍ୱତ ପ୍ରେମୀ, ଯେଉଁମାନେ ସାହିତ୍ୟ ପ୍ରେମୀ, ସେମାନେ ବିଶେଷ ଭାବରେ ଉପକୃତ ହେବେ ଏହାଦ୍ୱାରା। ଆମକୁ ସେହି ଭାବରେ ସେହି ବ୍ୟକ୍ତି ବିଶେଷଙ୍କର ସାକ୍ଷାତକାର ଠିକ ଭାବରେ ନେବା ଉଚିତ। ଏଟା ହେଲା ସାରସ୍ୱତ ସାକ୍ଷାତକାର। ତାପରେ ଆସିଲା ବିଶେଷଜ୍ଞଙ୍କ ସାକ୍ଷାତକାର। ବିଶେଷଜ୍ଞଙ୍କ ସାକ୍ଷାତକାର ମାନେ କ'ଣ? ମୁଁ ପୁଣି କହିଛି, ବିଶେଷଜ୍ଞ ମାନେ ବିଭିନ୍ନ ପ୍ରକାର ବିଭାଗରେ ବିଭିନ୍ନ ପ୍ରକାର ବିଶେଷଜ୍ଞ ଅଛନ୍ତି। ଡାକ୍ତରୀ ବିଶେଷଜ୍ଞ ଅଲଗା ଅଛନ୍ତି, ଭାଷା ତତ୍ତ୍ୱବିତ୍ ଅଛନ୍ତି, ରାଜନୀତିଜ୍ଞ ଅଛନ୍ତି, ସମସ୍ତଙ୍କର ଅଲଗା ଅଲଗା ପ୍ରକାର ସାକ୍ଷାତକାର ନିଆଯିବ। ବିଷୟକୁ ଦୃଷ୍ଟିରେ ରଖି କୋଉ ବିଷୟ, ଆପଣ ଯଦି ଅର୍ଥନୀତିଜ୍ଞ ପାଖକୁ ଯିବେ ଭାଷା ଉପରେ ପଚାରିବେ, ଗୋଟେ ଖେଳାଳି ବିଶେଷଜ୍ଞ ପାଖକୁ ଯିବେ ତାଙ୍କୁ ଅର୍ଥନୀତି କଥା ପଚାରିବେ, ଠିକ ତ ଆସିବ ନାହିଁ, ସୁଫଳ ଆସିବ ନାହିଁ ସେ, ବୁଝିହେଲା। ତ ଆମେ ସଠିକ ବିଶେଷଜ୍ଞଙ୍କ ପାଖକୁ ସେଇ ବିଷୟ ଉପରେ ଆମେ ଆଲୋଚନା କରିବା ଯାଇକି, ଏଇଟା ହେଲା ବିଶେଷଜ୍ଞଙ୍କ ସାକ୍ଷାତକାର। ତାପରେ ଆସିଲା କ'ଣ? ଆକସ୍ମିକ ସାକ୍ଷାତକାର। ଆକସ୍ମିକ ସାକ୍ଷାତକାର ମାନେ କ'ଣ? ସଡନ୍, ଇଂଲିଶରେ ଯଦି କହୁଛୁ ସଡନ୍। ସଡନ୍ କେମିତି ହୁଏ? ଧରନ୍ତୁ ଏବେ କୋରୋନା ଚାଲିଛି, କୋରୋନା ହବ 15-20 ଦିନ ପରେ କ'ଣ ସାକ୍ଷାତକାର ନିଆଯାଏ? ନାହିଁ, ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଚାଲିଛି, ଏଇ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଚାଲିଛି ମାନେ ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ଚାଲିଛି, ଏଇ ସମୟରେ କ'ଣ କରିବେ ସରକାର? ସେହି ବିଷୟରେ ଯୋଉ ବ୍ୟକ୍ତି ବିଶେଷଙ୍କର ଅଭିଜ୍ଞତା ଅଛି, 5 ଜଣ ହଉ, 6 ଜଣ ହଉ, 10 ଜଣ ହଉ, ସମସ୍ତଙ୍କୁ ଡାକିବେ ଏକା ସାଙ୍ଗରେ, ସାଙ୍ଗେ ସାଙ୍ଗ କ'ଣ କରିବା କଥା, କ'ଣ ପ୍ରୋଟେକ୍ସନ ନେବାର କଥା, କୋଉଭଳି ରହିବାର କଥା, ସବୁ ସାଙ୍ଗେ ସାଙ୍ଗ ସେଟା ନିର୍ଦ୍ଧାରିତ ହବ। ସେଟା ହଉଛି ଆକସ୍ମିକ ସାକ୍ଷାତକାର, ବୁଝିହେଲା। ସେଭଳି ଭାବରେ ବନ୍ୟା ହେଲା, ବାତ୍ୟା ହେଲା, ଭୂମିକମ୍ପ ହେଲା, ଦୁର୍ଭିକ୍ଷ ହେଲା, ଏହି ସମୟରେ ଆକସ୍ମିକ ସାକ୍ଷାତକାର ନିଆଯାଇଥାଏ, ବୁଝିହେଲା। ଆଉ ଗୋଟେ କଥା ହେଲା ଫୋନ୍ ସାକ୍ଷାତକାର। ଫୋନ୍ ସାକ୍ଷାତକାର ମାନେ କ'ଣ? ଫୋନ୍ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ଆପଣ ଯଦି ଯାଇପାରୁନାହାନ୍ତି ଗୋଟେ ଦୂରିଆ ଜାଗାକୁ, ଅନ୍ୟ ଜାଗାକୁ ଯଦି ଯାଇପାରୁନାହାନ୍ତି, ଆପଣ ଫୋନ୍ ମାଧ୍ୟମରେ ମଧ୍ୟ ସାକ୍ଷାତକାର ନେଇପାରିବେ, ବୁଝିହେଲା। ଏବଂ ଫୋନ୍ କଲାବେଳକୁ ସବୁ ତଥ୍ୟକୁ ସେଭ୍ କରି
ଆପଣ ଯେତେବେଳେ ଲେଖୁଛନ୍ତି ସମ୍ବାଦରେ ବା ପରିବେଷଣ କରୁଛନ୍ତି ଟେଲିଭିଜନରେ, ଆପଣ ତାହାକୁ ଦେଖିକି ତାଙ୍କର ପରାମର୍ଶ ଅନୁସାରେ ଆପଣ ତାହାକୁ ସମାଜରେ ଆପଣ ତାହାକୁ ପ୍ରକାଶ କରିବେ, ପ୍ରସାରିତ କରିବେ। ଏଟା ହେଲା ଫୋନ୍ ସାକ୍ଷାତକାର, ବୁଝିଲା। ଆଉ ଗୋଟେ ସାକ୍ଷାତକାର ହେଲା ସୌଜନ୍ୟମୂଳକ ସାକ୍ଷାତକାର। ସୌଜନ୍ୟମୂଳକ ସାକ୍ଷାତକାର ମାନେ କ'ଣ? ଦେଖନ୍ତୁ, ସାମାଜିକ ଜୀବନରେ ଅନେକ ସମୟରେ ସୌଜନ୍ୟମୂଳକ ସାକ୍ଷାତକାର ନିଆଯାଏ, ଅନେକ ସମୟରେ ପ୍ରାୟ ଆମେ ଆଜିକାର ସମୟରେ ଦେଖିବା ସୌଜନ୍ୟମୂଳକ ସାକ୍ଷାତକାର ବିଶେଷ ପରିମାଣରେ ଦେଖିବା। ମୁଁ ଉଦାହରଣ ଦେଲେ ଜାଣିବେ ଆପଣ। ଦେଖନ୍ତୁ, ଜଣେ ଫରେନ୍ ଯାଇଥିବେ, ଫରେନ୍ ଯାଇଥିବେ, କିନ୍ତୁ ସେ ଗୋଟେ ଧରନ୍ତୁ ବିରାଟ କୋହଲି ଯାଇଥିବେ ଫରେନ୍, ହେଲା, ତାଙ୍କଠୁ ଆମେ ସାକ୍ଷାତକାର ନେବା ଯାଇକି, ହେଲା। ସେ କହିବେ ନାଇଁ ଅଷ୍ଟ୍ରେଲିଆ ଯାଇଥିଲି, ଅଷ୍ଟ୍ରେଲିଆରେ ଏମିତି ଖେଳାଳି ଅଛନ୍ତି, ଏ ପ୍ରକାର ଷ୍ଟାଡିୟମ ଅଛି, ତ ସେ ସାକ୍ଷାତକାର ତାଙ୍କ ବାବଦରେ ନେଲେ, ସେଟା ହଉଛି ସୌଜନ୍ୟମୂଳକ ସାକ୍ଷାତକାର। ତ ସେଇ ବ୍ୟକ୍ତି ବିଶେଷଙ୍କର ଯୋଉ ଆମେ ସାକ୍ଷାତକାର ନେବା, ତାହାରି ମାଧ୍ୟମରେ କ'ଣ ହେଲେ ଆମେ ଜାଣିପାରିଲେ, ସେ ଜାଗାର କଥା ଜାଣିପାରିଲେ, ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଯୋଉ ଅନୁଭୂତି, ସେଗୁଡ଼ାକ ସେ ଆମ ମାନଙ୍କର ସେୟାର କଲେ, ଆମମାନଙ୍କ ସାଙ୍ଗରେ କଥୋପକଥନ ଛଳରେ ସବୁ କହିଲେ, ଆମେ ସମସ୍ତେ ଜାଣିଲେ, ସୋସାଇଟି ଜାଣିଲେ, ସମାଜ ଜାଣିଲେ ଯେ ସେ ଜାଗାରେ କେମିତି ଚାଲିଛି ଖେଳାଳି ମାନଙ୍କର ସବୁ, ବୁଝିହେଲା। ଏଇଟା ହେଲା ସୌଜନ୍ୟମୂଳକ ସାକ୍ଷାତକାର। ଖେଳାଳି ହେଲେ ବା ନିଜର ବନ୍ଧୁ ମଧ୍ୟ ଆପଣ ନେଇପାରିବେ ସାକ୍ଷାତକାର। ନିଜର ବନ୍ଧୁ ଯଦି ଯାଇଛନ୍ତି ଆମେରିକା, ସେ ଜାଗାରେ କୋଉ ଯୋଉ ରିସର୍ଚ୍ଚ କରିବା ପାଇଁ, ଏବଂ ସେ ଫେରିଲା ବେଳକୁ ଆପଣ ତାଙ୍କର ସାକ୍ଷାତକାର ନେଇପାରିବେ, ହେଲା। ଏଇଟା ହେଲା ସୌଜନ୍ୟମୂଳକ ସାକ୍ଷାତକାର। ଏବଂ ଆପଣମାନେ ଯାହା ମୁଁ ଯେତେ ସାକ୍ଷାତକାର କହିଲି, ଆପଣମାନେ ମନେ ରଖିବେ ଯେ ପ୍ରତ୍ୟେକଟି ସାକ୍ଷାତକାର ବର୍ତ୍ତମାନର ସମୟରେ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ବୁଝିହେଲା। ତ ଯୋଗାଯୋଗର ମାଧ୍ୟମ, ଗୋଟେ ବିଶିଷ୍ଟ ମାଧ୍ୟମ, ଗୋଟେ ବରିଷ୍ଠ ମାଧ୍ୟମ ହେଲା ସାକ୍ଷାତକାର। ସାକ୍ଷାତକାର ମାଧ୍ୟମରେ ହିଁ ସମାଜର ଗୋଟେ ନୂଆ ଧାରା ସୃଷ୍ଟି କରିପାରିଥାଏ। ସାକ୍ଷାତକାର ହିଁ ମଣିଷର ମନକୁ ଗୋଟେ ନୂଆ ଦିଗ ଦେଇଥାଏ, ଏବଂ ସାକ୍ଷାତକାର ମାଧ୍ୟମରେ ହିଁ ସମାଜ ପରିମାର୍ଜିତ ହୋଇଥାଏ। ଜଣଙ୍କର ଅନୁଭୂତିରୁ ବା ଜଣଙ୍କର ତାର ଅଭିଜ୍ଞତାରୁ ହିଁ ଯାହା ଆମେ ସାକ୍ଷାତକାର ମାଧ୍ୟମରେ ଆଣିଥାଉ, ତାହା ହିଁ ପରବର୍ତ୍ତୀ ପିଢ଼ିକୁ ସେ ଗୋଟେ ସଂସ୍କାରିତ କରିଥାଏ, ବୁଝିହେଲା। ଏଟା ହେଲା ଉଦ୍ଦେଶ୍ୟ ସାକ୍ଷାତକାରର। ଆମେ ବର୍ତ୍ତମାନ ଦେଖିବା ଆପଣଙ୍କର ଆଉ ଗୋଟେ ଅଛି ଭାଷଣ କଳା। ଭାଷଣ କଳା ଉପରେ ଆପଣଙ୍କ ସିଲାବସରେ ଅଛି, ଭାଷଣ କଳା ଉପରେ ଆମେ ଆଲୋଚନା କରିବା। ଭାଷଣ କଳା କ'ଣ? ଭାଷଣ କଳା ଆପଣମାନେ ଜାଣିଥିବେ, ଗୋଟେ କଥାଟେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଗୋଟେ କଥା ଆପଣମାନେ ଜାଣିଥିବେ। ଆପଣ ଯେତେ ଭଲ ଭାବରେ କହିପାରିବେ, ଯେତେ ସ୍ପଷ୍ଟ ଭାବରେ କହିପାରିବେ, ଯେତେ ନିଖୁଣ ଭାବରେ କହିପାରିବେ, ସେତେ ମାତ୍ରାରେ ଆପଣ ପ୍ରଶଂସିତ ହେବେ ସମାଜ ଆଗରେ, ଅନ୍ୟମାନଙ୍କ ପାଖରେ। ତ ସବୁବେଳେ ଆମେ ଆମର ଯୋଉ କହିବାର ଶୈଳୀ ଅଛି, ଯେକୌଣସି ବିଷୟରେ ହଉ, ଆପଣ କୌଣସି ଯୋଉ ବକ୍ତୃତା ପ୍ରତିଯୋଗିତା ହେଲା, କି କୌଣସି ଷ୍ଟେଜରେ ଆପଣ ଭାଷଣ ଦେଉଛନ୍ତି, କି କାହା ସାଙ୍ଗରେ ଆପଣଙ୍କର ସାଙ୍ଗସାଥି ମାନଙ୍କର ଆପଣ ବାର୍ତ୍ତାଳାପ କରୁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ କହିବାର ଶୈଳୀରୁ ହିଁ ଆପଣଙ୍କର ବ୍ୟକ୍ତିତ୍ୱ ପରିଚିତ ହୋଇଥାଏ, ବୁଝିହେଲା। ଗୋଟେ କଥାଟେ କହିବି ଏ ଜାଗାରେ, ଉଦାହରଣ ଦେବି ଯେ ଆପଣଙ୍କୁ ଗୋଟେ ଖାଇବା ଜିନିଷ ଦିଆହଉଛି, ହେଲା, ତ ମୁଁ ଯଦି କହିବି ଧର ଗିଲ ଖାଇବା ଜିନିଷ ବି ଦେଲି, ଖା ବି କହିଲି, ଗିଲ ବି କହିଲି, ତ ତା ପ୍ରଭେଦ କଣ ରହିଲା? ଆପଣଙ୍କୁ ଭଲ ଲାଗିଲା? ବିଲକୁଲ ଲାଗିନଥିବ,
ଆପଣଙ୍କୁ ସ୍ତ୍ରୀ ଯଦି ଖାଇବା ଜିନିଷ ଦଉଛି ଖା ଗିଲ ବୋଲି କହିଲେ ତ ଏଟା ଯୋଉ ଆମେ ଯୋଉ କହୁଛୁ ତାର ଶାଳୀନତା ଆସିଲା ନାହିଁ। ଦେଖନ୍ତୁ ଖାଇବା ବି ଦେଲେ କହିଲେ ବି କିନ୍ତୁ ତାର ଠିକ ବାଲାନ୍ସ ଆସିଲା ନାହିଁ। ସେ ଜାଗାରେ କଣ କରିବେ ଖାଅ ଯଦି କହିଲେ ଅତି ନମ୍ରତାର ସହ ଯଦି ଖାଅ ଯଦି କହିଲେ ତାହା ଟିକେ ସୁହା ଲାଗିବ ଟିକେ ଭଲ ଲାଗିବ ବୁଝିହେଲା। ତ କହିବାରେ ମଧ୍ୟ ତାରତମ୍ୟ ରହିଛି ଜଣକୁ ଖା ଦିଲ ବୋଇଲା ଗୋଟେ ଅଲଗା ଶୁଭୁଛି ଆଉ ଜଣକୁ ଖାଅ ବୋଲିକି ଅତି ନମ୍ର ଭାବରେ ଯଦି କହିଲେ ତାହା ଅଲଗା ଶୁଭୁଛି। ତ ଯୋଉ ଆମର ଯୋଉ ବାକ୍ ଶୈଳୀଟା ଅଛି ଆମର ଯୋଉ କହିବାର ଶୈଳୀଟା ଅଛି ତାହା ନିର୍ଭର କରେ ଆମର ବ୍ୟକ୍ତିତ୍ୱକୁ ଆମର ମାନସିକତାକୁ ବୁଝିହେଲା। ତ ସେଥିଲାଗି ବହୁତ ବଡ ବଡ ବ୍ୟକ୍ତି ବିଶେଷ କହିଯାଇଛନ୍ତି ଯେ ଭଲ ଆଚରଣ ଆମେ ଜଣଙ୍କର ବ୍ୟକ୍ତିତ୍ୱକୁ ଜାଣିବାକୁ ହେଲେ ଜଣଙ୍କର ଜଣଙ୍କର ଯଦି ଆମେ ତାର ମାନସିକତାକୁ ତାର ଜ୍ଞାନକୁ ଯଦି ପରିମାଣକୁ ଆମେ ଯଦି ଆମେ ମାପିବା ତାହେଲେ ତାର କଥାବାର୍ତ୍ତା ଶୈଳୀରୁ ହିଁ ଆମେ ଜାଣିପାରିବା 90% 90% ଆମେ ତାର କଥାବାର୍ତ୍ତାରୁ ହିଁ ଆମେ ତାର ବ୍ୟକ୍ତିତ୍ୱକୁ ଜାଣିପାରିବା। ଆଚ୍ଛା ଏଇଟା ହେଲା ଭାଷଣର କଥା। ମୁଁ ଆପଣଙ୍କୁ କହିବି ଯେ ଭାଷଣର ପରିସର ତାର ଉପଯୋଗିତା ଉପରେ ଆଲୋଚନା କରିବା। ଆଚ୍ଛା ତାର ପରିସର ଉପଯୋଗିତା ମାନେ କ'ଣ? ଅସମ୍ପନ୍ନ ବାକ୍ୟ ବିନ୍ୟାସ ମାଧ୍ୟମରେ ନିଜସ୍ୱ କଥନକୁ ପ୍ରକାଶ କଲେ ତାହା ଅନ୍ୟମାନଙ୍କ ନିକଟରେ ଗ୍ରହଣୀୟ ବା ବୋଧଗମ୍ୟ ହେବା ପରିବର୍ତ୍ତେ ବିରକ୍ତିକର ହୋଇଥାଏ। କଥାରେ ଅଛି ବାନ୍ଧି ଜାଣିଲେ ମଥା ସୁନ୍ଦର କହି ଜାଣିଲେ କଥା ସୁନ୍ଦର। କହି ଜାଣିଲେ ଅନ୍ୟର ମନକୁ ବାନ୍ଧି ରଖିବା ସହିତ ବକ୍ତା ଜଣକ ନିଜର କହିବାର ଉଦ୍ଦେଶ୍ୟ ସଫଳ କରିଥାଏ। ଏବଂ ଆଉ ଗୋଟେ କଥା ଜାଗାରେ କହିବି ଯେ ଭାଙ୍ଗି ପଡୁଥିବା ମନକୁ ପୁନଃ ଗଢି ତୋଳିବାରେ ଭାଷଣ ହିଁ ସଞ୍ଜୀବନୀ ସଦୃଶ କାର୍ଯ୍ୟ କରିଥାଏ। ଯଦି କହିବା ବାକ୍ ଚାତୁରୀ ଦ୍ୱାରା ସମୂହ ସ୍ୱାର୍ଥର ଉଦ୍ଦେଶ୍ୟକୁ ସଫଳ କରିବାର କଳା ହେଉଛି ବାଗ୍ମିତା ବା ଭାଷଣ କଳା ବା ଭାଷଣ ଦକ୍ଷତା। ଏହି କଳା ଦ୍ୱାରା ବକ୍ତା ଜଣକ ସମସ୍ତଙ୍କ ହୃଦୟରେ ନିଜର ଆଧିପତ୍ୟ ବିସ୍ତାର କରିଥାଏ। ତ ଭାଷଣ କଳାର ମଧ୍ୟ ବିଭିନ୍ନ ଦିଗ ରହିଛି। ତାର ଉପଯୋଗିତା ଉପରେ ଯଦି ଆଲୋଚନା କରିବା ସେଟା କ'ଣ ଯେ ଭାଙ୍ଗି ପଡିଥିବା ମନକୁ ପୁନର୍ଜୀବିତ କରିଥାଏ ଭାଷଣ ବୁଝିହେଲା। ଆଉ ଗୋଟେ ଦିଗ ହେଲା ଯେ ଭାଷଣ ଶ୍ରବଣ ଦ୍ୱାରା ବ୍ୟକ୍ତିର ମାନସିକ ପରିବର୍ତ୍ତନ ଘଟିଥାଏ। ତାର ଉପଯୋଗିତା କଥା ଆଲୋଚନା କରୁଛି ଭାଷଣର ଉପଯୋଗିତା ଭାଷଣ ଦ୍ୱାରା କ'ଣ ବ୍ୟକ୍ତିର ମାନସିକ ପରିବର୍ତ୍ତନ ଘଟିଥାଏ। ଯେତେବେଳେ ଆମର ମାନସିକ ଅଶାନ୍ତି ରହେ ସେ ସମୟରେ କ'ଣ କରୁ କୌଣସି ପ୍ରବଚନ ବା କୌଣସି ଟିଭିରେ ହଉ ବା ମୋବାଇଲରେ ହଉ ଆମେ କ'ଣ କରୁ ଗୋଟେ ଇନ୍ସପିରେସନାଲ ଯୋଉ ଯେତେବେଳେ ଆମକୁ ଆମକୁ ଭଲ ଲାଗିବ ସେ ପ୍ରକାର ଆମେ ଅନେକ ବ୍ୟକ୍ତି ବିଶେଷଙ୍କର ଭାଷଣ ଶୁଣୁ। ଏହାର ଗୋଟେ ଏହା ଗୋଟେ ହଉଛି ତାର ବଡ ଉପଯୋଗିତା ଭାଷଣର ବଡ ଉପଯୋଗିତା ହେଲା ଯେ ମାନସିକ ପରିବର୍ତ୍ତନ ଘଟିଥାଏ। ଆପଣ କୌଣସି ବାଧା ବିଘ୍ନରେ ଥିବେ ମାନସିକ ଦ୍ୱନ୍ଦ୍ୱରେ ଥିବେ କିନ୍ତୁ ଭାଷଣ ଶୁଣିଦେଲେ ଆପଣଙ୍କର ମାନସିକତାର ପରିବର୍ତ୍ତନ ଘଟୁଛି ସେ ଜାଗାରେ ଭାଷଣର ଗୁରୁତ୍ୱ ଭୂମିକା ରହିଛି ବିଶେଷ ଭୂମିକା ରହିଛି ବୁଝିହେଲା। ଆଉ ଗୋଟେ ତାର ଉପଯୋଗିତା ଆଲୋଚନା କରିବା ସେଟା ହେଲା କ'ଣ ସେଟା ହେଲା ଅଶିକ୍ଷା ଭଳି ଅନ୍ଧକାରକୁ ଦୂରେଇ ଦେଇ ଏକ ଶୈକ୍ଷିକ ବାତାବରଣର ପ୍ରକାଶ ସୃଷ୍ଟି କରିଥାଏ ଭାଷଣ। କେମିତି ନା ଯେତେବେଳେ ଭାଷଣ ଗୋଟେ ଜଣେ ବ୍ୟକ୍ତି ବିଶେଷ ଜଣେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ବା
ବିଭିନ୍ନ ପ୍ରକାର ବ୍ୟକ୍ତି ଥାନ୍ତି ସମାଜରେ, ଆପଣମାନେ ଜାଣିଥିବେ, ଯାହାଙ୍କର ଭାଷଣରେ ବିଭିନ୍ନ ପ୍ରକାର ରସିକତା ଥାଏ, ଆକୃଷ୍ଟତା ଥାଏ। ତାହାଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଥାନ୍ତି। ଆପଣମାନେ ବହୁତ ଜାଗାରେ ଯାଇଥିବେ ଭାଷଣ ଶୁଣିବାକୁ, ସମସ୍ତଙ୍କର ଭାଷଣ ଆକର୍ଷିତ କରିପାରେ ନା। ପ୍ରାୟତଃ କମ୍ ଲୋକ ଥାନ୍ତି, କମ୍ ବ୍ୟକ୍ତି ବିଶେଷ ଥାନ୍ତି ଯାହାଙ୍କର ଭାଷଣ ମାଧ୍ୟମରେ ରସିକତା ଆସେ, ଗୋଟେ ସ୍ପନ୍ଦନ ଆସେ, କିଛି ପରିବର୍ତ୍ତନ କରିବାର ଦୃଢ଼ତା ମନ ଭିତରେ ଜାଗ୍ରତ ହୁଏ। ଏଇଟା ହେଲା ଗୋଟେ ବଳିଷ୍ଠ ଉପଯୋଗିତା, ଯେ ଭାଷଣ ମାଧ୍ୟମରେ ଗୋଟେ ଶୈକ୍ଷିକ ବାତାବରଣ ଆସିପାରେ ସେ ଜାଗାରେ, ବୁଝିଲା। ଆଉ ଗୋଟେ ଦିଗ ହେଲା, ଏକ ସୁସ୍ଥ ଓ ସଂସ୍କାରିତ ସମାଜ ଗଠନ କରିବାରେ ଭାଷଣ ବିଶେଷ ଭୂମିକା ଗ୍ରହଣ କରିଥାଏ। ଗୋଟେ ସୁସ୍ଥ ଏବଂ ସଂସ୍କାରିତ, ଆପଣମାନେ ଦେଖନ୍ତୁ ଭାଷଣରେ କେତେ ତାକତ ଅଛି। ଭାଷଣ ମାଧ୍ୟମରେ ଜଣେ ଗୋଟେ ପରିବେଶକୁ ଆମେ ବଦଳେଇ ପାରୁଛେ, କିନ୍ତୁ ଭାଷଣଟା ବଳିଷ୍ଠ ହେବାର କଥା, ସେହିପରି ରସାସିକ୍ତ ହେବାର କଥା, ଯଦ୍ୱାରା ଗୋଟେ ବାତାବରଣକୁ ଆମେ ପରିବର୍ତ୍ତନ କରିପାରିବା। ହେଲା, ଆଉ ଗୋଟେ ଦିଗ ହେଲା, ଭାଷଣ ଦ୍ୱାରା ବକ୍ତା ଜଣକ ଅନ୍ୟମାନଙ୍କ ଠାରୁ ସମ୍ମାନିତ ହୋଇଥାନ୍ତି। ଏଟା ନିଜର କଥା କୁହାହେଲା, ଆପଣ ଯଦି ଅନ୍ୟମାନଙ୍କୁ ଆକର୍ଷିତ କରିପାରୁଛନ୍ତି ନିଶ୍ଚିତ ଭାବେ ଆପଣ ଧନ୍ୟବାଦର ଯୋଗ୍ୟ। ସମାଜରେ ସମାଜ ଯାହାକୁ ଗ୍ରହଣ କରେ ସେ ନିଶ୍ଚିତ ଭାବରେ ଧନ୍ୟବାଦର ଯୋଗ୍ୟ, ଏବଂ ଏହାଦ୍ୱାରା କ'ଣ ହେଲା, ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ ଲାଭ ଘଟିଲା, ଆପଣଙ୍କୁ କେତେ ଲୋକ ଜାଣିପାରିଲେ, ସମାଜରେ ଆପଣ ଗୋଟେ ପରିଚିତ ବ୍ୟକ୍ତି ବିଶେଷ ହେଇପାରିଲେ। ଏଟା ତାର ବଡ଼ ଉପଯୋଗିତା, ଆପଣ ଯଦି ଭଲ କହିପାରିଲେ, ଅନ୍ୟମାନଙ୍କୁ ମୁଗ୍ଧ କରିପାରିଲେ ଆପଣଙ୍କର ଭାଷଣ ଦ୍ୱାରା, ନିଶ୍ଚିତ ଭାବେ ଆପଣମାନେ ପ୍ରଶଂସିତ ହେବେ, ଏବଂ ଆପଣ ପ୍ରଶଂସିତ ହେଲେ ଆପଣଙ୍କୁ ଅନେକ ଲୋକ ଆପଣଙ୍କୁ ଫଲୋ କରିବେ, ଆପଣଙ୍କୁ ଅନେକ ଲୋକ ଗ୍ରହଣ କରିବେ, ଯଦ୍ୱାରା ଆପଣ ସମ୍ମାନିତ ହେଲେ ଆପଣ ଗର୍ବିତ ଅନୁଭବ କରିବେ, ଆପଣ ନିଶ୍ଚିତ ଭାବେ ଆଗକୁ ପୁଣି ଆଉ କିଛି କରିବାକୁ, ଆଉ ଭଲ ଭଲ ଭାଷଣ ଦେବାକୁ ଆପଣ ପ୍ରସ୍ତୁତ ହେବେ, ବୁଝିହେଲା। ଆଉ ଗୋଟେ ତାର ଉପଯୋଗିତା ହେଲା, କୌଣସି ଏକ ଜାତିର ଅଧପତନ ବେଳେ ତାକୁ ପୁନରୁଦ୍ଧାର କରିବାରେ ଭାଷଣ କାର୍ଯ୍ୟ କରିଥାଏ। କୌଣସି ଜାତି, ବୁଝିହେଲା, ଉଦାହରଣ ଦଉଛି, ଆମର ଯେତେବେଳେ ଯେତେବେଳେ ଓଡ଼ିଆ ଭାଷା ବିଲୋପ ହେବାକୁ ଲାଗିଥିଲା, ବୁଝିହେଲା, ଯେତେବେଳେ ଆମର ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା, ସେ ସମୟରେ କଣ ହଉଥିଲା, ଗୋଟେ ଜାତିର ଅବକ୍ଷୟ ଦେଖିବାକୁ ମିଳିଲା ସେ ସମୟରେ। ଓଡ଼ିଆ ଭାଷା ପୁରା ଟୋଟା, ଆମେ ଯୋଉ କହୁଛେ ଓଡ଼ିଆ, ଓଡ଼ିଆ ଭାଷା ବିଲୁପ୍ତ ହେବାକୁ ଲାଗିଲା, କିନ୍ତୁ ସେହି ସମୟରେ କେତେଜଣ ବ୍ୟକ୍ତି ବିଶେଷ ବାହାରିଲେ ପଦାକୁ, ମୁଖ୍ୟ ଭୂମିକା ଗ୍ରହଣ କଲେ କେତେକ ବ୍ୟକ୍ତି ବିଶେଷ। ଆପଣମାନେ ଜାଣିଥିବେ ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ବିଭିନ୍ନ ସାହିତ୍ୟିକ ଗଣ କ'ଣ କଲେ ସେ ସମୟରେ, ପଦାକୁ ବାହାରିଲେ ଏବଂ ଲୋକଙ୍କୁ, ଲୋକଙ୍କର ମାନସିକ ଚେତନାକୁ ଜାଗୃତ କରିବାରେ ତାଙ୍କର ଭୂମିକାକୁ ସେମାନେ କାଢ଼ିଲେ। କେମିତି ତାଙ୍କର ଭୂମିକା କାଢ଼ିଲେ, ବିଭିନ୍ନ ପ୍ରକାର ସଭା ସମିତି କରାଗଲା ସେ ଜାଗାରେ, ସମାଜରେ ବିଭିନ୍ନ ପ୍ରକାର ସଭା ସମିତି କରାଗଲା, ବିଭିନ୍ନ ପ୍ରକାର ସାହିତ୍ୟିକ ଆସର କରାଗଲା, ବିଭିନ୍ନ ପ୍ରକାର ଲେଖନୀ ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକଙ୍କୁ ବିତରଣ କଲା କରାଗଲା। ଏହାଦ୍ୱାରା କ'ଣ ହେଲା, ଲୋକେ ଜାଗୃତ ହେଲେ, ଜାଗରଣ ହେଲେ, ଯୋଉ ବିଲୁପ୍ତ ହେବାକୁ ଯାଉଥିବା ଯୋଉ ସମାଜ, ଅଧପତନ ଯୋଉ ହେବାକୁ ଯାଉଥିବା ସମାଜ କ'ଣ କଲେ, ଜାଗରଣ ଜାଗୃତ ହେଲେ। ଦେଖନ୍ତୁ, ମାତ୍ର 10 ନା 15 ଜଣଙ୍କ ଭିତରେ ହିଁ ଗୋଟେ ଜାତିର ଅବକ୍ଷୟରୁ ଉଦ୍ଧାର ପାଇଲା, ବୁଝିହେଲା। ଭାଷଣର ତାର ତାକତ କେତେ, ଏହାରୁ ଆପଣମାନେ ଜାଣିପାରୁଥିବେ। ଆଉ ଗୋଟେ ଦିଗ ହେଲା,
ଜାତି ଭିତରେ ଗୋଟିଏ ଦୃଢ଼ ବନ୍ଧନ ସୃଷ୍ଟି କରିବାରେ ଭାଷଣର ମଧ୍ୟସ୍ଥତା ଗୁରୁତ୍ୱପୂର୍ଣ୍ଣ। ଜାତି ଭିତରେ ମାନେ ମଣିଷ ଜାତି, ଆମ ମାନଙ୍କର ସାମାଜିକ ଯୋଉ ଆମେ ଚଳଣି, ଆମ ଚଳଣି ହେଲା, ଆମର ପରମ୍ପରା ହେଲା, ପରମ୍ପରା ହେଲା, ସଂସ୍କୃତି ହେଲା, ଗୋଟେ ଦୃଢ଼ ଭୂମିକା ଗ୍ରହଣ କରିଥାଏ ଭାଷଣ ଦ୍ୱାରା। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ଆପଣ ମାନେ ଦେଖିଥିବେ ଚ୍ୟାନେଲ ଅଛି, ଆସ୍ଥା ଚ୍ୟାନେଲ ହେଲା ନା ଅନ୍ୟ କୌଣସି ଚ୍ୟାନେଲ ହେଲା, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନରେ ଧାର୍ମିକ ବ୍ୟକ୍ତି ବିଶେଷ, ବିଭିନ୍ନ ପ୍ରକାର ରାଜନୈତିକ କଂଗ୍ରେସ, ତାପରେ ବିଜେପି, ବିଜେଡି, ଅନେକ ପ୍ରକାର ଯାହା ଅଛି, ସମସ୍ତେ ନିଜ ନିଜ ଭାଷଣ ରଖିଲେ। ତ ଏହାଦ୍ୱାରା କଣ ହେଲା, ସେହି ଜାତିର ବ୍ୟକ୍ତି ବିଶେଷ ଉପରେ ଗୋଟେ ଭିନ୍ନ ପ୍ରକାର ମନୋବଳ ଆସିଲା, ବୁଝିହେଲା, ଗୋଟେ ଦୃଢ଼ ବନ୍ଧନ ଆସିଲା ତାଙ୍କ ଭିତରେ। ଜଣେ ଭଗବାନଙ୍କୁ ମାନୁନାହାନ୍ତି, ନାସ୍ତିକ, ସେ ଶୁଣିଲେ ପ୍ରବଚନ, ଶୁଣିଲେ ଦୁଇ ତିନି ଥର ଦେଖିଲେ, ତାପରେ ଆପେ ଆପେ ସେଇ ପ୍ରବଚନ ମାଧ୍ୟମରେ ବିମୋହିତ ହେଲେ, ତାଙ୍କର ଗୋଟେ ପରିବର୍ତ୍ତନ ଆସିଲା। ତ ସେଟା ଗୋଟେ ଦୃଢ଼ ପରିବର୍ତ୍ତନ, ବୁଝିହେଲା। ଆଉ ଗୋଟେ ଦିଗ ହେଲା ଜ୍ଞାନର ପରିସୀମାକୁ ଭାଷଣ ବୃହତ୍ତର କରି ଜନସାଧାରଣଙ୍କ ମଧ୍ୟରେ ଏକ ସୁଦୃଢ଼ ସମ୍ପର୍କ ସ୍ଥାପନ କରେ। ଆମେ ଯେତେବେଳେ ମଧ୍ୟ କୌଣସି ନା କୌଣସି ବ୍ୟକ୍ତି ବିଶେଷଙ୍କର ଭାଷଣ ଶୁଣିବାକୁ ଯାଉଛେ, ଆମର ଜ୍ଞାନର ପରିସୀମା ବଢ଼ିଥାଏ। କେମିତି ବଢ଼ିଥାଏ, ଆମେ ତ ଆକୃଷ୍ଟ ହେବା ତାଙ୍କର ଭାଷଣ ମାଧ୍ୟମରେ, ଆମେ ଆକୃଷ୍ଟ ହେବା, କିନ୍ତୁ ଆମେ କ'ଣ କରିବା ନା, ମୁଁ କେମିତି କହିବି, ଏମିତି ଭାଷଣ ଦେବି, ମୋତେ କେମିତି ଲୋକେ ଶୁଣିବେ, ମୋର ଭାଷଣରେ କେମିତି ଗୋଟେ ଅଲଗା ପ୍ରକାର ରସସିକ୍ତ ଫୁଟି ଉଠିବ, ଆମେ ସେଭଳି ଭାବରେ ନିଜକୁ ପ୍ରୟାସ କରିବା, ଉତ୍ସାହିତ ହେବା ସେହି ଭାଷଣ ମାଧ୍ୟମରେ। ଆମର ଜ୍ଞାନ ସେ ଦୃଷ୍ଟିରୁ ଆମେ କ'ଣ କରିବା, ବିଭିନ୍ନ ପ୍ରକାର ପ୍ରୟାସ କରିବା, ବିଭିନ୍ନ ପ୍ରକାର ବହି ପଢିବା, ପୁସ୍ତକ ପଢିବା। ତ ସେ ଜାଗାରେ କ'ଣ ହେଲା ଯେ ଆପଣଙ୍କର ଜ୍ଞାନର ପରିସୀମାର ବିକଶିତ ରୂପ ପ୍ରକାଶ ପାଇଲା ସେ ଜାଗାରେ, ବୁଝିହେଲା। ଆଉ ଗୋଟେ ଦିଗ ହେଲା, ଯୋଉ ମଣିଷ ଭିତରେ ଜଡ଼ତା, ଆଲସ୍ୟ, ନିଷ୍କ୍ରିୟତା, ତାହା କ'ଣ ହୁଏ, କ୍ରିୟାଶୀଳ ହୋଇଥାଏ, ଭାଙ୍ଗି ପଡ଼ୁଥିବେ କୌଣସି କାରଣରୁ, କୌଣସି ଅସୁବିଧାର ସମ୍ମୁଖୀନ ହେଇ, ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର ଅସୁବିଧା ଆସେ ଜୀବନରେ, ଭାଙ୍ଗି ପଡ଼ୁଥିବେ, କି ଧରନ୍ତୁ କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉନଥିବେ, ବାରମ୍ବାର ପରୀକ୍ଷା ଦେଲା ସତ୍ତ୍ୱେ ମଧ୍ୟ ହେଲା, ତ ଆମେ କ'ଣ ହେବା ହୋଇ ସେଇ ସମୟରେ, ଯେ ଭାଷଣ ଦ୍ୱାରା ହିଁ ଆପଣ କୌଣସି, ବହୁତ ଲୋକ ଅଛନ୍ତି ଆପଣମାନେ ଦେଖୁଥିବେ, ନେଟ୍ରେ ଦେଖୁଥିବେ, ମୋବାଇଲରେ ଦେଖୁଥିବେ, ଅନେକ ପ୍ରକାର ବ୍ୟକ୍ତି ଲୋକ ବିଶେଷ ଅଛନ୍ତି ଯେଉଁମାନେ କି ବିଭିନ୍ନ ପ୍ରକାର ଭାଷଣ ଦିଅନ୍ତି, କେମିତି ଆପଣ ପାଠ ପଢିବେ, କେମିତି ଆପଣ ନିଜକୁ ପ୍ରସ୍ତୁତ କରିବେ ବିଭିନ୍ନ ପରୀକ୍ଷା ମାଧ୍ୟମରେ। ତ ସେଟା ହିଁ ବଡ ଗୋଟେ ଦିଗଟେ, ଏଟା ହଉଛି ବହୁତ ବଡ ଦିଗଟେ, ଯୋଉ ଭାଷଣ ମାଧ୍ୟମରେ ଆପଣ ଯୋଉ ଗୋଟେ ମରିଯାଇଥିବା, ଗୋଟେ ଭିତରରୁ ଯଦି ଆପଣ ମରିଯାଇଥିବେ, ହଜିଯାଇଥିବେ, ଆପଣଙ୍କୁ ଆପଣ ପୁଣି ପାଇବେ ନିଜକୁ, ଏହା ଭାଷଣ ଦ୍ୱାରା ହିଁ ସମ୍ଭବ ହୋଇଥାଏ, ବୁଝିହେଲା। ଆଉ ଗୋଟେ କଥା କହିବି ଯେ ଏହି ଭାଷଣର ବିଭିନ୍ନ, ପାଶ୍ଚାତ୍ୟ ହେଲେ ବା ପ୍ରାଚ୍ୟ ହେଲେ, ବିଭିନ୍ନ ବ୍ୟକ୍ତି, ବିଭିନ୍ନ ଜ୍ଞାନୀଗୁଣୀ ବ୍ୟକ୍ତି, ବିଭିନ୍ନ ଦାର୍ଶନିକ ନିଜ ନିଜ ସଂଜ୍ଞା ଦେଇଛନ୍ତି, ହେଲା। ସେହି ଦୃଷ୍ଟିରୁ ମୁଁ ଯୋଉ ଆମର ପାଶ୍ଚାତ୍ୟ ଦୃଷ୍ଟିରୁ ଜଣେ କହିଛନ୍ତି ପ୍ଲାଟୋ, ଦାର୍ଶନିକ ପ୍ଲାଟୋ, ସେ ଭାଷଣକୁ ମୁଗ୍ଧକର କଳା ଭାବେ ବିବେଚନା କରିଛନ୍ତି। ସେ କ'ଣ କହିଛନ୍ତି ଯେ ବହୁ ଜଣଙ୍କ ମାନସକୁ ସୁହାଇଲା ଭଳି କଥନ ଚାତୁରୀ ଜଣେ ଭଲ ବକ୍ତାର ଲକ୍ଷଣ। ଗୋଟେ ଭଲ ବକ୍ତା, ଗୋଟେ ଭଲ ଭାଷଣର ଲକ୍ଷଣ ଉଦ୍ଦେଶ୍ୟରେ ସେ କହୁଛନ୍ତି ଯେ ବହୁ ଜଣଙ୍କ ମାନସକୁ ସୁହାଇଲା ଭଳି କଥନ ହେବା ଜରୁରୀ। ଏହା ଦାର୍ଶନିକ ପ୍ଲାଟୋଙ୍କର ମନ୍ତବ୍ୟ ଭାଷଣ ଉପରେ।
ବୁଝିହେଲା। ଠିକ୍ ସେହିପରି ଅନ୍ୟ ଜଣେ ଦାର୍ଶନିକ ଆରିଷ୍ଟୋଟଲ, ତାଙ୍କ ମତରେ କ'ଣ ଭାଷଣ କ'ଣ, ଯେ ଭାଷଣ ହେଉଛି ତର୍କିକତା ଓ ଯୁକ୍ତିନିଷ୍ଠ, ଏହା ସହିତ ଭାବୁକତା, ଜ୍ଞାନ ଓ ଦର୍ଶନ ମଧ୍ୟ ଅନୁପ୍ରବେଶ ଘଟିଛି। ସେ କହୁଛନ୍ତି ଭାଷଣକୁ ଯେ ଭାଷଣରେ ଭାବୁକତା, ଜ୍ଞାନ, ଦର୍ଶନର ମଧ୍ୟ ଅନୁପ୍ରବେଶ ଘଟିଛି। ଦାର୍ଶନିକ ଆରିଷ୍ଟୋଟଲଙ୍କର ମନ୍ତବ୍ୟ ବୁଝିହେଲା। ଠିକ ସେହିପରି ପ୍ରଖ୍ୟାତ ସମାଜତତ୍ତ୍ୱବିତ୍ ସିସିରୋ, ତାଙ୍କ ମତରେ କ'ଣ, ଯେ ମାର୍ଜିତ ଓ ହୃଦୟସ୍ପର୍ଶୀ ଭାଷଣ ସମାଜକୁ ସତ୍ମାର୍ଗ ଦର୍ଶନ ଦେଇଥାଏ। ମାର୍ଜିତ ଓ ହୃଦୟସ୍ପର୍ଶୀ ଭାଷଣ ମାନବର ଚିନ୍ତା ଚେତନାକୁ ସୁସ୍ଥ ରଖେ। ଏମାନଙ୍କ ମତରେ ଭାଷଣ ଗଠନାତ୍ମକ ମାନସିକତା ପରିଚୟ ପ୍ରଦାନ କରିଥାଏ। ବୁଝିହେଲା। ନିଶ୍ଚିତ ରୂପରେ ଆମେ ଯଦି ଏଇ ଯୋଉ କହିଲି ଦାର୍ଶନିକ ମାନଙ୍କର ଯୋଉ ସଂଜ୍ଞା ଗୁଡାକ ଭାଷଣ ଉପରେ ଯୋଉ ମନ୍ତବ୍ୟ ଦେଲେ, ଆ ନିଶ୍ଚିତ ଉପରେ ଗ୍ରହଣୀୟ, କାରଣ ଭାଷଣ ମାଧ୍ୟମରେ ହିଁ ଅନେକ ଲୋକଙ୍କର ମାନସିକତାର ପରିବର୍ତ୍ତନ ଘଟିଥାଏ, ଶୁଣିକି ଅନେକ ଲୋକଙ୍କୁ ପ୍ରଭାବିତ କରିଥାଏ। ଯୋଉ କହିଲି ଜଡ଼ତା, ନିଷ୍କ୍ରିୟତା, ସୁପ୍ତତାର କଥା କହିଲି, ଭାଷଣ ମାଧ୍ୟମରେ ହିଁ ଜଣେ ନିଜକୁ ଚିହ୍ନି ପାରେ, ନିଜର ପରିଚୟ ପାଇଥାଏ। ବୁଝିହେଲା। ସେଇଥିପାଇଁ ହିଁ ବିଭିନ୍ନ ପ୍ରକାର ସମାଜରେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନେ ଗଠନ କରାଯାଏ, ବିଭିନ୍ନ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। କ'ଣ ପାଇଁ? କାରଣ ତାହାଦ୍ୱାରା ପ୍ରଭାବିତ ହେବେ, ତାହାଦ୍ୱାରା ଉପକୃତ ହେବେ। ସେଇଥିପାଇଁ ହିଁ ବିଭିନ୍ନ ପ୍ରକାର ଏଭଳିଆ କାର୍ଯ୍ୟକ୍ରମ ସମାଜରେ ଅନୁଷ୍ଠିତ ହୋଇଥାଏ। ବୁଝିହେଲା। ଏଟା ହେଲା ପାଶ୍ଚାତ୍ୟ ଜଗତର କଥା। ଆମେ ଯଦି ପ୍ରାଚ୍ୟ ଜଗତର କଥା ଦେଖିବା, ଆମମାନଙ୍କର ଯଦି କଥା ଦେଖିବା, ଏଟା ବହୁତ ଦୃଷ୍ଟାନ୍ତ ରହିଛି, ଭାଷଣ କଲାର ବହୁତ ଦୃଷ୍ଟାନ୍ତ ରହିଛି। କେମିତି ରହିଛି? ପୂର୍ବ କାଳରେ କ'ଣ ହଉଥିଲା, ଯେ ଗୁରୁକୁଳ ଆଶ୍ରମ ମାନଙ୍କରେ କ'ଣ ହଉଥିଲା, ଗୁରୁଙ୍କ କଥନ, ଛାତ୍ରମାନେ ବସିଥିବେ ଏବଂ ଗୁରୁ ଗଛ ମୂଳରେ ବସିଥିବେ। ସେ ସମୟରେ ଚକ୍, ଡଷ୍ଟର ଏସବୁ ନଥିଲା। ବୁଝିହେଲା। ସେ ସମୟରେ କହିବେ, ଗୁରୁ କହୁଥିଲେ, ନିଜର ବକ୍ତବ୍ୟ ପ୍ରଦାନ କରୁଥିଲେ, ନିଜର ଅଭିଜ୍ଞତା ପ୍ରଦାନ କରୁଥିଲେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ବିଷୟରେ, ଏବଂ ତାହା ଛାତ୍ରମାନେ ବା ଯୋଉ ଶିଷ୍ୟମାନେ ଥିଲେ ତାଙ୍କର ଶୁଣୁଥିଲେ ବସିକି। ଶୁଣି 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 ସେମାନେ ସବୁ ଶିଖି ଯାଉଥିଲେ, ସମାଜର କଥା, ଅର୍ଥନୀତିର କଥା, ପରିବେଶର ଯାହା ସବୁ କଥା। ସେ ସମୟରେ ଗୋଟେ ପରମ୍ପରା ଥିଲା, ଗୁରୁ ଶିଷ୍ୟ ପରମ୍ପରା। ଗୁରୁ କହୁଥିଲେ, ଶିଷ୍ୟମାନେ ଗଛ ତଳେ ବସିକି ଶୁଣୁଥିଲେ। ଏଟା ଆମର ପ୍ରାଚ୍ୟ ସଂସ୍କୃତି, ପ୍ରାଚ୍ୟ ପରମ୍ପରାରୁ ଆସିଅଛି। ବୁଝିହେଲା। ଏବଂ ଯେତେବେଳେ ନବଜାଗରଣ ଜାଗରଣର ପର୍ଯ୍ୟାୟ ଆସିଲା, ଯେତେବେଳେ ଆମେ ଯେତେବେଳେ ଇଂରେଜମାନେ ଆସିଲେ, ଯେତେବେଳେ ଶାସିତ ହେଲେ, ସେଇ ସମୟରେ ଆପଣମାନଙ୍କୁ କହିଛି କେତେଟା ଉଦାହରଣ, ବିଭିନ୍ନ ବ୍ୟକ୍ତି ବିଶେଷ ଆସିଲେ, ଯୋଉମାନଙ୍କ ଦ୍ୱାରା ହିଁ ଯୋଉ ଭାଷା ବିଲୋପ ଆନ୍ଦୋଳନ ଥିଲା, ଯୋଉ ସ୍ୱତନ୍ତ୍ର ପ୍ରଦେଶ ଯୋଉ ଗଠନ କରାଗଲା, ସେଇ ସମୟର କଥା ହେଲା। ବିଭିନ୍ନ ବ୍ୟକ୍ତି ବିଶେଷ ପଦାକୁ ଆସିଲେ ଏବଂ ଲୋକଙ୍କର ମାନସିକତାକୁ, ଲୋକଙ୍କ ହୃଦୟରେ କେମିତି ଯଦି ଦେଶାତ୍ମକ ଭାବନା, ଭାଷା ପ୍ରୀତି ଭାବନା ଆସିବ, ତାହାକୁ ସେମାନେ ପ୍ରୟାସ କଲେ ଭାଷଣ ମାଧ୍ୟମରେ। ସେମାନେ ଯାଇନାହାନ୍ତି କାହା ଘରକୁ, ଯାଇନାହାନ୍ତି କୌଣସି ଅସ୍ତ୍ରଶସ୍ତ୍ର ଦେଇନାହାନ୍ତି ଚାଲ ଯୁଦ୍ଧ କରିବା ବୋଲି। ସେମାନେ ଭାଷଣ ମାଧ୍ୟମରେ ଏଭଳି ଭାବରେ ଭାଷଣ ଦେଲେ, ଏଭଳି ଭାବରେ ଲେଖା ଲେଖିଲେ ଯେ ସାଧାରଣ ଲୋକ, ସମାଜର ଲୋକ ବିଶେଷ ଭାବରେ ଆକୃଷ୍ଟ ହେଇକି ଭାଷା ବିରୁଦ୍ଧରେ ଯୋଉ ଭାଷା ଚକ୍ରାନ୍ତ ଚାଲିଥିଲା, ଭାଷା ବିଲୋପ ଚକ୍ରାନ୍ତ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ତ ଏହା କେବଳ ସମ୍ଭବ ଭାଷଣ ମାଧ୍ୟମରେ। ତ ସେଇ ଭାଷଣରେ କେତେ ତାକତ ଥିଲା, ତାର ମର୍ଯ୍ୟାଦା କେତେ ଥିଲା, ତାର ଦୃଢ଼ତା କେତେ ଥିଲା, ଆପଣମାନେ ଭାବି ପାରୁଥିଲେ। ବୁଝିହେଲା। ବିଭିନ୍ନ ପ୍ରକାର ଶ୍ରୀ ଅରବିନ୍ଦ, ଲାଲା ଲାଜପତ ରାୟ, ସ୍ୱାମୀ ବିବେକାନନ୍ଦ,
ବାଲ ଗଙ୍ଗାଧର ତିଲକ ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷ ଆପଣ ସମସ୍ତଙ୍କର ଆପଣ ମାନେ ନେଟ୍ରେ ଏବେ ମଧ୍ୟ ଉପଲବ୍ଧ ଥିବ ଆପଣ ମାନେ ଶୁଣନ୍ତୁ କେତେ ତାକତ ଅଛି ତାଙ୍କର ଭାଷଣ ମାନଙ୍କରେ କେତେ ତାକତ ଅଛି ତାଙ୍କର ଯୋଉ କହିବାର ଶୈଳୀ କେତେ ଆକର୍ଷିତ ହେଇଯିବେ ଆପଣ ପ୍ରତ୍ୟେକଟି ସେଣ୍ଟେନ୍ସ ପ୍ରତ୍ୟେକଟି ଶବ୍ଦ ପ୍ରତ୍ୟେକଟି ଧାଡ଼ିରେ ଆପଣ ମାନେ ଗୋଟେ ନୂଆ କିଛି ପାଇବାର ଜିଜ୍ଞାସା ପାଇବେ ସେ ଜାଗାରେ ବୁଝିହେଲା ଆଚ୍ଛା ମୁଁ ତ କହିଲି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଭାଷଣ ଦିଆଯାଏ ଧରନ୍ତୁ କୌଣସି ରାଜନୈତିକ ଗୋଟେ ଅନୁଷ୍ଠିତ ହେଲା ମଞ୍ଚରେ ସେ ରାଜନୀତି ବାବଦରେ କହିଲେ ଠିକ ସେହିପରି ଗୋଟେ ଧାର୍ମିକ ଅନୁଷ୍ଠାନ ହେଲା ଧର୍ମ ଉପରେ କହିଲେ ବିଭିନ୍ନ ପ୍ରକାର କ୍ଷେତ୍ର ଅଛି ବିଭିନ୍ନ ପ୍ରକାର ହେଲା ଆପଣ ମାନେ ଆପଣ ଯଦି ଧାର୍ମିକ ଜାଗାକୁ ଯିବେ ହେଲେ ଆପଣ ପୁରା ଧାର୍ମିକ ହେଇଯିବେ ଯୋଉ ଯଦି ନାସ୍ତିକ ହେଇଥିବେ ଆସ୍ତିକ ହେଇଯିବେ ଗୋଟେ ପଲିଟିକାଲ ପାର୍ଟି ଉପରେ ଯଦି ରାଜନୈତିକ ପାର୍ଟି ଉପରେ ଯଦି ଯିବେ ଆପଣ ସେ ଜାଗାରେ କଣ ହେବେ ସେ ଜାଗାରେ ସେ ଦଳ ପ୍ରତି ସେ ଆପଣଙ୍କର ଅନୁକମ୍ପା ଆସିବ ତ ବିଭିନ୍ନ ପ୍ରକାର ମାନସିକତା ନେଇକି ଭାଷଣ ଦିଆଯାଇଥାଏ ବିଭିନ୍ନ ଉଦ୍ଦେଶ୍ୟରେ ବିଭିନ୍ନ ବିଷୟରେ ଭିନ୍ନ ଭିନ୍ନ ଜାଗାରେ ବୁଝିହେଲା ଆଚ୍ଛା ଏଇଟା ଗଲା ଭାଷଣର କେତେଟା ଜାଣିବାର କଥା ଆମେ ଭାଷଣ ଦ୍ୱାରା ଆମେ କେମିତି ଆକୃଷ୍ଟ କରିପାରିବା କୋଉ ପ୍ରକାର ଭାଷଣ ଦେବା ସେ ବିଷୟରେ ଟିକେ ଆଲୋଚନା କରିବା ଦେଖନ୍ତୁ ଭାଷଣ ଦ୍ୱାରା ଅନେକ ଲୋକଙ୍କୁ ଆୟତ୍ତ କରାଯାଇପାରେ ତାହା ବକ୍ତାର ବାଚନିକ ଦକ୍ଷତା ଉପରେ ନିର୍ଭରଶୀଳ ବିଷୟ ଯେତେ ସୁନ୍ଦର ଓ ବଳିଷ୍ଠ ହେଉନା କାହିଁକି ବକ୍ତାର କହିବା ଶୈଳୀ ଯଦି ସଠିକ୍ ନ ହେଲା ତେବେ ବୋଧଗମ୍ୟତା ହରାଇବା ସୁନିଶ୍ଚିତ ପୁଣି ଅଯଥା ଏଣୁ ତେଣୁ କହିଲେ ଶ୍ରୋତାର ଚିତ୍ତକୁ ବିନୋଦନ କରିବା ପରିବର୍ତ୍ତେ ବିରକ୍ତିକର କରିଥାଏ ଅତଏବ ଶ୍ରୋତାଙ୍କ ଚିତ୍ତକୁ ଆଚ୍ଛନ୍ନ କରିବା ଭଳି ଶୈଳୀ ଭାଷଣ ବା ବକ୍ତାଙ୍କର ରହିବା ଆବଶ୍ୟକ କେତେକ ଉପାଦାନ ଆପଣମାନଙ୍କୁ କହିବି ଯଦ୍ୱାରା ବକ୍ତାର ଭାଷଣରକୁ ସର୍ବାଙ୍ଗ ସୁନ୍ଦର ଓ ଚିତ୍ତଗ୍ରାହ୍ୟ କରିପାରେ ପ୍ରଥମ ହେଲା ପାଣ୍ଡିତ୍ୟବୋଧ ପାଣ୍ଡିତ୍ୟବୋଧ କଣ ବକ୍ତାର ଯଦି ପାଣ୍ଡିତ୍ୟବୋଧ ନାହିଁ ଯେତେ କହିଲେ ମଧ୍ୟ ତାହା ଶ୍ରୋତାଙ୍କୁ ଆକୃଷ୍ଟ କରିପାରେ ନାହିଁ ବିଷୟ ପ୍ରତି ଅଧିକ ଅଭିଜ୍ଞତା ଥିଲେ ମଧ୍ୟ ତାକୁ ଉଚିତ ଢଙ୍ଗରେ ପ୍ରକାଶ କରି ନ ପାରିଲେ ଭାଷଣର ମର୍ଯ୍ୟାଦା ରହେ ନାହିଁ ତେବେ ସର୍ବପ୍ରଥମେ ଗଭୀର ପଠନ ଉପରେ ବିଷୟ ଉପରେ ଆମେ ଜ୍ଞାନ ରଖିବା ଆବଶ୍ୟକ ଏହା ହେଲା ପାଣ୍ଡିତ୍ୟବୋଧ ଭାଷଣର ଗୋଟେ ଦିଗ ପାଣ୍ଡିତ୍ୟବୋଧ ବୁଝିପାରିଲେ ଜ୍ଞାନକୁ ସମସ୍ତେ ଜାଣିଛେ ସବୁ କଥା ଆମେ ସମସ୍ତେ ସବୁ ଜାଣିଛେ କିହେ ମୂର୍ଖ ନୁହନ୍ତି ପାଠୁଆ ଲୋକ ବି ସବୁ ଜାଣିଛୁ ଏବଂ ଅଶିକ୍ଷିତ ଲୋକ ମଧ୍ୟ ନ ପଢ଼ିଥିବା ଲୋକ ମଧ୍ୟ ସବୁ ଜାଣିଛୁ କିନ୍ତୁ ଜ୍ଞାନକୁ ଉଚିତ ଶୈଳୀରେ ପ୍ରକାଶ କରିପାରିଲେ ଭାଷଣର ମର୍ଯ୍ୟାଦା ବୃଦ୍ଧି ପାଏ ବୁଝିହେଲା ଏଟା ହେଲା ପାଣ୍ଡିତ୍ୟବୋଧ ଭାଷଣର ଠିକ ସେହିପରି ଆଉ ଗୋଟେ ଦିଗ ହେଲା କହିବା ଶୈଳୀ କହିବା ଶୈଳୀ ହେଉଛି ବାଗ୍ମିତା ଯାହାଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ ରଖାଯାଇପାରେ ବିଷୟ ପ୍ରତି ଠିକ ଭାବେ ଅବଗତ ହୋଇ ଅନର୍ଗଳ କହିପାରିଲେ ଶ୍ରୋତାମାନେ ଉଲ୍ଲସିତ ହୁଅନ୍ତି ଯଦି ଅଧା ଖଣ୍ଡିଆ ଖଣ୍ଡ ଖଣ୍ଡ କରି ଏପଟୁ ସେପଟୁ କରି ଯଦି କହିଲେ ଶ୍ରୋତାମାନଙ୍କ ଭିତରେ କ୍ଲାନ୍ତିକର ଭାବ ପ୍ରକାଶ ପାଏ ସୁନ୍ଦର ବଚନ ଭଙ୍ଗୀ ଶ୍ରୋତାମାନଙ୍କୁ ସବୁବେଳେ ଆଚ୍ଛାଦିତ କରିଥାଏ ଆଚ୍ଛନ୍ନ କରିଥାଏ ଏହା ହେଲା କହିବା ଶୈଳୀ ବୁଝିହେଲା ଆଉ ଗୋଟେ ମୁଖ୍ୟ ଦିଗ ହେଲା ସୌଜନ୍ୟ ଉପସ୍ଥାପନା ସୌଜନ୍ୟ ଉପସ୍ଥାପନା ମାନେ କଣ ବକ୍ତା ଏବଂ ଶ୍ରୋତା ଉଭୟଙ୍କ ମଧ୍ୟରେ ଶ୍ରୋତାମାନେ ପ୍ରମୁଖ ଭୂମିକା ନିଅନ୍ତି ବୁଝିହେଲା ତେଣୁ ବକ୍ତବ୍ୟର ଆରମ୍ଭରୁ ଶ୍ରୋତାମାନଙ୍କୁ ସମ୍ବୋଧିତ କରିବା ଆବଶ୍ୟକ ଯାହାକି ଡାଇରେକ୍ଟ
ଧରିକି ମାଇକ୍ରୋଫୋନ କୁ କହିଦେଲେ ହବନି, ବୁଝିଗଲା? ଆପଣ ମାନଙ୍କୁ ଶୁଣୁଛନ୍ତି ବିଭିନ୍ନ ପ୍ରକାର ବିଭିନ୍ନ ବ୍ୟକ୍ତି ବିଶେଷ ଆପଣଙ୍କୁ ହେଇଥିପାରେ, ଆପଣଙ୍କଠୁ ବଡ଼ ଲୋକ ମଧ୍ୟ ସେ ଜାଗାରେ ଆପଣଙ୍କୁ ଶୁଣୁଛନ୍ତି। ତ ଆମେ ନିହାତି ଭାବେ ମନେ ରଖିବାକୁ ହେବ ଯେ ବକ୍ତବ୍ୟର ଆରମ୍ଭରୁ ଶ୍ରୋତାମାନଙ୍କୁ ସମ୍ବୋଧିତ କରିବା ଆବଶ୍ୟକ। କହିବା ସମୟରେ କଥନ ମଧ୍ୟ ଭାଗରେ ବେଳେ ବେଳେ ଶ୍ରୋତାମାନଙ୍କୁ ଅତି ନମ୍ର ଓ ଶିଷ୍ଟ ଭାବରେ ଜ୍ଞାନୀ ଗୁଣୀ ମାନେ ସୁଧୀ ଜନେ ପ୍ରଭୃତି ସମ୍ବୋଧନାତ୍ମକ ଶବ୍ଦ ପ୍ରୟୋଗ କରିବା ଆବଶ୍ୟକ। ଯେତେବେଳେ ଆମେ କହୁଛେ ଶ୍ରୋତାମାନଙ୍କୁ ସୁଧୀ ଜନେ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ବୋଲିକିରି ବିଭିନ୍ନ ପ୍ରକାର ଆମେ ସମ୍ବୋଧନ କରିବା, ଯଦ୍ୱାରା କି ଶ୍ରୋତା ମାନେ ବାନ୍ଧି ହେଇକି ରହିବେ। ଦର୍ଶକ ଶ୍ରୋତା ଏବଂ ଯୋଉ ଭାଷକ ଯୋଉ ଭାଷଣ ଦଉଛନ୍ତି ତାଙ୍କ ମଧ୍ୟରେ ଗୋଟେ ନିଖୁଣ ସମ୍ବନ୍ଧ ଥାଏ ସେ ସମୟରେ, ବୁଝିହେଲା? ଆଉ ଗୋଟେ କଥା ହେଲା, ତାର ଗୁରୁତ୍ୱପୂର୍ଣ୍ଣ କଥା ହେଲା ସମୟ ସଚେତନତା। ସମୟ ସଚେତନତା କ'ଣ? ଭାଷଣ ମଞ୍ଚ ଉପରେ କେବଳ ଜଣେ ବକ୍ତାର ଅଧିକାର ନଥାଏ, ସେଠାରେ ଅନେକ ବକ୍ତା ଥାଇପାରନ୍ତି। ସମସ୍ତଙ୍କୁ ଭାଷଣ ଦେବାର ସମୟ ଦିଆଯାଇଥାଏ, ଯାହା ବକ୍ତା ଜଣକ ଅବଗତ ହେବା ଜରୁରୀ। କେତେ ସମୟ ମଧ୍ୟରେ ନିଜର ଭାଷଣ ଶେଷ ହେବା ତାହା ସଭାପତି ଯୋଉ ବସିଥାନ୍ତି ମିଟିଂରେ ସଭାରେ ସେ ହିଁ ନିର୍ଦ୍ଧାରିତ କରନ୍ତି। ଏହା ଜାଣିବା ଆବଶ୍ୟକ ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ଭାଷଣ ଶେଷ କଲେ ତାହା ଶ୍ରୋତାମାନଙ୍କୁ ବିରକ୍ତିକର ହୋଇନଥାଏ। ବେଳେ ବେଳେ ଦେଖାଯାଏ ସମୟ ସଚେତନତା ଅଭାବରୁ ସଭାପତି ସମେତ ସମଗ୍ର ସଭା ବିରକ୍ତି ଭାବ ପୋଷଣ କରନ୍ତି। ତେବେ ସମୟକୁ ଧ୍ୟାନ ଦେଇ ନିଜର ଭାଷଣ ପ୍ରଦାନ କଲେ ଶ୍ରୋତାମାନଙ୍କ ଶ୍ରଦ୍ଧା ଭାଜନ ହୋଇପାରିବେ। ଆପଣଙ୍କ ମନରେ ଆପଣ ଯାହା ପାରିବେ କହିବେ, ଘଣ୍ଟେ 2 ଘଣ୍ଟା 4 ଘଣ୍ଟା କହିଲେ ହବ ନାହିଁ। ସେ ଜାଗାରେ ଅନେକ ଲୋକ ଥିବେ, ମଞ୍ଚରେ ଅନେକ ଲୋକ ଥିବେ, ସଭାପତିଙ୍କୁ ନେଇକି ଆଉ ମଧ୍ୟ ଆପଣଙ୍କ ପରେ ମଧ୍ୟ କହିବେ, କହିବାକୁ ଥିବେ ବକ୍ତା। ଆପଣ ମାନେ ସବୁବେଳେ ସମୟର ସଚେତନତା ଆପଣ ଲକ୍ଷ୍ୟ କରିକି କହିବେ, ସମୟକୁ ଦେଖିକି କହିବେ, ମୋତେ କେତେ କହିବାର ଅଛି, ମଞ୍ଚରେ ମୋତେ କେତେ ସମୟ ଦିଆଯାଇଛି, ବୁଝିହେଲା? ଆଉ ଗୋଟେ ଦିଗ ହେଲା ସ୍ପଷ୍ଟ କଥନ। ଅନେକ ସମୟରେ ଦେଖାଯାଏ ବକ୍ତା ଜଣକ ନିଜ କହିବା ବିଷୟକୁ ବୁଝାଇବା ଉଦ୍ଦେଶ୍ୟରେ ଅନେକ ବିଷୟକୁ ଉଦ୍ଧାର କରନ୍ତି, କିନ୍ତୁ ବେଳେବେଳେ ଉଦ୍ଧୃତି ପ୍ରଦାନ କରୁ କରୁ ଅପ୍ରତ୍ୟକ୍ଷ ଭାବରେ ଅନେକ ଅପ୍ରସଙ୍ଗକୁ ଯୋଡ଼ି ଦିଅନ୍ତି। ଆମେ ଯଦି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ କରୁଛେ ଏବଂ ତାଙ୍କର ଜୟନ୍ତୀ ଉପଲକ୍ଷେ ଆମେ ଭାଷଣ କାର୍ଯ୍ୟକ୍ରମ ରଖିଛେ, ସେ ବିଷୟକୁ କହିବା ଛାଡ଼ିକି ଆମେ ଅନ୍ୟ ଲେଖକଙ୍କର ବା ଅନ୍ୟ କବିଙ୍କର ଅନ୍ୟ ଉପନ୍ୟାସୀଙ୍କର ଯଦି କଥା କହିବା ତାହା ଠିକ ହବ ନାହିଁ। ସ୍ପଷ୍ଟ କଥନ କହିବା, ସେହି ବିଷୟ ଉପରେ କହିବା, ତାଙ୍କରି ବିଷୟରେ କହିବା ଯାହା ଉପରେ ସେହି କାର୍ଯ୍ୟକ୍ରମ ରଖାଯାଇଛି, ହେଲା? ଏଣୁ ବକ୍ତାର ବକ୍ତବ୍ୟ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେବା ଦରକାର ସେହି ବିଷୟ ଉପରେ, ହେଲା? ଭାଷଣ ଦେବାର ସମୟରେ ମନେ ରଖିବା ଉଚିତ ପରୋକ୍ଷ ବ୍ୟକ୍ତି ଠାରୁ ପ୍ରତ୍ୟକ୍ଷ ବ୍ୟକ୍ତି ସୁବୋଧ ହୋଇଥାଏ, ତେଣୁ କଥନରେ ସର୍ବଦା ସ୍ପଷ୍ଟ ରଖିବା ଆବଶ୍ୟକ। ଆମେ ଯେତେବେଳେ ଯାହା ବି କହୁଛେ ସ୍ପଷ୍ଟତା ରହିବା ଆବଶ୍ୟକ, ବୁଝିହେଲା? ତାପରେ ଆଉ ଗୋଟେ ଦିଗ ହେଲା ସମ୍ବୋଧନ। ସମ୍ବୋଧନ କ'ଣ? ସଭା ମଞ୍ଚରେ ସଭାପତି, ସହବକ୍ତା ଏବଂ ସଭା ମଞ୍ଚ ତଳେ ଶ୍ରୋତାମାନେ ବସିଥାନ୍ତି। ତେବେ ଉଭୟ ମଞ୍ଚରେ ବସିଥିବା ଏବଂ ମଞ୍ଚ ତଳେ ବସିଥିବା ଶ୍ରୋତାମାନଙ୍କୁ ସମ୍ବୋଧିତ କରିବାକୁ ପଡ଼ିଥାଏ, ସଭା ମଞ୍ଚରେ ମଧ୍ୟ ଏବଂ ସଭା ତଳରେ ମଧ୍ୟ। ମଞ୍ଚରେ ଥିବା ସଭାପତିଙ୍କୁ ସମ୍ମାନନୀୟ ସଭାପତି, ସହବକ୍ତା ମାନେ ଯୋଉ ଥିବେ ତାଙ୍କୁ ସମ୍ମାନସ୍ପଦ, ସ୍ନେହାସ୍ପଦ, ଆଦରଣୀୟ ଅତିଥିମାନଙ୍କୁ ବରେଣ୍ୟ ଅତିଥି ଏବଂ ଶ୍ରୋତାମାନଙ୍କୁ
ज्ञानी गुणी साधु जने बोली आम कही पारिबा संबोधित करि पारिबा जो द्वारा गोटे वातावरण गोटे श्रृंखलित रूप आम पाइबा एवं आपणकर जो वाचनिक दक्षता अच्छी आपणकर जो व्यक्तित्व अच्छी ठीक भाव में फुटे पारे बुझेगा। एवं आ गोटे आम मन रखा जिते बार संबोधन करवा समय वक्ता जनक निजर उपस्थिति बुद्धि प्रयोग करवा एकांत जरूरी श्रोता मान प्रति वक्तार जिते परिमाण में संबोध रोता मंडली से ही वक्ता प्रति से परिमाण में आंतरिकतार भाव प्रकाश करेंगे प्रेजेन्स अफ माइंड उपस्थिति बुद्धि आप लिखीदे जा पढ़ीदे हबनी धरतु गोटे मंच को जा भाषण देवाप से जगार आपण को कहुई पांच जन वक्ता आसवे किंतु देखला बेल को से जगार 15 जन आसी 10 जन आसी आपण जहाँ लिखीदे पढ़े अन्य मान छाड़ीदे तो ये परिस्थिति कौन करेंगे जे उपस्थिति बुद्धि की खटाई से व्यक्ति विशेषकर सांगे सांग बायोडाटा नहीं किचय आपे क्या प्रेजेन्स अफ माइंड उपस्थिति बुद्धि बुझीगला। आ गोटे दिग भाषण आउ गोटे दिग है नाटकीय शैली नाटक नाटकीय शैली कौन सीधा सड़ख साधारण भाव में कहले श्रोता मान को किसी समय आदृत करे मात्र बेले बेले कौन हुए कहवा ढंग से किसी नाटकीय संयोग कर उपस्थापन कले श्रोता मान को अधिक आकृष्ट कर रखि था वचन में किसी चमत्कारिता आने वाचिक अभिनय सहायता नि पारे कंठस्वर में परिवर्तन रे सभागृह रे नाटकीय परिवेश सृष्टि करा जाई पारे नाटकीय सृष्टि नाटकीय अंगभंगी सृष्टि करिवार तात्पर्य हला धरंतु आपण नाटक रे देखि दे विभिन्न प्रकार हास्य करुण विरोधपर भाव प्रकाश पाई थाए कौ जगार आपण कौ प्रकार कहुचंति आ कहा उद्देश्य रे कहुचंति धरंतु जिते बेले जने से समय कथा जिते बेले भारत स्वाधीन हो नथिला से समय रे लोके गुडे विरोधपर भाषण दउथिले से समय रे करुण करुण बा से श्रृंगार रस को देखु नथिले बुझेला से माने कि हास्यास्पद भाषण देउ नथिले से माने से समय रे विरोधपर भाषण दउथिले एमते भाषण देबे सांगे सांग उठि जाय कि आपन माने युद्ध करिवे ए भली भाषण से माने ए प्रकार भाषण से माने दउथिले तो नाटकीयता कथा कहि से ए जगह रे आपण को विषय चयन कर मैडम कहते आगर जिते बड़े गोटे शोककूल परिवेश को आपण जी जड़े देहांत हो जनकर आप जी से जगह आपण को से भाषण देला बेलू कौन हास्यास्पद भाषण दे पारे कि विरोधपर भाषण दे पारे ना आप जगह करुण करुण भाषण देवे नाटकीयता आसीज से जगह बुझेगा तार शैली गुड़ाक कौ जगार कौ प्रकार शैली आम अवलम्बन करवा बुझेगा। आ गोटे दिग है वक्तव्य रसिकता साधारण भाव कहले साधारण भाव कहले भाषण को भाषण रससिक्त करता वक्ता जनक अति सामान्य कथा को सरल ओ सरस भाव उपस्थापना करि पारिले ता श्रोता मान को आच्छन्न करि रखि थाए रसिकता जिते बेले आपण मंचर अछन्ति जिते बेले आपण मंचर अछन्ति मंच तले जो बसिथिबा दर्शक श्रोता मंडली को आपण किभळी भावरे रससिक्त करिवे आपणकर वाचनिक दृढ़ता को देखी आप कहार ढंगी केमती रहीबार कथा 10 जन अच्छा 4 मिनट पर समस्त पल जन थी तो से जगह रससिक्त आसला ना से जगह रससिक्त आसला ना आपड़ ये भाव कहे लोक समय जना पड़ना
କେତେ ସମୟ ହେଲା, କେତେ ଆଉ କିଏ କହିବାର ଅଛି, ଏସବୁ ଜଣା ପଡ଼ିବ ନାହିଁ। ତ ଭାଷଣରେ ଆମେ କ'ଣ ଅବଲମ୍ବନ କରିବା, ରସସିକ୍ତତା, ରସିକତା ଆସିବାର କଥା। ବିଭିନ୍ନ ପ୍ରକାର ଉଦାହରଣ ଦେଇ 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 ବୁଝିହେଲା। ଆଚ୍ଛା ଆଉ ଗୋଟେ ଦିଗ ହେଲା ବିଷୟ ବ୍ୟାଖ୍ୟାନ। କେତେକ ବକ୍ତାଙ୍କର ବିଭିନ୍ନ ବିଷୟରେ ଅନେକ ଧାରଣା ରହିଥାଏ। ବକ୍ତବ୍ୟ ଦେବା ସମୟରେ ନିଜର ଯୁକ୍ତିକୁ ପ୍ରମାଣିତ କରିବାକୁ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ଦିଅନ୍ତି। ଅନେକ ସମୟରେ ସେହି ଦୃଷ୍ଟାନ୍ତକୁ ବ୍ୟାଖ୍ୟା କରିବାକୁ ପଡ଼ିଥାଏ। ମାତ୍ର ଭାଷକର ବ୍ୟାଖ୍ୟାନ ଦକ୍ଷତା ନଥିଲେ ତାହା ଶ୍ରୋତାମାନଙ୍କ ପାଖରେ ଦୁର୍ବୋଧ୍ୟ ମନେ ହୁଏ। ଆଖ୍ୟାନ, ଆମେ ଯେତେବେଳେ ଗୋଟେ ଭାଷକ ଗୋଟେ ଭାଷଣ ଦଉଥିବା ବ୍ୟକ୍ତି ବିଶେଷ ଭାଷଣ ଦଉଛି, ସେହି ବିଷୟ ଉପରେ ଦକ୍ଷତା ରଖିବା ଦରକାର, ଦକ୍ଷତା ଥିବାର କଥା, ସେ ବିଷୟ ଉପରେ ଜ୍ଞାନ ରଖିବାର କଥା ଆଗରୁ, ବୁଝିପାରିଲେ? ପ୍ରାଞ୍ଜଳ ଧାରଣା ଥିବାର କଥା ସେ ବିଷୟ ଉପରେ। ଆଉ ଗୋଟେ ଦିଗ ହେଲା ଭାଷାର ବ୍ୟବହାର। ଭାଷାର ବ୍ୟବହାର କ'ଣ, ଯେ ଭାଷଣରେ ବକ୍ତାଙ୍କ ହୃଦୟରେ ବାଣୀକୁ ଶ୍ରୋତାଙ୍କ ନିକଟକୁ ପ୍ରେରଣ କରିବାରେ ଭାଷା ହେଉଛି ସର୍ବୋତ୍କୃଷ୍ଟ ମାଧ୍ୟମ। ଭାଷଣର ଭାଷା ଭାବାନୁସାରୀ ହେବା ନିତାନ୍ତ ଆବଶ୍ୟକ। ଗ୍ରାମାଞ୍ଚଳ, ମୁଁ ଉଦାହରଣ ଦଉଛି, ଗ୍ରାମାଞ୍ଚଳରେ ଭାଷଣ ଦେବା ସମୟରେ ସାଧାରଣ ସ୍ୱଳ୍ପ ଶିକ୍ଷିତ ବା ଅଶିକ୍ଷିତ ଶ୍ରୋତା ମଣ୍ଡଳୀଙ୍କ ପାଇଁ ସରଳ, ସାବଲୀଳ ଓ ବୋଧଗମ୍ୟ ଭାଷାର ପ୍ରୟୋଗ କରାଯିବା ଉଚିତ। ଆପଣ ଗାଁକେ ଯାଇଥିବେ, ଗାଁକୁ ଯାଇଥିବେ, ଗୋଟେ ନିକଟ ଗାଁକୁ ଯାଇଥିବେ, ସେ ଜାଗାରେ ଆପଣ ସଂସ୍କୃତ କହିବେ, ଆପଣ ଇଂରାଜୀ କହିବେ, ଜାଣିପାରିବେ ଲୋକେ, ବୁଝିପାରିବେ ନାହିଁ। ତ ଆପଣ କୋଉ ଜାଗାରେ ଭାଷଣ ଦେଉଛନ୍ତି, କୋଉ ଭଳି ଲୋକମାନେ ସେ ଜାଗାରେ ଅଛନ୍ତି, ସେହି ଦୃଷ୍ଟିକୁ ରଖିକି ଆପଣ ପରିବେଶକୁ ଦୃଷ୍ଟିରେ ରଖିକି, ଆଖିରେ ଦୃଷ୍ଟିରେ ରଖିକି ଆପଣ ଆପଣଙ୍କର ଭାଷଣ, ଆପଣଙ୍କର ଯୋଉ କହିବାର ଶୈଳୀ, ଆପଣଙ୍କର ଭାଷାର ପ୍ରୟୋଗ କରିବେ, ଏଟା ହେଲା ଭାଷାର ବ୍ୟବହାର, ବୁଝିହେଲା? ଆଚ୍ଛା ଏଟା ତ ତାର ବିଭିନ୍ନ ଦିଗ ଗଲା। ଆମେ ଭାଷଣ, ଭାଷଣର ବିଭିନ୍ନ ପ୍ରକାର ଉପରେ ଆଲୋଚନା କରିବା। ଭାଷଣ କେତେ ପ୍ରକାର, କ'ଣ କ'ଣ ଭାଷଣ ବିଭିନ୍ନ ପ୍ରକାର ଭାବରେ ବିଭକ୍ତ କରାଯାଇପାରେ, ବିଭିନ୍ନ ପ୍ରକାର, ବହୁତ ଗୁଡ଼ାଏ ଆକାରରେ ତାକୁ ବିଭକ୍ତ କରାଯାଇପାରେ। ଆମେ ଗୋଟେ ଗୋଟେ ଆଲୋଚନା କରିବା, ସମୟ ହେଇଗଲାଣି। ପ୍ରଥମ ହେଲା ସାହିତ୍ୟିକ ଭାଷଣ। ସାହିତ୍ୟିକ ଭାଷଣ କ'ଣ, ସାହିତ୍ୟ ଉପରେ ଆଲୋଚନା, ସାହିତ୍ୟ ଆସର, ଖାଲି ସେ ଜାଗାରେ ସାହିତ୍ୟର ଆଲୋଚନା କରାଯିବ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ସମାଲୋଚନା, ପ୍ରବନ୍ଧ, ଏ ଉପରେ ଖାଲି ଆଲୋଚନା କରାଯିବ, ସେଟାକୁ ସାହିତ୍ୟିକ ଭାଷଣ କୁହାଯାଏ। ଖାଲି ସାହିତ୍ୟ ଉଦ୍ଦେଶ୍ୟରେ ସେ ଭାଷଣ ରଖାଯାଇଥାଏ, ଅନ୍ୟ କୌଣସି ଚର୍ଚ୍ଚା ହୁଏ ନାହିଁ, ସେଟା ହେଲା ସାହିତ୍ୟିକ ଭାଷଣ। ଦୁଇ ନମ୍ବର ହେଲା କ'ଣ, ଆଧ୍ୟାତ୍ମିକ ଭାଷଣ। ଏଇ ଧରଣର ଭାଷଣରେ କ'ଣ ହୁଏ, ଆଧ୍ୟାତ୍ମିକ ବିଷୟ ଆଲୋଚନା ହୁଏ, ସେ ଜାଗାରେ ଖାଲି ଆତ୍ମା, ପରମାତ୍ମା, ଭକ୍ତି, ମୁକ୍ତି, ସାଧନା, ଏଇସବୁ ଜିନିଷକୁ ଆଲୋଚନା କରାଯାଏ। ପୁରାଣ, ନୀତି, ଧର୍ମ, ବିଭିନ୍ନ ପ୍ରକାର ବାଣୀ, ଏ ଉପରେ ଆଧ୍ୟାତ୍ମିକ ଭାଷଣ ପର୍ଯ୍ୟବେସିତ ହୋଇଥାଏ, ହେଲା। ଶୋକାତ୍ମକ ଭାଷଣ, ଶୋକାତ୍ମକ ଭାଷଣ କ'ଣ, ମୁଁ କହୁଥିଲି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘରେ ତାଙ୍କର ଆତ୍ମାର ସଦ୍ଗତି କାମନା ନିମନ୍ତେ ଯେଉଁ ସଭା ଆୟୋଜିତ ହୋଇଥାଏ ତାହାକୁ ଶୋକାତ୍ମକ ଭାଷଣ କୁହାଯାଏ। ଏହି ସଭାରେ କ'ଣ ହୁଏ, ସମ୍ମିଳିତ ହୋଇଥିବା ବ୍ୟକ୍ତିମାନେ ନିଜର କଥନରେ ବିୟୋଗ ଘଟିଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ, ତାଙ୍କର ସାରା ଜୀବନରେ ଅନୁପସ୍ଥିତିର ଆବଶ୍ୟକତା ପ୍ରଭୃତି ଦିଗ ଉପରେ ଭାଷଣ ପ୍ରଦାନ କରିଥାନ୍ତି, ଏବଂ ଭାଷଣ ଶେଷରେ ତାଙ୍କର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଥାନ୍ତି, ଏଟା ହେଲା ଶୋକାତ୍ମକ ଭାଷଣ, ବୁଝିହେଲା? ଏଠାରେ ବୀରତ୍ୱ ବା ହାସ୍ୟ ରସ ବା ଶୃଙ୍ଗାର ରସ ଆସେ ନାହିଁ, ଏ ଜାଗାରେ କେବଳ କରୁଣ ରସର ଆବଶ୍ୟକତା ରହେ ଶୋକାତ୍ମକ ଭାଷଣ। ଆଉ ଗୋଟେ ଭାଷଣ ହେଲା ସ୍ୱାଗତ ଭାଷଣ, ବିଦାୟ ଭାଷଣ, ଫେୟାରୱେଲ, ୱେଲକମ୍ ଆଣ୍ଡ ଫେୟାରୱେଲ, ସ୍ୱାଗତ ଭାଷଣ ଏବଂ ବିଦାୟ ଭାଷଣ। ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଆଦି କ୍ଷେତ୍ରରେ ଏକ ପ୍ରକାର ପରମ୍ପରା ଚଳି ଆସୁଛି, ଯେଉଁଥିରେ ନବାଗତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥାଏ। କୌଣସି ବିଦ୍ୟାର୍ଥୀ, ବ୍ୟକ୍ତି ବିଶେଷ ତଥା ସଭାକୁ
ସ୍ୱାଗତ କରିବା ସଙ୍ଗେ ତାଙ୍କର ଉଦ୍ଦେଶ୍ୟରେ ସ୍ୱାଗତ ଭାଷଣର ଆୟୋଜନ କରାଯାଇଥାଏ। ସ୍ୱାଗତ ଭାଷଣ ୱେଲକମ୍ ସେରେମୋନି ବୁଝିପାରିଲେ। ଆଉ ଗୋଟେ ହେଲା ବିଦାୟ ସଭା ଭାଷଣ। ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଶେଷ ହେବା ସମୟରେ କୌଣସି ଅନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀଙ୍କ ଅବସର ସମୟରେ ଏହି ଧରଣର ଭାଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥିରେ କର୍ମଚାରୀଙ୍କ ପରବର୍ତ୍ତୀ ଜୀବନର ସୁସ୍ଥ କାମନା ସୁଖମୟ ହେଉ ବୋଲି ଆମେ କହିଥାଉ। ବିଦ୍ୟାର୍ଥୀଙ୍କର ସେହିଭଳି ଉଜ୍ଜଳ ଭବିଷ୍ୟତ କାମନା କରିଥାଉ। ବିଭିନ୍ନ ପ୍ରକାର ଭାଷଣ ଏଇଟା ଅଛି ବୁଝିହେଲା। ଜୟନ୍ତୀ ସଭାର ଭାଷଣ ହେଲା, ବିଭିନ୍ନ ଯୋଉ ଜୟନ୍ତୀ କରାଯାଏ, ଗଙ୍ଗାଧର ମେହେର ଜୟନ୍ତୀ, ରାଧାନାଥ ଜୟନ୍ତୀ, ଫକୀରମୋହନ ସେନାପତିଙ୍କର ଜୟନ୍ତୀ, ସେଇ ଜୟନ୍ତୀରେ ସେଇ ବ୍ୟକ୍ତି ବିଶେଷଙ୍କର ଖାଲି ଆଲୋଚନା କରାଯାଏ ହେଲା। ରାଜନୈତିକ ଭାଷଣ, ରାଜନୈତିକ ଭାଷଣ କ'ଣ, ବିଭିନ୍ନ ରାଜନୈତିକ ସଂଗଠନ ମାନଙ୍କ ଦଳୀୟ ଆଭିମୁଖ୍ୟକୁ ନେଇ ସଭାମାନ ଆୟୋଜନ କରିଥାନ୍ତି। ଏହି ଭାଷଣ ଦ୍ୱାରା ରାଜନୈତିକ କର୍ମୀମାନେ ବିଶେଷ ଉପକୃତ ହୋଇଥାନ୍ତି। କେତେକ କ୍ଷେତ୍ରରେ ରାଜନୈତିକ ନେତାମାନେ ନିଜ ନିଜ ଦଳକୁ ସମର୍ଥନ କରିବା ଉଦ୍ଦେଶ୍ୟରେ ସଭାମାନ ଅନୁଷ୍ଠିତ କରିଥାନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଏ ପ୍ରକାର ଭାଷଣ ସଭାର ଆୟୋଜନ କରାଯାଇଥାଏ। କେବଳ ରାଜନୀତି ଉପରେ ଆଧାରିତ ରାଜନୀତି ଭାଷଣ ହେଲା। ତାପରେ ବିଷୟାନୁସାରୀ ଭାଷଣ, ବିଷୟାନୁସାରୀ ଭାଷଣ କ'ଣ, ଏ ଧରଣ ଭାଷଣ କେବଳ ନିର୍ଦ୍ଦିଷ୍ଟ ବିଷୟ ଉପରେ ପରିଚାଳିତ ହୋଇଥାଏ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ବାଣିଜ୍ୟ, ସମାଜତତ୍ଵ ପ୍ରଭୃତି ବିଭିନ୍ନ ବିଷୟକୁ ନେଇ ସେହି ବିଷୟର ବିଶେଷଜ୍ଞଙ୍କ ବକ୍ତବ୍ୟ ପ୍ରଦାନ କରାଯାଇଥାଏ। ଗୋଟେ ଗୋଟେ ଆୟୋଜନ କରିବା ଭାଷଣ କାର୍ଯ୍ୟକ୍ରମ, ଏବଂ ସେ ଜାଗାରେ ଗୋଟେ ସ୍ୱାସ୍ଥ୍ୟକୁ ନେଇକିରି ଜଣେ ଯୋଉ ବିଶେଷଜ୍ଞ ଥିବେ ତାଙ୍କୁ ଡକାଯାଏ ବକ୍ତା ଭାବରେ, ଏବଂ ସେ ବିଷୟରେ ଆଲୋଚନା କରାଯାଏ, ତାଙ୍କୁ ଭାଷଣ ଦେବା ପାଇଁ କୁହାଯାଇଥାଏ। ଏହା ହେଲା ବିଷୟାନୁସାରେ ଭାଷଣ ବୁଝିହେଲା। ଏବଂ ଏଇଟା ଥିଲା ତାର ପ୍ରକାର ଭେଦ। ଆଉ ବି ବହୁତ ଅନେକ ପ୍ରକାର ରହିଛି ଭାଷଣର, ଆପଣମାନେ ଜାଣିଥିବେ। ଏବେ ଆମେ ଆଲୋଚନା କରିବା ଭାଷଣ ପ୍ରସ୍ତୁତି, ଆପଣମାନେ ଭାଷଣ କେମିତି ପ୍ରସ୍ତୁତି କରିବେ। ଆପଣମାନଙ୍କୁ କହିଛି ଯେ ଭାଷଣ ଏକ ସ୍ୱତନ୍ତ୍ର କଳା, ଅଭ୍ୟାସ ଓ ସାଧନା ଦ୍ୱାରା ହିଁ ଏହାର ପରିପକ୍ଵତା ଆସେ ବୁଝିହେଲା। ଆମେ ତାର ପ୍ରସ୍ତୁତି ଉପରେ ଆଲୋଚନା କରିବା ଯେ ପ୍ରଥମତଃ ଭାଷଣ ଦେବା ପୂର୍ବରୁ ବକ୍ତା ଜଣଙ୍କର ଦୃଢ ମାନସିକ ପ୍ରସ୍ତୁତି ଥିବା ଆବଶ୍ୟକ ବୁଝିହେଲା। ଦ୍ୱିତୀୟତଃ କ'ଣ, ବକ୍ତାଙ୍କର ଭାଷଣ ବିଷୟ ଉପରେ ସବିଶେଷ ତଥ୍ୟ ଜାଣି ରଖିବା ଦରକାର ସେଇ ବିଷୟ ଉପରେ। ତୃତୀୟତଃ ହେଲା ବିଷୟ ଉପରେ ପ୍ରବେଶ ନଥିଲେ ଅଯଥା ପ୍ରସଙ୍ଗକୁ ଆଲୋଚନା କରିବା ଅନୁଚିତ। ଚତୁର୍ଥ ହେଲା ଉତ୍ସାହ ମନା ହୋଇ ବକ୍ତବ୍ୟ ରଖିବା ଉଚିତ, ଡରିକି ବା ଭୟରେ କହିବା ନ କହିକି ଉତ୍ସାହ ନେଇକି କହିବା ଜରୁରୀ ହେଲା। ଭାଷଣର ମଞ୍ଚ, ଶ୍ରୋତା, ସ୍ଥାନ ସମ୍ପର୍କରେ ପୂର୍ବରୁ ଧାରଣା କରିନେବା ଆବଶ୍ୟକ। ଆପଣ ବସ୍ଷ୍ଟାଣ୍ଡରେ ଭାଷଣ ଦେବେ, କି ରେଲୱେ ଷ୍ଟେସନରେ ଭାଷଣ ଦେବେ, ନା କୋଉ ଖେଳ ପଡ଼ିଆରେ ଭାଷଣ ଦେବେ, ଏଇଟା ଆପଣ ଜାଣି ରଖିବା ଆବଶ୍ୟକ। କାରଣ ସ୍ଥାନ ଯାଇକିରି ଭାଷଣ ସେ ପ୍ରକାର ହେଇଥାଏ ବୁଝିପାରିଲେ। ଆଉ ଗୋଟେ ଦିଗ ହେଲା ଯେ ଭାଷଣକୁ ଜୀବନ୍ତ କରିବା ପାଇଁ କେତେକ ସ୍ୱତନ୍ତ୍ର କୌଶଳ ଅବଲମ୍ବନ କରିବା ଆବଶ୍ୟକ। ସ୍ୱତନ୍ତ୍ର କୌଶଳ ସେଟା ସ୍ପେଶାଲିଟି କୁହାଯାଏ ବୁଝିହେଲା। ନିଜ ନିଜ ଅନୁସାରେ ଆପଣ ଭାଷଣ ଦେଇପାରିବେ, ଏହା ନୁହେଁ ଯେ କାହାକୁ କପି କରିବି। ଆପଣ ନିଜର ବ୍ୟକ୍ତିତ୍ୱକୁ ପ୍ରକାଶିତ କରିବା ପାଇଁ ନିଜର ଶୈଳୀରେ ଭାଷଣ ଦେଇପାରିବେ, କିଛି ନୂଆ ନୂଆ ଜିନିଷ ଯୋଡ଼ି ଯୋଡ଼ି କହିପାରିବେ ଆପଣ। ଆଉ ଗୋଟେ ଶେଷ ତାର ପ୍ରସ୍ତୁତିର ଗୋଟେ ଦିଗ ହେଲା ଯେ ପ୍ରସଙ୍ଗକୁ ମନେ ରଖିବା ପାଇଁ ଛୋଟ ଟିପାଟିଏ ପ୍ରସ୍ତୁତ କରି ଆପଣ ଯଦି କହିବାକୁ ଯିବେ ଭାଷଣ, ତାହେଲେ କ'ଣ କ'ଣ କହିବେ, କୋଉ କୋଉ ଧାରା ଉପରେ ଆଲୋଚନା କରିବେ, ତାକୁ ଟିକେ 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 ପଏଣ୍ଟ କରି ନୋଟ୍ କରିଦେଇଥିବେ, ଯାହାକି ଆପଣମାନଙ୍କୁ ସୁବିଧା ହବ କହିବା ପାଇଁ। ଏହା ଥିଲା ଆପଣମାନଙ୍କର ଆଜିର ପାଠ୍ୟକ୍ରମ, ସାକ୍ଷାତକାର ଏବଂ ଭାଷଣ କଳା। ଯଦି ଏହି ବିଷୟ ଉପରେ ବିଦ୍ୟାର୍ଥୀମାନଙ୍କର କିଛି ପ୍ରଶ୍ନ ଅଛି, କିଛି ସଂଶୟ ଅଛି, ଆପଣମାନେ ପଚାରି ପାରିବେ। ଧନ୍ୟବାଦ ସାର୍, ଆପଣ ବହୁତ ପ୍ରାଞ୍ଜଳ ଭାବରେ ଏ ବିଷୟଟିକୁ ବୁଝେଇଛନ୍ତି। ଅନେକ ଗୁଡ଼ିଏ ବିଦ୍ୟାର୍ଥୀ କମେଣ୍ଟ ବକ୍ସରେ ଲେଖିଛନ୍ତି ବି ସାର୍ ଆପଣ ବହୁତ ବଢିଆ ଭାବରେ ବୁଝାଉଛନ୍ତି। କିଛିଟା ଆମର ପ୍ରଶ୍ନ ଆସିଛି, ଯେମିତିକି ପ୍ରତ୍ୟକ୍ଷ ଓ ପରୋକ୍ଷ ସାକ୍ଷାତକାର ମଧ୍ୟରେ ପାର୍ଥକ୍ୟ। ହଁ, ଭଲ ପ୍ରଶ୍ନଟେ କରିଛନ୍ତି। ପରୋକ୍ଷ ସାକ୍ଷାତକାର ଏବଂ ପ୍ରତ୍ୟକ୍ଷ ସାକ୍ଷାତକାର ଆପଣମାନଙ୍କୁ ମୁଁ କହିଲି,
ଯେ ପ୍ରତ୍ୟକ୍ଷ ସାକ୍ଷାତକାର ହେଲା ଆପଣମାନେ ସିଧାସଳଖ ଯିବେ, ଯାହାଙ୍କର ସାକ୍ଷାତକାର ନେବାକୁ ଯାଉଛନ୍ତି ସିଧାସଳଖ ଯିବେ, ସାମ୍ନାସାମ୍ନି ଭାବରେ ବସିବେ ଏବଂ ସିଧାସିଧି ଆଲୋଚନା କରିବେ। ଏହା ହେଲା ପ୍ରତ୍ୟକ୍ଷ ସାକ୍ଷାତକାର। ଏବଂ ପରୋକ୍ଷ ସାକ୍ଷାତକାର ହେଲା ଆପଣ ଟେଲିଫୋନରେ କହିପାରିବେ, କୌଣସି ମେଲ୍ ମାଧ୍ୟମରେ ଆପଣ ଜଣେଇ ପାରିବେ, ସେ ମଧ୍ୟ ଆପଣଙ୍କୁ ମେଲ୍ ମାଧ୍ୟମରେ ତାର ଉତ୍ତର ଦେବେ। ଏଇଟା ହେଲା ପରୋକ୍ଷ ସାକ୍ଷାତକାର, ବୁଝିହେଲା। ଧନ୍ୟବାଦ। ଗୋଟିଏ ଠାରୁ ଅନ୍ୟଟି ଭିନ୍ନ କେମିତି ସେଇଟା ଟିକେ ବୁଝେଇ ଦିଅନ୍ତୁ। ହଁ, ଭିନ୍ନ ନିଶ୍ଚିତ ଭାବେ ରହିଛି। ଆପଣ ଯେତେବେଳେ ପ୍ରତ୍ୟକ୍ଷ ସାକ୍ଷାତକାର ନେବେ, ଆମେ ସେତେବେଳେ ଆପଣ ଡାଇରେକ୍ଟଲି କଥା ହଉଛନ୍ତି, ବୁଝିହେଲା। ଆପଣ ଯୋଉ ସାକ୍ଷାତକାର ନେବା ବ୍ୟକ୍ତିଙ୍କର ତାଙ୍କର ମାନସିକତାକୁ ଆପଣ ପଢେଇ ପାରିବେ, ସେ ଜାଗାରେ କୋଉ ମାନସିକତାରେ ଆପଣଙ୍କୁ ଉତ୍ତର ଦଉଛନ୍ତି, ବୁଝିହେଲା। କିନ୍ତୁ ଯେତେବେଳେ ଗୋଟେ ଫୋନ ମାଧ୍ୟମରେ ସାକ୍ଷାତକାର ନିଆଯାଉଛି, ଲେଖା ମାଧ୍ୟମରେ ସାକ୍ଷାତକାର ନିଆଯାଉଛି, ଉଭୟ ସମାନ, କିନ୍ତୁ ତଫାତ ଭିନ୍ନ। ଆପଣ ସ୍ପଷ୍ଟ ଭାବରେ ଡାଇରେକ୍ଟ ଯାଇକି ଯୋଉ ସାକ୍ଷାତକାର ପାଇପାରିବେ, ଯୋଉ ନିଷ୍କର୍ଷ ପାଇପାରିବେ, ତାହା ସେତେ ପରିମାଣରେ ପରୋକ୍ଷରେ ନେଇପାରିବେ ନାହିଁ। ଧନ୍ୟବାଦ ସାର୍। ଆମେ ପ୍ରଶ୍ନ ଉତ୍ତର ଜାରି ରଖିବା, କିନ୍ତୁ ମୁଁ ଆମ ଗହଣରେ ଅଛନ୍ତି ଡକ୍ଟର ଜ୍ୟୋତ୍ସ୍ନା ଦାସ। ମୁଁ ଜ୍ୟୋତ୍ସ୍ନା ଦାସ ମ୍ୟାଡମଙ୍କୁ ଅନୁରୋଧ କରିବି ସେ କିଛି କହିବେ, ଯେ କି ଆମର ବରିଷ୍ଠ ଶୈକ୍ଷିକ ପରାମର୍ଶଦାତା ମ୍ୟାଡମ କିଛି କହିବେ, ମୁଁ ତାଙ୍କୁ ଅନୁରୋଧ କରୁଛି। ଡକ୍ଟର ଜ୍ୟୋତ୍ସ୍ନା ଦାସ ମ୍ୟାଡମ ଆସିବା ପର୍ଯ୍ୟନ୍ତ ଆଉ ଗୋଟେ ପ୍ରଶ୍ନ ନେଇଯିବା ସାର୍। ଆବେଗପୂର୍ଣ୍ଣ ସାକ୍ଷାତକାର କ'ଣ? ଆଚ୍ଛା, ଠିକ ଅଛି। ଆବେଗପୂର୍ଣ୍ଣ ସାକ୍ଷାତକାର ଆପଣମାନଙ୍କୁ ମୁଁ କହିଥିଲି ଯେ ବିଭିନ୍ନ ପ୍ରକାର ସାକ୍ଷାତକାର ନିଆଯାଏ, ହେଲା। ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ସାକ୍ଷାତକାର ନିଆଯାଏ, ବିଭିନ୍ନ ପ୍ରକାର ସେଇ ବିଷୟରେ ଅଭିଜ୍ଞତା ଥିବା ବ୍ୟକ୍ତି ବିଶେଷଙ୍କର ସାକ୍ଷାତକାର ନିଆଯାଏ। ତ ଆମେ ଆବେଗପୂର୍ଣ୍ଣ ସାକ୍ଷାତକାର କଥା କହିବା, ଏଭଳି ସାକ୍ଷାତକାର ନେବା ଟିକେ କଷ୍ଟକର, ଆବେଗପୂର୍ଣ୍ଣ ସାକ୍ଷାତକାର। କାରଣ ଏହା ସାକ୍ଷାତକାର ତାମାନେ ଯୋଉ ଆମେ ଯାହାଙ୍କର ସାକ୍ଷାତକାର ନଉଛେ, ସେ ବିଭିନ୍ନ ପରିସ୍ଥିତିରେ ଭିନ୍ନ ମାନସିକତାରେ ଥାନ୍ତି, ବୁଝିପାରିଲେ, ଆବେଗପୂର୍ଣ୍ଣ ଭାବନାରେ ଥାନ୍ତି, ହେଲା। ରାଗରେ ଥାଇପାରନ୍ତି, କୌଣସି କଷ୍ଟରେ ଥାଇପାରନ୍ତି, କି କୌଣସି ଉତ୍ତେଜନାରେ ମନୋବୃତ୍ତି ନେଇକି ଥାନ୍ତି, ସେଟା ହଉଛି ଆବେଗପୂର୍ଣ୍ଣ ସାକ୍ଷାତକାର, ବୁଝିପାରିଲେ। ଏଭଳି ସାକ୍ଷାତକାର ସମୟରେ କିଛି ନିର୍ଦ୍ଦିଷ୍ଟ ସମୟରେ ନିରବତା ଅବଲମ୍ବନ କରାଯାଏ, ଫଳରେ ସାକ୍ଷାତକାର ଦେଉଥିବା ବ୍ୟକ୍ତି ନିଜ ଭାବନାକୁ ବ୍ୟକ୍ତ କରିବା ପାଇଁ ଠିକ ଭାବରେ ପ୍ରସ୍ତୁତ ହୋଇପାରିବେ। ଏହା ହେଲା ଆବେଗପୂର୍ଣ୍ଣ ସାକ୍ଷାତକାର। ଆପଣ ଯଦି ଧରନ୍ତୁ ଜଣେ କଷ୍ଟରେ ଅଛନ୍ତି, ରୋଗୀଣା ଅବସ୍ଥାରେ ହସ୍ପିଟାଲରେ ପଡ଼ିଥିବେ, ଆପଣ ଧୈର୍ଯ୍ୟର ସହିତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆପଣ ବିରକ୍ତି ଭାବ ପୋଷଣ କରିଲେ ହବ ନାହିଁ ସେ ଜାଗାରେ, ବୁଝିପାରିଲେ। ଆପଣ ତାଙ୍କୁ ଜଗିବାକୁ ପଡ଼ିବ, ତାଙ୍କୁ ସମୟ ଦେବାକୁ ପଡ଼ିବ, ଏବଂ ତାଙ୍କୁ ଗୋଟେ ଆନ୍ତରିକତା ଭାବ ପୋଷଣ କରିକି ଆପଣ ସାକ୍ଷାତକାର ନେଇପାରିବେ। ଏହା ହେଲା ଆବେଗପୂର୍ଣ୍ଣ ସାକ୍ଷାତକାର। ଧନ୍ୟବାଦ ସାର୍। ବାଚନିକ ଯୋଗାଯୋଗ କାହାକୁ କୁହାଯାଏ? ହଁ ସୁନୀଲ। ଆଜ୍ଞା ମ୍ୟାଡମ କୁହନ୍ତୁ। ହଁ, ମୋର ସେ ନେଟଟା ସ୍ଲୋ ଆସୁଥିଲା, କିଛି ହଠାତ୍ ଧରି ପାରିଲିନି। କିଛି ନାହିଁ ମ୍ୟାଡମ, ଏବେ ଶୁଣାଯାଉଛି, ଆପଣ କୁହନ୍ତୁ। ଆମ ବିଦ୍ୟାର୍ଥୀ ଘନଶ୍ୟାମଙ୍କୁ ଆଜି କ୍ଲାସ ଟି ବହୁତ ଭଲ ହେଇଛି। ଶ୍ରଦ୍ଧେୟ ଘନଶ୍ୟାମଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। କାରଣ ଏଇ ଯୋଉ ଯୋଗାଯୋଗ ମୂଳକ ମାତୃଭାଷା, ଏହାର ଯୋଉ ବିଭିନ୍ନ ଦିଗ ରହିଛି, ବହୁତ ଅନ୍ୟକୁ ବହୁତ ଛୋଟ ଛୋଟ ଭାବୁଥିଲେ ବି ତାର ବହୁତ ସୂକ୍ଷ୍ମ ଜିନିଷ ଆଉ ସୂକ୍ଷ୍ମ ତତ୍ତ୍ୱ ରହିଛି, ଯାହାକୁ ଘନଶ୍ୟାମ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ମୁଁ ଶେଷ ପର୍ଯ୍ୟନ୍ତ ଶୁଣିଛି ତାର ଉପସ୍ଥାପନା ଶୈଳୀ, ଯୋଗାଯୋଗର ଭାଷା, ମାନେ ମାନେ ଭାଷଣର ଉପକାରିତା, ଭାଷଣର ବିଭିନ୍ନ ଦିଗ, ଏବଂ ଯାହାକି ଆଜିର ପିଲାମାନଙ୍କ ପାଇଁ ନିତାନ୍ତ ଜରୁରୀ। ଭାଷଣ ବିଭିନ୍ନ ପ୍ରକାର, କେମିତି ଭାଷଣ ଦେବ, ଭାଷଣ ଦ୍ୱାରା କେମିତି ପ୍ରଭାବିତ ହେବ, ସେ ସାହିତ୍ୟିକ ଭାଷଣ ହଉ ବା ରାଜନୈତିକ ଭାଷଣ ହଉ ବା ଯେକୌଣସି ପ୍ରକାର ଭାଷଣ ହଉ, ଆମେ ତା ଦ୍ୱାରା ପ୍ରଭାବିତ ହଉଛେ, ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭାଷଣ ଦ୍ୱାରା ପ୍ରଭାବିତ ହଉଛେ, ପରୋକ୍ଷରେ ହଉ ଅବା ପ୍ରତ୍ୟକ୍ଷରେ ହଉ। ଏବଂ ପିଲାମାନଙ୍କୁ ସେ ସୁନ୍ଦର ଭାବରେ ବୁଝେଇଛନ୍ତି,
ଏବଂ ବିଭିନ୍ନ ଦିଗ ପ୍ରତି ତାଙ୍କର ନଜର ରହିଛି ଏବଂ ତାଙ୍କର ଗବେଷଣା ବି ରହିଛି, ତା ଦେହରେ ପିଲାମାନଙ୍କୁ ବୁଝେଇବାର କୌଶଳ ବି ସୁନ୍ଦର ରହିଛି, ଦକ୍ଷତା ବି ସୁନ୍ଦର ରହିଛି। ବଡ କଥା ହେଲା ମୁଁ କଣ କହୁଛି, ବଡ କଥା ନୁହେଁ, ମୁଁ କେମିତି କହୁଛି ବଡ କଥା, କଣ କହୁଛି ତ ଜଣେ ଶିକ୍ଷକ ବହୁତ ଜିନିଷ ଜାଣିଛି, କିନ୍ତୁ ବୁଝେଇବାର ପ୍ରଣାଳୀରେ ଯଦି ପିଲାମାନେ ବୁଝୁଛନ୍ତି ତାଠୁ ଭଳି ସାର୍ଥକତା ଆଉ କିଛି ନାହିଁ। ମୁଁ ଘନଶ୍ୟାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ ଆଜିର ପିଲାମାନଙ୍କୁ ମୋର ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ସେମାନେ ଏଇଭଳି ଶିକ୍ଷାଦାନ ଦ୍ୱାରା ଉପକୃତ ହୁଅନ୍ତୁ ଏବଂ ଆମ ସମସ୍ତ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏହି ଉଦ୍ୟୋଗ ଜାରି ରହୁ, ପିଲାମାନଙ୍କୁ ଏହା ପ୍ରଭାବିତ କରୁ। ହଉ ରହିଲି, ସୁନୀତି ରହିଲି, ହଁ ଧନ୍ୟବାଦ ମ୍ୟାଡମ, ହଁ ଶୁଭେଚ୍ଛା, ଧନ୍ୟବାଦ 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 ମ୍ୟାଡମ, ଆପଣ ଆମ ଗହଣରେ ଅଛନ୍ତି ସବୁବେଳେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ଆଉ ଗୋଟେ ଆସିଛି ପ୍ରଶ୍ନ, ପାଶ୍ଚାତ୍ୟ ଦୃଷ୍ଟିରେ ଭାଷଣ କଳା କଣ? ହଁ, ପାଶ୍ଚାତ୍ୟ ବ୍ୟକ୍ତି ବିଶେଷଙ୍କର ଯୋଉ ଦାର୍ଶନିକ ଥିଲେ ତାଙ୍କର ମୁଁ ଉଦାହରଣ ଦେଇଥିଲି ଆପଣମାନଙ୍କୁ, ତଥାପି ମୁଁ କହୁଛି ଯେ ଆମର ଯୋଉ ସାକ୍ଷାତକାର ଅଛି ପାଶ୍ଚାତ୍ୟ, ଆମର ଯୋଉ ଅଛି ଆରିଷ୍ଟୋଟଲ, ପ୍ଲାଟୋ, ସିସିରୋ, ଏମାନେ ବିଭିନ୍ନ ପ୍ରକାର ତାଙ୍କର ମତ ନିଜ ନିଜ ମତ ମତ ମନ୍ତବ୍ୟ ରଖିଛନ୍ତି ହେଲା। ମୁଁ ସେ ସମସ୍ତଙ୍କର ସେଇ ଗୋଟେ କଥା ଯେ ଭାଷଣ କଲା କେବଳ ବ୍ୟକ୍ତିତ୍ୱ ବ୍ୟକ୍ତିତ୍ୱକୁ ହିଁ ମଣିଷର ବ୍ୟକ୍ତିତ୍ୱକୁ ପରିଚୟ ଦେଇଥାଏ, ବୁଝିହେଲା, ସେଟା ପାଶ୍ଚାତ୍ୟ ହେଉ ବା ପ୍ରାଚ୍ୟ ହେଉ ଉଭୟ ଦାର୍ଶନିକ ମାନେ ସେ ସମାନ ମତ ଦେଇଛନ୍ତି ଯେ ବ୍ୟକ୍ତିତ୍ୱର ବିକଶିତ ରୂପ ଆମେ ଭାଷଣ ମାଧ୍ୟମରେ ପାଇପାରିବା। ଆପଣ କିଭଳି ଢଙ୍ଗରେ କହୁଛନ୍ତି, କିଭଳି ଭାବରେ ପ୍ରକାଶ କରୁଛନ୍ତି ଆପଣଙ୍କର ଭାଷଣକୁ, ଆପଣଙ୍କର କହିବାର ଶୈଳୀକୁ, ଆପଣଙ୍କର କହିବାର ଶୈଳୀକୁ ହିଁ ଆପଣ ପରିଚୟ ଦେଲେ ଯେ ଇଏ ନାହିଁ, ଇଏ ଲୋକଟା ଏ ପ୍ରକାର ଲୋକ, ବୁଝିହେଲା। ସାର୍ ଭାଷଣ କିପରି ଜନଜୀବନକୁ ପ୍ରଭାବିତ କରିଥାଏ, ଯୋଉଟା କି ଆପଣଙ୍କର ପାଠପଢାର ମୂଳରୁ ଶେଷ ପର୍ଯ୍ୟନ୍ତ ସେଇ ଜିନିଷ ହିଁ ଥିଲା, ଭାଷଣ କିପରି ଜନଜୀବନକୁ ପ୍ରଭାବିତ କରିଥାଏ? ଆଉ ଥରେ କହିଲେ ମ୍ୟାଡମ, ଆଉ ଥରେ ଭାଷଣ କିପରି ଜନଜୀବନକୁ ପ୍ରଭାବିତ କରିଥାଏ? ନିଶ୍ଚିତ ଭାବରେ ପ୍ରଭାବିତ କରିଥାଏ, ନିଶ୍ଚିତ ଭାବେ ପ୍ରଭାବିତ କରିଥାଏ, କାରଣ ଆମେ ଭାଷଣ ମାଧ୍ୟମରେ ହିଁ, ମୁଁ କହିଲି ଯୋଉ ଆମର ଆମର ଭିତରେ ଯୋଉ ଜଡ଼ତା ଅଛି, ନିଷ୍କ୍ରିୟତା ଅଛି, ଯୋଉ ଆଲସ୍ୟପଣ ଅଛି, ଭାଷଣ ମାଧ୍ୟମରେ ଆମେ ନିଜକୁ ନିଜର ପରିଚୟକୁ ଆମେ ଖୋଜି ପାଇଥାଉ, ବୁଝିପାରିଲେ। ଆପଣଙ୍କୁ ଇଚ୍ଛା ଲାଗୁନାହିଁ ପଢିବାକୁ, ଆପଣଙ୍କୁ ଇଚ୍ଛା ଲାଗୁନାହିଁ କିଛି କରିବାକୁ, ଆପଣ ବାରମ୍ବାର ପରୀକ୍ଷାରେ ଫେଲ୍ ହେଉଛନ୍ତି, କୃତକାର୍ଯ୍ୟ ହେଇପାରୁନାହାନ୍ତି, ଆପଣ ଯୋଉ ଗୋଟେ ମୋଟିଭେସନାଲ ସ୍ପିଚ୍ ଦେଖିଲେ, ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଉପଲବ୍ଧ ଅଛି, ଟିଭିରେ ବି ମଧ୍ୟ ଉପଲବ୍ଧ ଅଛି, ସମାଜରେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ମଧ୍ୟ ଉପଲବ୍ଧ ଅଛି, ଆପଣ ଯଦି ସେ ଜାଗାରେ ଶୁଣିବେ ସେ କଥାକୁ, ଆପଣ ନିଶ୍ଚିତ ଭାବରେ ଆଉ ଥରେ ଦୃଢ ଭାବରେ ନିଜକୁ ପ୍ରସ୍ତୁତ କରିବେ। ତ ନିହାତି ଭାଷଣର ମହତ୍ଵ ରହିଛି, ତାର ଗୁରୁତ୍ୱ ରହିଛି, ନିହାତି ଭାବରେ ଭାଷଣର ଗୁରୁତ୍ୱ ରହିଛି। ଯଦି ଭାଷଣର ଗୁରୁତ୍ୱ ନଥାନ୍ତା ତାହେଲେ ଆମେ ସ୍ଵାଧୀନତା ପାଇନଥାନ୍ତେ। ସେଦିନ ମହାତ୍ମା ଗାନ୍ଧୀଙ୍କର ଭାଷଣରେ, ତାଙ୍କର ଭାଷଣରେ କାହିଁକି ଦେଶ ସାରା ଲୋକ ସ୍ଵାଧୀନତା ପ୍ରାପ୍ତି ସକାଶେ ଯାଇକି ଇଂରେଜମାନଙ୍କ ସମ୍ମୁଖରେ ଛିଡ଼ା ହେଇଥିଲେ? ସେଇ ଭାଷଣ ପାଇଁ, ସେଇ ଭାଷଣ ପାଇଁ ହିଁ କାଳ କାଳକୁ ଆମର ବିଭିନ୍ନ ସମ୍ପ୍ରଦାୟ ଭିତରେ ଯୋଉ ଝଗଡ଼ା ହଉଛି, ବିଭିନ୍ନ ମଙ୍ଗଳକାରୀ କାର୍ଯ୍ୟ ହଉଛି, ଆମେ ଆମର ଅନ୍ୟାୟ ଅନୀତି ବିରୁଦ୍ଧରେ ଯୋଉ ଜାଣିପାରୁଛୁ, ସେଇ ଭାଷଣ ମାଧ୍ୟମରେ ହିଁ ଆମେ ସବୁକିଛି ଜାଣିପାରୁଛୁ। ଆଉ ଜଣେ ଲେଖିଛନ୍ତି, ସାର୍ ଶିକ୍ଷକଙ୍କ ଶିକ୍ଷଣୀୟ ପଦ୍ଧତି ଭାଷଣ ଅନ୍ତର୍ଭୁକ୍ତ କି? ହଁ, ନିଶ୍ଚିତ ରୂପେ ଆପଣ ଯଦି ଜଣେ ଶିକ୍ଷକ ହେଉ, ସେ ନିଶ୍ଚିତ ରୂପେ ତାଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ବଢିଆ ପ୍ରଶ୍ନଟେ। ଆପଣ ଜଣେ ଶିକ୍ଷକ ଯେତେବେଳେ କୌଣସି ବିଷୟ ଉପରେ ଆଲୋଚନା କରୁଛନ୍ତି, ତ ନିହାତି ରୂପେ ଭାଷଣର ଆବଶ୍ୟକତା ଅଛି। ଆପଣ ଉଦାହରଣ ସ୍ୱରୂପ, ଜଣେ ଶିକ୍ଷକ ସବୁ ଜାଣିଛନ୍ତି, ସବୁ କିଛି ଜାଣିଛନ୍ତି, ଜାଣିଥିବା ସ୍ୱାଭାବିକ ମଧ୍ୟ, ଶିକ୍ଷକ ଅଟନ୍ତି ମାନେ ସବୁ ଜିନିଷ ଜାଣିଥିବେ, ବୁଝିହେଲା। କିନ୍ତୁ ତାହାକୁ ପ୍ରେଜେଣ୍ଟେସନ ନିଖୁଣ ଭାବରେ, ଭଲ ଭାବରେ, ସୁନ୍ଦର ଭାବରେ, ସରଳ ଭାବରେ କିଭଳି ଭାବରେ ପ୍ରକାଶିତ କରିବେ, ପ୍ରକାଶ କରିବେ, ତାହେଲେ ଯାଇ ସେହି ଭାଷଣର, ସେହି ଆଲୋଚନାର ପ୍ରଭାବ ମିଳିପାରିବ, ତାହା ଫଳପ୍ରଦ ହେଇପାରିବ, ବୁଝିହେଲା।
धन्यवाद सर। सर आउ गोटे प्रश्न आसी, जो भाषण केवल आकर्षण करिपारे आउ किछि नुह कि से कहिछन्ति, किंतु आमे जेतेबेले गोटे नाटक देखुछु बहुत सुंदर गोटे अभिनेता बहुत सुंदर गोटे अभिनेत्री को अणा हेइछि, सबू तार जो मंचटी बहुत सुंदर हेइछि, किंतु संलाप जदि दुर्बल हेला ताहले नाटकटी आम मन को छुई पारिबो नाही। से भलिया आमे जदि बहुत सुंदर भावरे बहुत बढ़िया लुगा पिंधिचु देखिबा को बहुत सुंदर आ पांच लोकक सामनारे छिड़ा हिचो जेतेबेले कथा कहउचु कथा कहिबार शक्ति नाही आमरो, आमे पांच लोकक सामनारे किभलि कथा कहिबा कथा कहा को केमिति सम्मान देखैबा कथा कहा केमिति सब परिस्थिति रे को कथा को परिस्थिति रे कहिबा कथा आमे जदि से जिंस न जानुचु ताहले आमे सम्मान पाई परिबा नाही। सेटा सर आपण किछि कहिबा पई जदि चाहिबे कोहंतु। हाँ निश्चित रूपे आपण माने जो यात्रा नाटक देखुचंती जाइकी तो से जगह रे जो संलाप कहा जो डायलॉग कहा जाए सेटा मध्ये गुटे भाषण रो अंतर्भुक्त, कारण जदि दीर्घ संलाप कहिबे जणा गुटे एक्टर गुटे जो चरित्र आसीबे आ जदि आपे आपे कहि चालीथिबे दीर्घ 10 मिनिट 15 मिनिट कहि चालीबे निश्चित निश्चित भाबरे आपनकु खराब लागिव भल लागिव नाही श्रुति मधुर हेब नाही। शॉर्टकट रे कहिबे संक्षिप्त कहिबे अति निखुण भाव रे कहिबे एवं विषय उपरे ही कहिबे जहाँ द्वारा दर्शक बा श्रोता आकर्षित हेबे बुझिला। धन्यवाद सर आपण बहुत सुंदर भाव रे आजिर ए विषय टिकु साक्षात्कार भाषण कला को बहुत सुंदर भाव रे बहुत प्रांजल तथा सरल भाषा रे हमर विद्यार्थी मान को बुझै छथि, तेंकु रे आपण को बहुत बहुत धन्यवाद। हमको ज्योत्सना मैडम आम सांगरे अच्छा बहुत बहुत धन्यवाद जी ज्योत्सना मैडम आम को शैक्षिक वरिष्ठ शैक्षिक परामर्शदाता हिसाब से आमको सब सहायता कर टेक्निकल सहायता वैषयिक सहायता देवीदत्त और देवाशीष को बहुत बहुत धन्यवाद। शेष रे मोर प्राण प्रिय विद्यार्थी माने जो माने कि यही कार्यक्रम को सफल करिवारे विशेष भाव रे सहाय कर तथा जोग दे आम मानकर आग्रह सृष्टि कर अशेष अशेष धन्यवाद। आज श्रेणीगृह टी समाप्त कर धन्यवाद मैडम समस्त को धन्यवाद।